नमस्कार। शुभ संध्या समस्त संस्कृति प्रेमी सुधि मंडली, गवेषक, बुद्धिजीवी, प्रेस मीडिया एवं इलेक्ट्रॉनिक्स मीडिया बंधु मानू राज्य अभिलेखगार तथा ओडिया भाषा साहित्य संस्कृति विभाग तरफ आज संस्कृति चर्चा महोत्सव 61वां संपान को स्वागत जनाऊँ। संपानर मुख्य वक्ता तथा मुख्य आकर्षण श्रीयुक्त रवींद्र नारायण मिश्र महोदय एवं मुख्य अतिथि तथा सभार अध्यक्षता करुथिबा विभागीय निर्देशक तथा अतिरिक्त शासन सचिव श्रीयुक्त रंजन कुमार दास महोदय। बर्तमान अतिथि मानक श्री जगन्नाथ निकट में आनुष्ठानिक भाव प्रदीप प्रज्वलन पूर्वक आसन ग्रहण कर सभा कार्य आरंभ करने निमंत अनुरोध कर। मुख्यवक्ता महोदय को राज्यसभा अभिलेखगार तरफ पुष्पचार और स्मृति फलक अर्पण करने निमंते मोर सहकर्मी को अनुरोध कर। आजर संस्कृति चर्चार विषय जीवन और श्री जगन्नाथ। श्रीयुक्त रवींद्र नारायण मिश्र महोदय 1936 मसीहा सेप्टेम्बर 37 तारीख में कटक जिले में जन्मग्रहण कर 1957 मसीह रेवेन्शा महाविद्यालय इतिहास सम्मान सह स्नातक हासिल करते तारी 4 वर्ष पर ओडिशा प्रशासनिक सेवे जोग देते। पिलादिन गभीर धार्मिक संवेदनशीलता सृष्टि होता से पुरीर परमहंस भावमय माँ प्रभाव आसवापर तर शिष्यत्व ग्रहण करते। भगवान कृपर से 1980 मसीह आसीस्टान्स आडमिनिस्ट्रेटर एवं पर 1992 मसीह प्रभु जगन्नाथ मंदिर प्रशासनिक अधिकारी भाव निजुक्त पाई। यह केवल श्री जगन्नाथ रीतनीति विषय पुंखानुपुंख परिचित हेबार सुजोग देई नथिला। यह समस्त दिगरु जगन्नाथ संस्कृतिर एक गभीर बुझामणा एवं प्रभुंक प्रति तांकर भक्तिर निदर्शन उपरे गभीर आलोकपात करथिला। श्रीयुक्त मिश्र महोदय श्री जगन्नाथ लहरी नामक एक संगठन माध्यम रे प्रभु जगन्नाथक गौरवर गाथा प्रचार प्रसार करथिले। 31/8/1996 मसीह रे सरकारी सेवर अवसर नापर तर समस्त हृदय एवं प्राण सहित यही संगठन को विस्तार कर श्रीमंदिर प्रशासनिक अधिकारी बेले संपादन श्रीमंदिर पत्रिका उभय इंग्राजी एवं ओडिया भाषा प्रकाश पाई जहाँकि देश विदेश में जगन्नाथ चेतनार भक्तिभाव स्रोत विस्तार करने एक शक्तिशाली उपकरण भाव कार्य कर एवं विश्व दरबार में एक सम्मानजनक स्तर को उन्नति करथिला। से जन स्तंभकार तांकर आध्यात्मिक आलोक्यमान विभिन्न खबरकगज प्रगतिवादी एवं संवाद प्राय दीर्घ 10 वर्ष धरी मते एक कहानी कहबे के अच्छी नामक स्तंभ प्रकाश पाई। श्री जगन्नाथ लहरी हेउची रवींद्र नारायण मिश्र मानस संतान। श्रीयुक्त मिश्र निजर 7 वर्षर पुरी श्रीमंदिर प्रशासनिक अधिकारी कार्यकाल मध्य श्रीमंदिर संबंधी 7 गोटी पुस्तक रचना कर 35 गोटी अन्य पुस्तक सह प्राय 6000 गोटी गल्प तन्मध्यरु 1500 गोटी गल्प प्रकाशित हो सारी। से अनेक गुड़िया पुरस्कार आसंत शुणा श्रीयुक्त मिश्रों ठार बर्तमान आम विभाग निर्देशक सभा कार्य सभापतित्व करने को अनुरोध करुछ।
आज राज्य अभिलेखागार परिसर में आयोजित होता 61तम संस्कृति चर्चार संपादन को आपण मान समस्त राज्य अभिलेखागार तथा ओडिया भाषा साहित्य संस्कृति विभाग तरफ मु स्वागत जनाऊँ। आज बहु संख्यार बहु विशिष्ट अतिथि मैंने बहु ज्ञानी गुणी व्यक्ति मैंने जो मैंने जगन्नाथ तत्व उपर अनेक ज्ञान अधिकारी से मुझे श्रोता मंडली भितर मुझे देखिपी बास्तव में आज उत्सव जो अतिथि अच्छा महनीयता ही बोधे आपठिक टाणिक आनी आज प्रसंग रही जीवन और जगन्नाथ आमर सोलोमन बाबू जे अभिलेखागार अध्यक्ष दायित्व अच्छा से भाई एक विषय चयन कर प्रथम अभिनंदन जनाऊँ मत लगुच गोटे सालबेग भाया भूमिका नहीं गले इत्य अवसर में जहा य विषय चयन कर जड़े विशिष्ट अतिथि को आपण मान समस्त उपहार दे सोलोमन बाबू को मु अभिनंदन जनाऊँ समस्त तरफ मान तरफ मुझे कृतज्ञता जनाऊँ। बास्तव में ये प्रसंग अति एक भावगर्भक प्रसंग एक जटिल प्रसंग यापर समस्ते कहीपरें ना तेणु मुझे एक्चुअली मोर भूमिका आज बहुत संक्षिप्त करदेवि साधारणतः मुझे संक्षिप्त केवल सूचना दे थाए आज आहुरी संक्षिप्त करदेवि कारण यह एक स्पर्शकातर एवं एक भावात्मक परिवेश भितर यह विषय उपर कौन कथा कह विपदमुक्त नुहे कारण जो भाई अतिथि मैंने अच्छा जो भाई श्रोता मैंने अच्छा आगे आड़ छाड़ किसी पेट्रु बाहरी गले विपद सृष्टि हो पाए तेणु मुझे विषय में कहबिनी कितु जो जीवन और जगन्नाथ को लेकर एक प्रसंगर उत्थापना करार जीवन आम समस्त जीवन कथा निश्चित भाव में आम इंगित करे आम नीतिदिनिया जीवन आम बहुत लोक संस्पर्श में आसी था आम मोर बहुत बंधु अच्छा जो मैंने मुसलिम अच्छा जो मैंने ख्रीस्टियान अच्छा अन्य धर्मधर्मी अच्छा आम बेले बेले सांगसाथी भितर परस्पर धर्म को लेकिन युक्ति तर्क हुए मुझे देखी लक्ष्य करम आमर जमी जगन्नाथ को मानुचे सोलोमन बाबू तर महम्मद को मानते ख्रीस्टियान मैंने कि जेसस को मानते समस्ते निज निज ठाकुर को मानते ये कहीं कम नुह कि बड़ नुह कि छोट नुहे कि गोटे जिनस मुझे लक्ष्य करें ओडिया मैंने जमी जगन्नाथ को लेकर जो भाया भावात्मक मैंने गोटे अनुभव करूँ सेटा अन्य मानी मुझे जिनसटी क्वचित देखी कारण आम ओडिया जाति जगन्नाथ को बोधहुए जी भल पाई से गाड़ी एवं बोधहुए ख्रीस्टियान कहीं जीशु को गाड़ी दिंती नहीं बा सोलोमन बाबू कहीपर महम्मद को से गाड़ी देवार कहीं दुस्साहस करें कि आम जगन्नाथ को समस्ते गाड़ी दौ जार कम ना सी निश्चित भाव जगन्नाथ को गाड़ी दब जार जो कमटा न छिंडला कौटी से निश्चय जगन्नाथ को स्मरण कर बाघर जुटू नहीं सर्वमंगल जगन्नाथ नुआ पाजी पकईकर बाघर तेणु आम जगन्नाथ को जी भल पाऊ से रागू से अभिमान करूँ अन्य को ठाकुर को कहीं अभिमान कर साहित्य मुझे पढ़ी नहीं आपण मैंने किए कौट पढ़ी थे जी कहे मत निश्चित भाव में तेनाली एक ठाकुर जीक आम सखा बंधु सोदर एमती विभिन्न रूप से आम पाइच आम केवल प्रभु रूपे सब वे पूजा कर गाड़ी दूच जहाँ को पूजा करुँ गाड़ी देवार अधिकार भी आम पाखे अच्छी बंधु हिसाब से आम ग्रहण करुँ मनर कथा पाखे जा कौ ये सब जिन सब ठाकुर ये जिन एम समन्वय क्वचित देखापी मिले तेनालीर प्रथम रूपी कह एक विपज्जनक प्रस्तावना तापर कहवापे समस्ते लाइसेंस पाई न था मैंने लाइसेंस पाइबापी से साधना दरकार से संयम दरकार से निजर त्यागपूत समर्पण भाव दरकार समस्त भाग्य जुटे ना श्रीयुक्त मिश्र जी आमर आज मुख्य अतिथि अच्छा से भाई जड़े जगजन्मा व्यक्ति जहाँ को जगन्नाथ आशीर्वाद कर मुहरे से बाणी अन्य मानक शुणापी गोटे सुजोग सृष्टि कर समस्त द्वारा से हुए ना जाणी सब लोग पारती नहीं लोक मैंने जाती पाखक प्रार्थना करने जनवाप निज दुख जन पारती फेरी आसती सेठी जो द्वार खोली जाए से द्वार आगे ठिया हेले लोक मैंने भूली जाती से कौन कहवाप आसी क्या आखिर लुह बाहरी जाए किए हाथ टेक सेमती तटस्थ हो रही जाए सब कथा संभव हुए ना देखला मैंने लोक मुह्यमान हो जाए से गोटे विचित्र अनुभूति मुझ गत जगन्नाथ मंदिर जाइली से भाई एक अद्भुत परिवेश मु गत ही
अनुभव करके आसी जोटा कि आज मत से विषय कहवाप कहला बेल से रोकी पार नहीं निजुक कितु यह जगन्नाथ जहाँ को आम सका उठिले मन पकाऊ रात शोला बेलू को मन पकाऊ प्रति कथार झुटी पड़े जगन्नाथ कामटा नहला जगन्नाथ कामटा होगला धन्यवाद जगन्नाथ आम सबू कथार प्रत्येक सफलता प्रत्येक विफलता प्रत्येक आशा प्रत्येक निराशा प्रत्येक हताशा सबुठी आम जगन्नाथ को साक्षी निश्चित भाव रखि था तेना से जगन्नाथ आज कहे श्रीयुक्त मिश्र मोर दीर्घ दिन पर मन पड़ा आम जो हाईस्कल पढ़ु आकाशदीप बोली गोटे गप आम पढ़ा होता सारंकर लिखित से गप आज एत वर्ष पर आमको निश्चित भाव में मनोरंजन निश्चय मन पड़ू से गप आम बहु मैंने चमकप्रद से गप था तेणु श्री मिश्र को मुझे अनुरोध करी से वक्तव्य उपस्थापन करेंगे आपण मान जगन्नाथ जो क्षुधा अच्छी जो मानसिक रही आप मन भर जगन्नाथ विषय जानापी निश्चित भाव से प्रशमित करेंगे पुणि थे आप समस्त आज सम्पान को स्वागत और श्रीयुक्त मिश्र को अनुरोध करेंगे वक्तव्य उपस्थापन करेंगे जदिओ यह गोटे साधारण सम्पान विषय आप उल्लेख कर जगन्नाथ विषय कहवाक जापण मानक विनम्र अनुरोध करुच्ची मो सहित तीन थर ओंकार जोगदान करी संभव हुए आपण को किसी कष्ट न हुए पादर जोता चपल न रखिले भल ओंकार कला बेले तीन थर ओंकार करी आपण मानकर आम समस्ते प्रभुंकर आशीर्वाद कामना करिबा जेपरी एही कार्यक्रम टी सुंदर भाव में समाहित हो ब्रह्मानंदं परम सुखदं केवलं ज्ञानमूर्तिं द्वंद्वातीतं गगन सदृशं तत्त्वमस्यादिलक्ष्यं एकं नित्यं विमलमचलं सर्वाधिसाक्षीभूतं भावातीतं त्रिगुणरहितं सद्गुरुं त्वं नमामि नीलाद्रौ शंखमध्ये शतदलकमले रत्नसिंहासनस्थं सर्वालंकारयुक्त नवघन रुचिरंग संयुत चाग्रजयन भद्राया वाम भागे रथचरणयुत ब्रह्मरुद्रेन्द्र वंद्यम देवानां सारमीशं सदन परिवृत ब्रह्मदारुं स्मरामि गुरु गोविंदंक चरण तले प्रणाम करी आज आपण मानक आगरे जीवन और जगन्नाथ विषय कहवाक निर्देश श्रीयुक्त दास अधीक्षक श्रीयुक्त अल्ली परण्य श्रीयुक्त पाणिग्राही उपस्थित मातृभगिनीवृंद और सज्जनवृंद जो विषयटी मु आपण मानको प्रस्थापित करिबा जाउछि से होउछि जीवन और जगन्नाथ आम जीवन सहित तो जगन्नाथ के संपर्क अच्छी से विषय आपण मानक मुझे मात्र अवहित करी प्रारंभ रु कहूँ मोर सेपरी पांडित्य ना शास्त्र सम्मत पांडित्य मोर ना जद्वारा आपण को मु पांडित्यपूर्ण किसी भाषण दे पारि केवल जहाँ निछुक सत्यारे कहिले दुख कहिबि ना सुख कहिबि जहाँ अंगे लिभेसी ता कह से कथा मुझे कहवाकूँ जीवन सहित तो जगन्नाथ कौन संपर्क अच्छी से विषय आपण उपस्थापित करुच श्रुतिवृंद
ଆଗ ଜୀବନକୁ ବୁଝିବା, ତାପରେ ଜଗନ୍ନାଥଙ୍କୁ ବୁଝିବା। ଜୀବନ ସହିତ କ'ଣ ଜଗନ୍ନାଥଙ୍କ ସମ୍ପର୍କ ଅଛି ତାକୁ ମଧ୍ୟ ବୁଝିବା। ଆଗ ଜୀବନ କଥା ବୁଝନ୍ତୁ। ଜନ୍ମ ଆଉ ମୃତ୍ୟୁ ଦୁଇଟି ଗୋଟିଏ ଧାରର, ଗୋଟିଏ ସରଳରେଖାର ଦୁଇଟି ପାର୍ଶ୍ୱ। ଜନ୍ମ ପୂର୍ବରୁ ମଧ୍ୟ ଜନ୍ମ ଥିଲା, ମୃତ୍ୟୁ ପରେ ମଧ୍ୟ ଜନ୍ମ ଅଛି। ତେଣୁ ଏଇ ଯେଉଁ ଜୀବନଧାରା ଚାଲିଛି ତା ବିଷୟରେ ଅବଗତ ହେବା ପାଇଁ ଆମେ ଜୀବନକୁ ବୁଝିବା ଦରକାର। ଜନ୍ମ ମରଣ ଭିତରେ ଜୀବନ ଅଛି, ଜନ୍ମ ମରଣ ବାର୍ଥ ଆଣ୍ଡ ଡେଥ୍ ଭିତରେ ଜୀବନ ଅଛି। ଏବଂ ଜୀବନ କ'ଣ, ଜୀବନଟା କ'ଣ ବୁଝନ୍ତୁ। ମୁଁ କୋରାପୁଟରେ ତହସିଲଦାର ଥିଲାବେଳେ ଜଣେ ଦନକାଲ ରସ ବୋଲି ସାହେବ ଥିଲେ, ଦନକାଲ ରସ ଆଙ୍ଗ୍ଲୋ ଇଣ୍ଡିଆନ ନା ଠିକ କହିଦେବ ଇଂଲିଶ ମ୍ୟାନ୍ ଜଣେ ଦନକାଲ ରସ। ଦନକାଲ ରସ ବସ୍ର ମ୍ୟାନେଜର ଥିଲେ, ସବୁ ବସ୍ ଟ୍ରାନ୍ସପୋର୍ଟ କମ୍ପାନୀ ତାକୁ ନେଉଥିଲା ମ୍ୟାନେଜର କରିବାକୁ। ଅଦ୍ଭୁତ ଲୋକ ସେ, ସାଙ୍ଗେ ସାଙ୍ଗେ ତାଙ୍କ ଟାଇମ୍ ଗ୍ୟାଲ ଯେ 6:15 ବସ୍ ଛାଡ଼ିବ ମାନେ ଛାଡ଼ିବ, ସବୁ ପ୍ରାଇଭେଟ୍ କମ୍ପାନୀ କୋରାପୁଟରେ ଚାଲିଥାଏ ସେତେବେଳେ। ମୁଁ 1970 ବସିବା କଥା କହୁଛି, ତାଙ୍କୁ ବାଡ଼ିଆ ପିଟା ଲୋକ ନେବା ପାଇଁ ଟ୍ରାନ୍ସପୋର୍ଟ କମ୍ପାନୀ, କାରଣ ଏତେ ସୁନ୍ଦର ପରିଚାଳନା କରନ୍ତି, ଯେଉଁଠି ରହନ୍ତି ସେ ଆଉ କହିବା କଥା ନାହିଁ। ବସ୍ ଆସିଲା କ୍ଷଣି, କାମ ସାରି ଆସିଲା କ୍ଷଣି ଉମରକୋଟରେ ରହିବା ବେଳେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆଗ ବସ୍ ସଫା କରିବେ, ସବୁ ସିଟ୍ ଚିକ୍ ଚିକ୍ ସଫା ହେବ। ତାପରେ ବସ୍ ଟାଇମ୍ 6:15 ମାନେ 6:15 ବାହାରିବ, ବସ୍ ଆଉ ବାଟରେ ଅଟକିବନି, କୋରାପୁଟ ଉମରକୋଟରୁ ବାହାରିବ, ଯଦି ଲାବୁଗାଁରେ ରହିବ କି କୋରାପୁଟ ରହିବ, ଯେଉଁ ସମୟ ଏକ୍ଜାକ୍ଟ ଟାଇମ୍ ଲେଖା ହେଇଛି ସେଇ ଟାଇମ୍ ରହିବ। କେବଳ ଯଦି ଛୋଟା ଲୋକଟିଏ ଯାଉଛି, ଅନ୍ଧ ଲୋକଟିଏ ଯାଉଛି, ବୃଦ୍ଧ ବୃଦ୍ଧା ଯାଉଛନ୍ତି, ତାଙ୍କ ପାଇଁ ବସ୍ ଯେତେ ଥର ପାରିବ ଅଟକି ପାରିବ। ତାଙ୍କ ଇନ୍ଷ୍ଟ୍ରକ୍ସନ୍ ଥିଲା ଟାଇମ୍ରେ ଗୋଟେ ମିନିଟ୍ ଏପଟ ସେପଟ ହେବନି। ଏତେ ସୁନ୍ଦର ଭାବରେ ପରିଚାଳନା ତାଙ୍କର କହିବା କଥା ନାହିଁ। ବସ୍ ଆସିଲା କାରଣ ହାଫ୍ ପ୍ୟାଣ୍ଟ ପିନ୍ଧି ସବୁ ସିଟ୍ ନିଜେ ଧୋଇବେ, ଏବଂ ତାଙ୍କର ଦନକାଲ ରସ୍ ତାକୁ ଭାରି ଭଲ ପାଏ, ମୋର ଶ୍ରଦ୍ଧା ସମ୍ମାନ ଆସେ, ମୁଁ ତାଙ୍କ ପାଖକୁ ଯାଏ। ଯେତେବେଳେ ବିଦାୟ ହେଲି କୋରାପୁଟରୁ, ମୁଁ ଟ୍ରାନ୍ସଫର୍ ହେଇଗଲି ପଟାଙ୍ଗୀକୁ ଆସିଲି, ଯେଉଁଟା କୋଟିଆ ଆପଣ ଶୁଣୁଥିଲେ ସେଇ କଥା ଅଛି। ସେତେବେଳେ ତାଙ୍କୁ ଅନୁରୋଧ କଲି, ରସ୍ ସାହେବ ଟେଲ୍ ମି ସମଥିଙ୍ଗ ଗୋଟ ହ୍ୱିଚ୍ ଆଇ ସୁଡ଼ ରିମେମ୍ବର ଇନ୍ ଲାଇଫ୍, ମୋତେ ଗୋଟେ କଥା କହନ୍ତୁ ଯାହାକୁ ସାରା ଜୀବନ ମନେ ରଖିବି। ନା ମିଶ୍ରା, ରିମେମ୍ବର ଦିସ୍ ଟୁ ଲାଇନ୍ସ। କ'ଣ ସେ ଲାଇନ୍? ଲାଇଫ୍ ଇଜ୍ ଫୁଲ୍ ଅଫ୍ ଫ୍ରଥ୍ ଆଣ୍ଡ ବବଲ୍ସ, ବଟ୍ ଟୁ ଥିଙ୍ଗସ୍ ଷ୍ଟାଣ୍ଡ ଆଟ୍ ଷ୍ଟୋନ୍, କାଇଣ୍ଡନେସ୍ ଇନ୍ ଅଦର୍ସ ଟ୍ରବଲ୍ସ ଆଣ୍ଡ କରେଜ୍ ଇନ୍ ୟୋର୍ ଓନ୍। ଏଇ ଚାଇଲ୍ଡ ଲାଇନ୍ଟା ମନେ ରଖିବି ମୋତେ କହିଲେ, ମିଶ୍ରା ପ୍ଲିଜ୍ ରିମେମ୍ବର ଦିସ୍ ଫୋର୍ ଲାଇନ୍ସ। ଲାଇଫ୍ ଇଜ୍ ଫୁଲ୍ ଅଫ୍ ଫ୍ରଥ୍ ଆଣ୍ଡ ବବଲ୍ସ, ଫେଣ ଫୋଟକାର ଜୀବନ ଏହିରେ, ଦୁଇଟି ତହିଁରେ ପଥର ସରି, ସରି ମାନେ ସମାନ, କାଇଣ୍ଡନେସ୍ ଇନ୍ ଅଦର୍ସ ଟ୍ରବଲ୍ସ, ପର ଦୁଃଖେ ଥିବୁ ସୁଦୟା ବହିରେ, ନିଜ ବୃକ୍ଷରେ ଥିବୁ ସାହସ ଧରି। ତେଣୁ ଇଏ ହେଉଛି ଜୀବନ, ଏ ଜୀବନରେ କିଛି ସ୍ଥିରତା ନାହିଁ। ଲାଇଫ୍ ଇଜ୍ ଫ୍ରୁଥ୍ ଆଣ୍ଡ ଫ୍ରଥ୍, ଯେଉଁଟାକି ଆପଣ ଏବେ ଦେଖୁଛନ୍ତି, ଏଇଖିନି ଗୋଟେ ମିନିଟ୍ରେ କଥାବାର୍ତ୍ତା କରୁଛି ମୋ ସାଙ୍ଗରେ, ଆର ମିନିଟ୍ରେ ଦେଖିଲା ବେଳକୁ ନାହାନ୍ତି କିଏ, ସେ ଲୋକ ସେ ଚାଲିଯାଇଛି କି ମୁଁ ଚାଲିଯାଇଛି, ଆଜି ମୋତେ ଦେଖୁଛନ୍ତି ଏଇଠି, ସମ୍ଭବ ହେଇପାରେ ଯେ ମୁଁ ଗଲା ବେଳକୁ ମୁଁ ନଥିବି, ମୁଁ କାଟ ଚାଲିଯାଇଥିବି। ତେଣୁ ଏ ଲାଇଫ୍ ଲାଇଫ୍ ଫେଣ ଫୋଟକାର ଜୀବନ ଏହିରେ, ଦୁଇଟି ତହିଁରେ ପଥର ସରି, ପର ଦୁଃଖେ ଥିବୁ ସୁଦୟା ବହିରେ, ନିଜ ଦୁଃଖେ ଥିବୁ ସାହସ ଧରି। ଏଇଟା ହେଉଛି ଜୀବନ। ଏ ଜୀବନରେ ଜଗନ୍ନାଥ ଆସିଲେ, ଜୀବନ ଆଉ ଜଗନ୍ନାଥ ଏ ବିଷୟ ଯେଉଁଟା ଅଛି ସେ ବିଷୟରେ ଆପଣଙ୍କୁ ମୁଁ କହୁଛି। ଏଇ ଯେଉଁ ଅସ୍ଥିର ଜୀବନରେ ସ୍ଥିର ହେଉଛନ୍ତି ଜଗନ୍ନାଥ, ଅସ୍ଥିର ଜୀବନ ଜାଣନ୍ତି, ଏଇ ମିନିଟ୍ରେ ଅଛି ଆର ମିନିଟ୍ ନାହିଁ, ଜଗନ୍ନାଥ ଆସି ଆସି ବିଜୟ କରିଛନ୍ତି। ଚାରୋଟି ଧାମ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ, ଉତ୍ତରରେ ବଦ୍ରୀନାଥ, ଦକ୍ଷିଣରେ ରାମନାଥ, ପଶ୍ଚିମରେ ଦ୍ୱାରକାନାଥ, ପୂର୍ବରେ ଜଗନ୍ନାଥ। ଚାରୋଟି ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ, ଉତ୍ତର, ଦକ୍ଷିଣ, ପଶ୍ଚିମ, ପୂର୍ବ। ଦେଖନ୍ତୁ ଚାରି ହେଇଗଲା, ଓଡ଼ିଆରେ ଚାରି ହେଇଗଲା। ଏଇ ଚାରୋଟି ଧାମରେ ଯେଉଁ ଠାକୁର ଅଛନ୍ତି, ସେ ଠାକୁରଙ୍କ ଭିତରେ କଳିଯୁଗର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। କଳିଯୁଗରେ ହେଉଛି ମୃତ୍ୟୁ ସଚେତନ ହେବା ଦରକାର, କଳିଯୁଗ ହେଉଛି ମୃତ୍ୟୁ ସଚେତନ, ଯେ କଳିଯୁଗ ମୃତ୍ୟୁ ହେଉଛି।
ମୃତ୍ୟୁର ତାଣ୍ଡବ ଲୀଳା କଳିଯୁଗରେ, ଏବଂ କଳିଯୁଗରେ ମୃତ୍ୟୁର ସଂଜ୍ଞା ଏବଂ ପ୍ରକୃତି ବଦଳି ଯାଇଛି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ପୂର୍ବ ତିନି ଯୁଗରେ ସାଧାରଣତଃ ଅଭିଶାପ କଥା ଛାଡ଼ନ୍ତୁ, ବୟସ୍କ ଲୋକ ଆଗେ ମୃତ୍ୟୁବରଣ କରୁଥିଲା, ତାପରେ ବୟସ୍କ, ତେଣୁ ବୟସ ଅନୁସାରେ ସବୁ ଚାଲିଯାଉଥିଲେ ଆର ପାରିକି। କିନ୍ତୁ କଳି ଯୁଗରେ ତାହା ହେଇ ନାହିଁ। ଆପଣ ଦେଖୁଥିବେ ଯେ ବାପ ବସିଛି, ପୁଅ ଚାଲିଯାଉଛି। ଉଦାହରଣ ସ୍ୱରୂପ ମୁଁ ନିଜେ, ମୋର ଦୁଇଟି ପୁଅ ଏକ ସମୟରେ ଏକ ଜାଗାରେ ଚାଲିଗଲେ ଦୁର୍ଘଟଣାରେ। ତେଣୁ କେତେବେଳେ କିଏ ଯିବ କହିହେବ ନାହିଁ। ତେଣୁ ଏଇ ଜୀବନ ଯାହାକୁ ଆପଣ ଦେଖୁଛନ୍ତି କଳି ଯୁଗର ଜୀବନ, ଇଏ ଅଲଗା ଜୀବନ ହେଇଗଲା। ଏ କଳି ଯୁଗରେ ଜୀବନରେ ସହାୟକ ହେବା ପାଇଁ, କଳି ଯୁଗରେ ଜଗନ୍ନାଥକୁ ଜାଣିବା ପାଇଁ ଆମେ ସମସ୍ତେ ଆଗ୍ରହୀ ହେବା ଉଚିତ। ମୋତେ ଦୁଃଖ ଲାଗେ, ଜଗନ୍ନାଥକୁ ଜାଣିବା ପାଇଁ ଆମମାନେ କେହି ଆଗ୍ରହୀ ହେଉନାହୁଁ। ଆଉ ଜଗନ୍ନାଥ ହେଉଛନ୍ତି, ଜାଣିବାରେ ଏତେ କଥା ଅଛି ଯେ 2022 ମସିହା ଆଜି ହେଉଛି ମାର୍ଚ୍ଚ ମାସର 25 ତାରିଖ, ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ସବୁ ରହସ୍ୟ ଉନ୍ମୋଚିତ ହୋଇନାହିଁ। ଆପଣମାନେ କହିବେ ହଁ ଅଛି, ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇନାହିଁ। ଯେତେ ଉନ୍ମୋଚିତ ହୋଇଛି ତାର ଯଦି ଆଙ୍କିବାରେ ଏରିଥମେଟିକାଲି ମୁଁ କହିବି ଅଙ୍କରେ, ତାହେଲେ ବୋଧେ ଲକ୍ଷେ ଭାଗରୁ ଗୋଟିଏ ଭାଗ ଉନ୍ମୋଚିତ ହୋଇଛି, ଏତେ ଅଛି ଏବଂ ଏପର୍ଯ୍ୟନ୍ତ ଉନ୍ମୋଚିତ। ସର୍ବଙ୍ଗ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାଣନ୍ତି କୁତଃ ମନୁଷ୍ୟ। ସବୁ ରହସ୍ୟ ଦେବତା ବି ଜାଣିନାହାନ୍ତି, ମନୁଷ୍ୟ କେମିତି ଜାଣିବ, କିଛି କହିହେବନି। ଏତେ ରହସ୍ୟ ଅଛି, ଏତେ ରହସ୍ୟ ଅଛି। ମୁଁ ଯେତେବେଳେ ମୋର ଚାକିରି ଜୀବନର ପ୍ରାୟ 40 ବର୍ଷ ଚାକିରି ଜୀବନର ମୁଁ ଦେଖିଛି, ଏଇ ଯେଉଁ ଏକ ପଞ୍ଚମାସ ଯେଉଁ 7-8 ବର୍ଷ ଜଗନ୍ନାଥ ମନ୍ଦିରରେ ହେଲା ମୁଁ ରହିଲି, ସେହି ସମୟରେ ମୁଁ କିଛି ସୂଚନା ପାଇଥିଲି। କିନ୍ତୁ ଏଭଳିଆ ଠାକୁର ମୁଁ ଦେଖିନି, ଏଭଳିଆ ପ୍ରଭୁଙ୍କ ମୁଁ ଦେଖିନି, ଏଭଳିଆ ପ୍ରଭୁ ଯାହାକୁ ମୁଁ ନିଜେ ମଧ୍ୟ କହିଛି, ଯଦି ଚାକିରି କରିବ ତାହେଲେ କାଠ ଘର ପାଖରେ ଚାକିରି କରିବ, କାହିଁକିନା ଏତେ ରହସ୍ୟ ଅଛି ତା ଭିତରେ ଅଛି, ପ୍ରଭୁଙ୍କର ଏତେ ରହସ୍ୟ ଅଛି। ଛୋଟିଆ ଉଦାହରଣ ଶହ ଶହ ତ ଅଛି, ସମୟ ତ ଅଳ୍ପ ଗୋଟେ ଘଣ୍ଟା, ଏକାଧି କ୍ରମେ ଗୋଟେ ଗୋଟେ ଜାଗାରେ ଏଇ ଜଗନ୍ନାଥ କଥା 8-10 ଘଣ୍ଟା ଏକାଧି କ୍ରମେ କହିବାର ସୁଯୋଗ ମିଳିଛି ଏବଂ କହିଛି। କିନ୍ତୁ ଏଠି ଗୋଟିଏ ଘଣ୍ଟା ଆପଣମାନେ ଦେଇଛନ୍ତି, ତେଣୁ ସମସ୍ତ ଖାଲି ଟଚ୍ କରିକରି ଚାଲିଯିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିର୍ଦ୍ଦେଶକ ଅନୁଭବ କଲେ ନାହିଁ ସମସ୍ତେ ଆଉ ଜାଣିବା ଉଚିତ, ଯଦି ଭବିଷ୍ୟତରେ ସୁଯୋଗ ମିଳେ ସମୟ ଦେଲେ ବହୁତ କଥା କହିହେବ। ଗୋଟିଏ ରହସ୍ୟ କଥା, ଜଗନ୍ନାଥ ସର୍ବଙ୍ଗ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାଣନ୍ତି କୁତଃ ମନୁଷ୍ୟ, ଗୋଟିଏ କଥା କହୁଛି, ଗୋଟିଏ ଉଦାହରଣ ଦେଉଛି। ଜଗନ୍ନାଥଙ୍କର ଗୋଟିଏ ଭୋଗ ଦିଆଯାଏ, ଆପଣ ଜାଣିଛନ୍ତି ଧୂପ ସବୁ ଅଛି, ପ୍ରଥମେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ଶୃଙ୍ଗାର ଭୋଗ, ଏମିତି କେତେ ପ୍ରକାର 4-5 ଥର ଅଛି ଜଗନ୍ନାଥଙ୍କର ଭୋଗ ଅଛି। ଏବଂ ଜଣେ କହିଥିଲେ, ସାଧୁ ଜଣେ ଯାଇଥିଲେ, ତମେ ଯାଇ ବୁଲିକିରି ଆସ, ଜଗନ୍ନାଥକୁ ଦେଖିକିରି ଆସ, ତାପରେ କ'ଣ ଦେଖିଲୁ, ଗୋଟେ ଭାରତରେ ବୁଲିକିରି ଆସିଲୁ ନା, ଜଗୁ ବୈଠ ବୈଠ ଖାଉଏ, ବସିକିରି ଖାଲି ଖାଉଛି, ଜଗୁ ବୈଠ ବୈଠ ଖାଉଏ, ଭେଙ୍କଟ ଉଭେ ଉଭେ କମାଏ, ତିରୁପତିରେ ଖାଲି ଟଙ୍କା ପଇସା ଜମା ହେଇଯାଉଛି, ଆଉ ରଙ୍ଗୁ ସୋବତ ମଜା ଉଡ଼ାଏ, ସବୁ ଆନନ୍ଦରେ ଶୋଇଛନ୍ତି ରଙ୍ଗସ୍ୱାମୀ। ତେଣୁ ଯୋଗୁ ବୈଠ ବୈଠ ଖାଏ, ଏଇ ଯେଉଁ ଭୋଗ ହେଉଛି, ଗୋଟିଏ ଭୋଗ ଦିଆଯାଏ ତା ନାଁ ହେଉଛି ଯେଉଁଟ ଭୋଗ। ଗୋଟିଏ ରହସ୍ୟ ମୁଁ କହୁଛି, ହଜାର ରହସ୍ୟ ଅଛି, କହିଲେ ଏକାଧି କ୍ରମେ 10 ଘଣ୍ଟା ଲାଗିବ, ଆପଣ ଶୁଣୁଥିବେ କହୁଛି ଭାରି ଇଣ୍ଟରେଷ୍ଟିଂ, କିନ୍ତୁ ଗୋଟିଏ ରହସ୍ୟ କହୁଛୁ, କାଲି ଜାଣିବାକୁ ଆପଣ ଜାଣନ୍ତୁ, ଭାତ ହାଣ୍ଡିରୁ ଗୋଟିଏ ଯାହା ଚେପି ଦିଅନ୍ତୁ। ଗୋଟିଏ ଯେଉଁଟ ଭୋଗ ଦିଆଯାଏ ଜଗନ୍ନାଥଙ୍କୁ, ଯେଉଁଟ ଭୋଗ କେଉଁଦିନ ଦିଆଯାଏ, ଯାହା ରାମନବମୀ ପୂର୍ବ ଦିନ, ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ତିଥିରେ, କୃଷ୍ଣ ଜନ୍ମ ପୂର୍ବ ଦିନ, ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ତିଥିରେ, ଏଇ ଦୁଇ ଦିନ ଜନ୍ମର ପୂର୍ବ ଦିନ ଯେଉଁଟ ଭୋଗ ପ୍ରଭୁଙ୍କୁ ଦିଆଯାଏ। ଯେତେବେଳେ ବଡ଼ସିଂହାର ଭୋଗ ସରିଯିବ, ଯେଉଁଟ ଭୋଗ ପ୍ରଭୁଙ୍କୁ ଦିଆଯିବ, ଜଗନ୍ନାଥଙ୍କୁ ଦିଆଯିବ, ଜଗନ୍ନାଥଙ୍କୁ, ଆଉ ଦୁଇ ଠାକୁରଙ୍କୁ ନୁହଁ, ମନେ ରଖନ୍ତୁ। ଯେଉଁଟ ଭୋଗ କାହିଁକି ଦିଆଯାଏ, ଯେଉଁଟ ଭୋଗରେ କ'ଣ କ'ଣ କେମିତି ଲାଗେ, ଆପଣ ଆଜିକାଲି ଆମର ଚାଟ୍ ଦେଖୁଛେ ବିକ୍ରି ହେଉଛି, ଖଟା ଖଟା, ମିଠା ମିଠା, ରାଗୁଆ ରାଗୁଆ,
ସବୁ ଅଛି ସେମିତି ଯେଉଁଟା ପକାଉଛୁ ତରକାରୀ ଭଳିଆ ଗୋଟେ ସବୁ ଟେଷ୍ଟ ତା ଭିତରେ ଅଛି ସେ ଯେଉଁଟ ଭୋଗଟା ଜଗନ୍ନାଥଙ୍କୁ ଦିଆଯାଏ କାରଣ ପ୍ରସବ ବେଦନାରୁ ରକ୍ଷା କରିବା ପାଇଁ ପ୍ରସନ୍ନ ବେଦନା ହ୍ରାସ ହେବା ପାଇଁ ଯେଉଁଟ ଭୋଗ ଜଗନ୍ନାଥଙ୍କୁ ଦିଆଯାଏ ତାର ଦିନ ଜଗନ୍ନାଥ ଜନ୍ମ ହୁଅନ୍ତି ଏବଂ ଦୋଳିରେ ଖେଳନ୍ତି ଆସିକରି ରାମ ଆଉ କୃଷ୍ଣ ହେଇକିରି ରାତିରେ ମା ଦିନରେ ପୁଅ କ'ଣ ରହସ୍ୟ ମୁଁ ହେଉଛି ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେଟର ସବୁଠୁ ଏକ୍ଜିକ୍ୟୁଟିଭର ସବୁଠୁ ଉଚ୍ଚ ସ୍ଥାନରେ ଅଛି ମୋତେ ଯଦି ପଚାରିଲେ ଯେଉଁଟ ଭୋଗ କ'ଣ ରାତିରେ କେମିତି ମା ଦିନରେ କେମିତି ପୁଅ କ'ଣ ଉତ୍ତର ଦେବି ମୁଁ ପଚାରିଲି କିଏ ଜନ୍ମ କଲି ତେଣୁ ଏମିତି କ'ଣ ହେଉଛି କିଏ ଭୋଗ କ'ଣ କେହି ଆଜ୍ଞା ଠିକ୍ ଉତ୍ତର ଦେଇପାରିଲେନି କେହି ଦେଇପାରିଲେନି ମୋତେ ମନ ସନ୍ତୋଷ ଉତ୍ତର ଦେଇପାରିଲେନି ଜଣେ ସାଧୁ ଆସନ୍ତି ଜଗନ୍ନାଥ ମନ୍ଦିରକୁ ବହୁତ ସାଧୁ ଆସନ୍ତି ରାତିରେ ଯେତେବେଳେ ଘନ ରାତି ହେଇଯାଉଥିବ ନିଜୁମ ରାତି ହେଇଯାଉଥିବ ସେତେବେଳେ ସାଧୁମାନେ ଜଣେ ଆସନ୍ତି ସେ ସାଧୁମାନଙ୍କ ଭିତରୁ କେତେଜଣ ଆକାଶଚାରୀ ଅଛନ୍ତି ମାନେ 5:15 ହିମାଳୟରେ 5:25 ପୁରୀରେ 10 ମିନିଟ୍ ଲାଗେ 5-10 ମିନିଟ୍ ଆକାଶଚାରୀ ଆକାଶଚାରୀ ବିଷୟରେ ଆପଣ ଯଦି ଶୁଣିବାକୁ ଚାହିଁବେ ଜାଣିବାକୁ ଚାହିଁବେ ତାହେଲେ ଗୋଟିଏ ବହି ଅଛି ସୁନ୍ଦର ବହି ତୃତୀୟ ନୟନ ଆଉ ମାରଣ ପାର ବି ଗୋଟେ ବହି ଅଛି ବହିଟା ଆପଣ ପଢ଼ିପାରିବେ ଆକାଶଚାରୀ ମାନେ କେମିତି ଅଛନ୍ତି ଆକାଶ ଯେମିତି ଆପଣ ଟ୍ରେନ୍ ଚାଲିଗଲା ପରେ ଆଗ ଖୁବ୍ ଜୋରରେ ଚାଲିଯାଏ ଲ୍ୟାଣ୍ଡିଂରେ ତାପରେ ଉଠିଯାଏ ସେମିତି ସେ ଖୁବ୍ ଜୋରରେ ଚାଲିଯାଆନ୍ତି ତାପରେ ଉଠିଯିବ ଉପରକୁ ସେ ଆକାଶଚାରୀ ଜଣେ ଆସିଥିଲେ ଜଗନ୍ନାଥ ମନ୍ଦିରକୁ ତାଙ୍କ ସହିତ ମୋର ତାଙ୍କ ସାଧୁଙ୍କୁ ମୁଁ ଜାଣିନଥିଲି ଇଂରେଜ ଜାଣନ୍ତି ବୋଲି କେତେ ସାଧୁ ଆସୁଛନ୍ତି କ'ଣ ହେଉଛି ସମସ୍ତଙ୍କୁ ପ୍ରଣାମ କରିବା କଥା ସେମାନେ ଦର୍ଶନ କରି ଆସନ୍ତି ଏ ଯେଉଁଟ ଭୋଗ କଥା ତାଙ୍କ ସହିତ ଗୋଟେ ପରିସ୍ଥିତିରେ ମୋର ସାକ୍ଷାତ ହେଲା ପରିସ୍ଥିତିରେ କ'ଣ ଦୁଇ ଜଣ କଲେଜ ପିଲା ଆସିଥିଲେ SCS କଲେଜର ସାମନ୍ତ ଚନ୍ଦ୍ରଶେଖର କଲେଜର ସେମାନେ ଆସିକରି ଗରୁଡ଼ ସ୍ତମ୍ଭ ଆପଣ ଦେଖିଥିବେ ଯେଉଁଟା ଅଛି ଗରୁଡ଼ ସ୍ତମ୍ଭ ନାଟ ମନ୍ଦିର ଯେଉଁଟା ମନ୍ଦିର ମୁଖଶାଳା ନାଟ ମନ୍ଦିର ଯେଉଁଠି ଗରୁଡ଼ ଅଛନ୍ତି ତା ପାଖରେ ଚୈତନ୍ୟ ମହାପ୍ରଭୁ ଠିଆ ହେଇଥିଲେ ତାଙ୍କର ଯେଉଁ ଟିପ ଚିହ୍ନ ଅଛି ଏଇଟା ଆପଣ ଦେଖିଥିବେ ସେ ଟିପ ଚିହ୍ନକୁ ଦେଖିକି ଜଣେ ଆଉ ଜଣକୁ କହୁଛି ଆରେ ସ୍ଲାଙ୍ଗ ଲାଙ୍ଗୁଏଜ୍ ଏଠି ଆରେ କେତେ ଟେମ୍ପରେଚର ଥିଲା ଏଠି ଚୈତନ୍ୟ ଏଠାରେ ପଥର ତଳିଗଲା ତାପରେ ସେ ଆଉ ଜଣେ ସେ ମାନେ ମୁଁ ସେ ଦୁଇ ଚୈତନ୍ୟଙ୍କ ପୂର୍ବରୁ ଦୁଇ ଅକ୍ଷର ଶବ୍ଦ ୟୁଜ୍ କରିଥିଲେ ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେ ଏମିତି କଥାବାର୍ତ୍ତା କରୁଛନ୍ତି ମୁଁ ସେଥିରେ ଉପସ୍ଥିତ ଅଛି ସାଧୁ ଅଛନ୍ତି ଆକାଶଚାରୀ ସାଧୁ ପରେ ମୁଁ ଜାଣିଲି ଆକାଶଚାରୀ ସେଇଟା ସେ ପିଲା ୟୁଜ୍ କଲେ ଆରେ ଶଳା ଚୈତନ୍ୟ କେତେ ଟେମ୍ପରେଚର ଥିଲା ସେ ପଥରଟା ତରଳିଗଲା ୟୁଜ୍ କରୁଥାନ୍ତି ମୁଁ ଥାଇଥାଏ ସେ କଥା ସାଧୁ ସେଇ ସେ ଯେଉଁ ସାଧୁ ଗେରୁ ଗେରୁ ଅବସ୍ତ୍ର ପିନ୍ଧିଥାନ୍ତି ତାଙ୍କର ଯେଉଁ ପ୍ରତ ବଡ଼ ସାର୍ଟଟା ସେ ପୁରା ତାଙ୍କ ପାଦ ଛୁଉଁଥାଏ ସେ ହଠାତ୍ ଆଗେଇ ଗଲେ ସେ ଦୁଇ ଜଣ ପାଖକୁ କହିଲେ ବଏଜ୍ ୟୁ ୱାଣ୍ଟ ଟୁ ନୋ ଦି ଟେମ୍ପରେଚର ଅଫ୍ ଚୈତନ୍ୟ ବଡ଼ି ସେମାନେ ଇଂଲିଶ ପଦ ପ୍ରତି କହିଥିଲେ ହ୍ୱାଟ୍ ୱାଜ୍ ଦି ଟେମ୍ପରେଚର ଅଫ୍ ଚୈତନ୍ୟ ବଡ଼ି ୟୁ ୱାଣ୍ଟ ଟୁ ନୋ ଦିସ୍ ୱାଜ୍ ଦି ଟେମ୍ପରେଚର ଆଗେ ସେ ହାତ ଧରି ପକାଇଲେ ଜଣଙ୍କର ଆମରିକା ଚିତ୍କାର ୱାଇ ଡିଡ୍ ୟୁ ସ୍କ୍ରାଇବ୍ ଚିତ୍କାର କାହିଁ କରୁଛ କ'ଣ ହେଲା ୟୁ ୱାଣ୍ଟ ଟୁ ନୋ ଦି ଦିସ୍ ୱାଜ୍ ଦି ଟେମ୍ପରେଚର ସେ ପିଲା ଖାଲି ହ୍ୱାଟ୍ ଆର୍ ୟୁ ଡୁଇଙ୍ଗ ଆଇ ଆମ ୱି ଆର୍ ରିଡ଼ିଙ୍ଗ ଇନ୍ SCS କଲେଜ ଓ SCS କଲେଜ ଇନ୍ ହ୍ୱିଚ୍ କ୍ଲାସ୍ BSc ଓ ୟୁ ଆର୍ ଏ ଗ୍ରେଟ୍ ପଣ୍ଡିତ ୟୁ ନୋ ଆବାଉଟ୍ ଇଲେକ୍ଟ୍ରିସିଟି ୟୁ ନୋ ଆବାଉଟ୍ ହିଟ୍ ୟୁ ନୋ ଏଭ୍ରିଥିଙ୍ଗ ସିଏ ଆଉ ଏତେ ଅପମାନ ପାଇଲେ ଯେ ସିଏ ଆଉ ବାଟ ଛାଡ଼ି କେମିତି ଚାଲିଯିବ ଆଉ ତାକୁ ବାଟ ମିଳିଲାନି ତାପରେ ମୁଁ କହିଲା ସାଧୁ ଇଂଲିଶ ଜାଣିଛନ୍ତି ତାପରେ ମୁଁ ପ୍ରଣାମ କଲି ତାଙ୍କ ସହିତ ଗୋଟେ ବନ୍ଧୁତା ହେଇଗଲା ରାତିରେ ଆସନ୍ତି ମାର୍କ କଲି ଆସୁଛନ୍ତି ପୁଣି ଚାଲି ଯାଉଛନ୍ତି ମାର୍କ କଲି ତାଙ୍କୁ ପଚାରିଲି ତାଙ୍କୁ ଯେତେବେଳେ ଏଇ ଯେଉଁଟ ଭୋଗ ବିଷୟରେ ସନ୍ଦେହ ଥିଲା ସ୍ୱାମୀଜୀ କ୍ୟାନ୍ ୟୁ ସ୍ପିକ୍ ଇନ୍ ଦ ନାଇଟ୍ ହି ବିକମ୍ସ ମଦର୍ ଆଣ୍ଡ୍ ଦ ଡେ ହି ଟେକ୍ସ ବାର୍ଥ କ'ଣ ଅଛୁ ରାତିରେ ମା କେମିତି ଜନ୍ମ ହେଉଛନ୍ତି ଏଇଟା କ'ଣ ରହସ୍ୟ କ'ଣ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି ବେଟା ଇସ୍କା ସମାଧାନ ଗୀତା ଆମେ ନାହିଁ ଗୀତାରେ କେଉଁଠୁ 700 ଶ୍ଳୋକ ମୋର ଯେ ଗୁରୁ ମା ଅଛନ୍ତି ସେ ଆମର ନିର୍ଦ୍ଦେଶ ଅଛି ଆମେ ଗୀତା ନ ପଢ଼ିକିରି ପାଣି ଟିକିଏ ପାଟିକି ନେଇପାରିବୁନି ସବୁଦିନେ ଗୀତା ଅଧ୍ୟାୟ ଟିକିଏ ପଢ଼ିବୁ ଆଶ୍ରମରେ ମଧ୍ୟ ଗୀତା ଅଧ୍ୟାୟ ପଢ଼ା ହୁଏ 700 ଶ୍ଳୋକ ମନେ ପକାଇଲି କେଉଁଠି ତ ନାହିଁ ମୋର ମନେ ପଡ଼ିଲି ଯେଉଁଟ ଭୋଗ କଥା କେଉଁଠି ଗୀତାରେ ଅଛି ମୁଁ ସେଇଠୁ କହିଲି ଧର କହିଲି ସେପଟେ ପୁଣି ସାଧୁ କହିଲେ
बेटा याद करो नवम अध्याय सप्तदश श्लोक, नवम अध्याय सप्तदश श्लोक सतर नंबर श्लोक मन पका। से भी मन पड़नी, आप गोटे पद कहले मुझे गाईजी, गीता तो सब पढ़ा हो चालीस वर्ष है कहीजी, कितु हठात आरंभ कले से मुझे रहीगली टे से कहले पिता हमस्य जगत, मु श्लोकटा कह पिता हमस्य जगत, तापर मुगली पिता हमस्य जगत माता धाता पितामह वेद्यं पवित्र मुंकार रुक्साम जजुरेव च। अर्थात यार श्लोकर अर्थ है पिता अमस्य जगत अहम अस्य जगत पिता, मु यही जगतर होची बापा पिता, मु ये जगतर माता, पिता अमस्य जगत माता धाता पितामह, मु निजे माँ, मु धातृ, मु सृष्टिकर्ता, मु पिता, मो पितार पिता। वेद्यं पवित्र मुंकार, मु होची वेद्यं, मते समस्त जानिबा उचित, मो पवित्र मुंकार ध्वनि रुक्साम जजुरे बच मु चतुर्वेद। तेणु से कहले साधु, से साधु कहले बेटा वो माँ बन सकती, माँ बन सकती है, बाप भी बन सकते हैं, पितामह बन सकते हैं, फोर फादर ग्रांड फादर सब हो पारे। तेणु जोट भोग दिजार लक्षण हूँ समस्त जानवापी जे देख ये जगन्नाथ रातिर माँ हो पारे दिन से पु हो पारे। पिता हमस्य जगत माता धाता पितामह वेद्यं पवित्र मंकार रुक्साम जजुरे बच वेद्यं, मत समस्ते जाणवा उचित। आम जगन्नाथ को जाचु कि मुझे आपण मान कथा मुझे जानी एत रहस्य अच्छी भितर एत कथा अच्छी ये दस एकर जगह भितर ये प्रभु सौ के जानी आज वेद्यं समस्त जाणवा उचित। उदाहरण गोटे दौर आप देखु आम नीलचक्र, नीलचक्र हूँ के एगार फुट आठ इंच, शहे एगार फुट शहे आपण है एगार फुट आठ इंच, मु हूँ सतुरी इंच, से चालीस शहे चालीस इंच। मुझे नीलचक्र पाख माँ को गुरु माँ को मंत्र नहीं कष्ट साध्य कर नीलचक्र कौन टे देखी नीलचक्र अधा रहीगली आउ अधे रहीगला गोटे फियाट कार गोटे आनंद बुली पार चारिपटे नीलचक्र चारिपटे नीलचक्र वर्तमान जदि हाथ अधे हूँ लुहा आउ अधे तंबा बाकी सुना रूपा सीसा पारा ये सब धातु मिसी छा धातु आठटी धातु हूँ कौन नीलचक्र या आज नीलचक्र मूल्य हम आज जो सुना देर मूल्य हम मुझे भावुची अति कम्रे पांचश रु छश कोटी हम। वेद्यं पवित्र मंकार रुक्साम आप जानते मुझे जान न तेणु यही सब कते कथा जानवा को आमर अच्छे आम कि जगन्नाथ विषय किसी जापार ना छोट छोट कथा सब अच्छे कते कथ अच्छी जानवा को आश्चर्य लगे एत रहस्य भितर अच्छे एत प्रभु एत रहस्यमय एवं भितर गोटे वृद्ध लोक थी वृद्ध लोक थे मुझे गोटे कथ कह कत सुंदर कथ कही शुणु वृद्ध लोक थी से मत कह आडमिनिस्ट्रेटर जॉन कले आसीस्टाट आडमिनिस्ट्रेटर सहकारी प्रशासक थी आगे चाल देखा ताकू आप मंदिर मुझे देखेदेवि मंदिर कौन देखेबे तुम से बहुत कथा मंदिर विषय देखेदेले जो फेरी आस मंदिर बाहर सब कहते बुले कथा कहीदे सब बहुत टाइम नब से मत सब देखी सही कहले कह गोटे कथा कह भी शुणे मुझे हाँ कौन कहूना ना ये जो आम मंदिर सब बुले मत आसे सिंहद्वार पाखे अटकी गले आम चाहे पूर्व आड़ को चाहे पाँ पापटे देखेदेले कहले सिंह देखुना मुझे हाँ ना ता कान जदि आप किसी कहे से कान से सिंह कथा आपण सांगे साथ पूरण हो सिंह सागे साथ डायरेक्ट संपर्क अच्छे ये सिंह कर जगन्नाथ सागर बोले एमती कौन सिंह कथा कौन कौन मुझे कह सतर कथा कान में कहीदेले एमती कहल कह आपटा टे मुझ बुढ़ा है गोपी बाबू तक ना से रेकर्ड किपर थे चलीगले आता टी मन रखिए आप मुझे तो भले के दिन चलीगला मुझे दिने जगन्नाथ मंदिर को जो आसुली से मानने सका जाए जो दिन सका दिन चलीगला राति चलीगला मुझ रही जगन्नाथ बाहरी पार नहीं एमती भिड़ थी गोटे जगह फेरी आसला बेलू मत चंचल गाड़ी ना कार से ना स्कूटर भी नाला केमती जी
ହଠାତ୍ ମୋତେ ମନେ ପଡ଼ିଲା ସେ କହିଥିଲେ କି ସିଂହଦ୍ୱାର ସିଂହ କାନ୍ଦରେ କଲେ ହେଇଯିବ, ମୋର ଗୋଟେ ବିଶ୍ୱାସ ନଥାଏ, ମୁଁ ଖାଲି କହିଦେଲି, ମୁଁ ଖାଲି ସେ କାନରେ ରିକ୍ସା ଟିକେ ମିଳିଲେ ମୁଁ ତାହେଲେ ପଳେଇଯାଆନ୍ତି ହେଲାନି, ମୁଁ ଏତିକି କହିଛି ସେଠି ରିକ୍ସାବାଲାଟା ଆସି ଉଠିଗଲା, ଆସି କହିଲା ଆଜ୍ଞା ଯିବେ ଆସନ୍ତୁ ଯିବେ, କୁଆଡ଼େ ଯିବେ? ମୁଁ ତମେ କ'ଣ ନା ଆଜ୍ଞା ମୁଁ ବହିନି କରିବାକୁ ଚାହୁଁଛି, ଆଉ ଦେଖିଲି ଆପଣ ଏଠି ମନ୍ଦିରରୁ ଆସୁଛନ୍ତି, ଏ ପ୍ରଥମେ ବହିନି ଆପଣଙ୍କୁ ନେବି, ମୁଁ କହିଲି କେତେ ପଇସା ନେବୁ ଅମୁକ ନା ଆଗ ଆପଣ ବୁଝନ୍ତୁ ବହିନି ତ ହେଲା ଆଗ ଆପଣ ଆଗ ବସୁନାହାନ୍ତି, ମୁଁ ସବୁ ଆସିଲି, ମୁଁ କହିଲି ଆରେ ସିଂହ କଥା ଏମିତି ସତ ହେଲା? ଏମିତି ବହୁତ ବିଚିତ୍ର କଥା ସବୁ ଅଛି ଜଗନ୍ନାଥ ମନ୍ଦିରରେ, ବହୁତ ରହସ୍ୟ ଅଛି, କେତେ ରହସ୍ୟ କଥା ଆପଣଙ୍କୁ କହିବି, ଆପଣ ବିଶ୍ୱାସ କରିପାରିବେନି ଏସବୁ ଜଗନ୍ନାଥ ମନ୍ଦିରରେ ଏଇସବୁ କଥା ହେଉଛି ବୋଲି। ଶ୍ରୀ ଜଗନ୍ନାଥ ମନ୍ଦିରରେ ରହସ୍ୟମୟ, ସର୍ବଙ୍ଗ ରହସ୍ୟ ଆପଣ ଯାହା କହିଲି ଏପର୍ଯ୍ୟନ୍ତ ସବୁ ରହସ୍ୟ ଉଦ୍ଘାଟିତ ହୋଇନାହିଁ, ଆମେ ନୀଳଚକ୍ର ବି ଜାଣୁନଥାଏ, ଆମେ କୌଣସି ଜାଣୁନଥାଏ, ଯେଉଁଟ ଭୋଗ ଜାଣୁନଥାଏ, ବହୁତ ଜାଣୁନଥାଏ, ତରତର ହେଇଯାଉଥାଏ, ଗାଡ଼ିଟା ରଖିଦେଲେ ଟିକେ ଦୀପ ବୁଲେଇଦେଲେ ଭୋଟା ଖାଇଦେଲେ ଚାଲି ଆସିଲେ, ସିଟ୍ ଡାଉନ୍ ଇନ୍ ଦ ଟେମ୍ପଲ୍, ବସିଯାଆନ୍ତୁ ଯେଉଁ ଜାଗାରେ ବସିଯାଆନ୍ତୁ, କଥାବାର୍ତ୍ତା କରନ୍ତୁ, ପ୍ରଭୁ କିପରି କଥାବାର୍ତ୍ତା କରିବେ ଆପଣ ଦେଖିବେ, ସୁନ୍ଦର ଭାବରେ କଥାବାର୍ତ୍ତା ପ୍ରଭୁ ଆରମ୍ଭ କରିବେ, ସୁନ୍ଦର ଭାବରେ ଆପଣ ଜାଣିପାରିବେ ଯେ କ'ଣ ଅଛି ଆଗର ମହାତ୍ମା କ'ଣ ଅଛି। ଆପଣଙ୍କୁ ଗୋଟିଏ ଛୋଟ କଥା କହୁଛି କିପରି ଭାବରେ ଜଗନ୍ନାଥ, ଖାଲି ରହସ୍ୟ କହିଲେ ମିନିମମ୍ ଲାଗିବ 10 ଘଣ୍ଟା ଲାଗିବ, ଆପଣ ବସିଥିବେ ମୁଁ କହୁଥିବି, ତେଣୁ ଅଳ୍ପ ସମୟ ଭିତରେ କହିବା ପାଇଁ ତାକୁ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ଏବଂ ନିର୍ଦ୍ଦେଶଙ୍କୁ ଆଉ ଥରେ ଅନୁରୋଧ କରୁଛି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ସମୟ ଦେବେ, ସକାଳୁ ବସିଯିବା, ତାକୁ ଧରନ୍ତୁ 8-9 ବେଳକୁ ବସିଯିବା, ଲଞ୍ଚ ଖାଇବା ଗୋଟାଏ ବେଳୁ ସେ ହେଇଯିବ 4-5 ଘଣ୍ଟା, ଲଞ୍ଚ ପରେ ପୁଣି ବସିବା 4-5, 10 ଘଣ୍ଟା ଖଣ୍ଡେ ଶୁଣିଲେ ଭଲ। ଏଇ ଯେଉଁ ଜଗନ୍ନାଥଙ୍କ କଥା ଆପଣଙ୍କୁ କହୁଛି, ଏ ଯେଉଁ ରହସ୍ୟ କଥା କହୁଛି, ଗୋଟିଏ ଗୋଟିଏ ଛୋଟ ଛୋଟ କଥା ଅଛି ତାକୁ ବୁଝିବା ଦରକାର, ଏବଂ ଜଗନ୍ନାଥ ମନ୍ଦିରକୁ ଜାଣିବା ପାଇଁ ଆପଣ ଧୀର ସ୍ଥିର ଭାବରେ ପ୍ରଭୁଙ୍କ ପାଖରେ ବସନ୍ତୁ, ପ୍ରଭୁଙ୍କ ପାଖରେ କଥାବାର୍ତ୍ତା, ପ୍ରଭୁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିବେ। ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି, ମୁଁ ଜଗନ୍ନାଥ ମନ୍ଦିରରେ ଥିଲାବେଳେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ, ସବୁ ବିଭିନ୍ନ ପ୍ରକାର ସମସ୍ୟା, ଆଉ ମୋର ଏଇ ଯେଉଁ 30-40 ବର୍ଷ ଚାକିରି ଭିତରେ ମୁଁ ଦେଖିଛି ଯେ ପ୍ରଭୁଙ୍କ ପାଖରେ ଯେଉଁ ଯେଉଁ ସେବା ମନୋବୃତ୍ତି ଯେଉଁ କାମ କଲେ କ'ଣ ଆନନ୍ଦ ମିଳେ, ସେ କଥା ଆନନ୍ଦ କହି ବର୍ଣ୍ଣନା କରି ହେବ ନାହିଁ। ଦେଖନ୍ତୁ ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି, ସେଇଟା ହେଉଛି କ'ଣ ନା, ଜଗନ୍ନାଥ କିପରି ଭାବରେ ପ୍ରତ୍ୟେକ ଦିନ ଶହ ଶହ ଚିଠି ପହଞ୍ଚେ, ଜଗନ୍ନାଥ ମହାପ୍ରଭୁ ପୁରୀ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ପୁରୀ ପୁରୀ, ଏମିତି ଆସିବ ଭାରତ ବାହାର ଭାରତ ବାହାରୁ, ମାନେ ଶହ ଶହ ଅଖାରେ 3-4 ଅଖା ହେବ, ତାକୁ ପୋଷ୍ଟମ୍ୟାନ୍ ଆସେ, ଆମ ଗାଡ଼ି ଯାଏ ତାକୁ ନେଇକରି ଆସେ ଚିଠି, କାରଣ ସାରା ଭାରତରୁ ନୁହଁ ପୃଥିବୀରୁ ସବୁ ଚିଠି ଆସିଥିବ, ଆଉ ବିଭିନ୍ନ ପ୍ରକାର ଚିଠି। ଗୋଟିଏ ଚିଠି ଉଦାହରଣ ଆପଣଙ୍କୁ ଦେଉଛି, ପିଲାଟିଏ ମୋତେ କେତେ ଚିଠି ପଢ଼ିବ କାଳେ ଜଗନ୍ନାଥ ଖାଲି ଆଡ଼େଇ ଯାଏ, ହଠାତ୍ ଗୋଟେ ଚିଠି ଆଖିରେ ପଡ଼ିଲା, କାଳିଆ ନନା ମୋ ପାଇଁ ଗୋଟେ ପେଣ୍ଟ ପଠେଇବୁ, ଜଗନ୍ନାଥ ପାଖକୁ ଲେଖି ଏଇଟା ଏଠି ବଡ଼ ଅକ୍ଷର ତାକୁ ମୁଁ, ଆମ ସେ ଡକ୍ଟର ଅସିତ ମହାନ୍ତି ଅଛି ମୋର ବନ୍ଧୁ, ସେ ଜାଣିଛନ୍ତି ସେ ପତ୍ରିକାଟା ଶ୍ରୀମନ୍ଦିର ପତ୍ରିକାରେ ବାହାର କରିଥିଲି, କାଳିଆ ନନା ମୋ ପାଇଁ ଗୋଟେ ପେଣ୍ଟ ପଠେଇବୁ, ତାପରେ ମୋତେ ପଡ଼ିଲା। କିନ୍ତୁ ଜଗନ୍ନାଥ ଲୀଳା ଦେଖନ୍ତୁ, ଏ ସେ ପ୍ରଭୁ ମଧ୍ୟ କରାଉଛନ୍ତି, ଦେଖାଉଛନ୍ତି ମୋତେ ଏତେ ଚିଠି ସେଟା କାହିଁକି ଦେଖନ୍ତି, ପୁଣି କେତେ ଦିନ ପରେ ପୁଣି ସେଇ କାଳିଆ ନନା ମୁଁ ପେଣ୍ଟ ପାଇଲି, କିନ୍ତୁ ତୋର ଟିକେ ବୁଦ୍ଧି ନାହିଁ, ତା ଭିତରେ ପେଣ୍ଟ ମୁତିବା ପାଇଁ ବାଟ ରଖିନୁ, ତେଣୁ କାଳିଆ ନନା ତୋର ପେଣ୍ଟ ପାଇଲି କିନ୍ତୁ ତୋର ଟିକେ ବୁଦ୍ଧି ନାହିଁ। ଏହିପରି ଭାବରେ ଚିଠି ସବୁ ଜଗନ୍ନାଥଙ୍କର ଅଦ୍ଭୁତ ଚିଠି ସବୁ, ଅଦ୍ଭୁତ ଚିଠି, କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ, କିଏ ଲେଖେ ସଖା ମୋର ରଥ ନିଅଟାଣି, କିଏ ଲେଖେ ପୁଅ ପରି ଦେଖୁଛି ମୁଁ ତୋତେ, କଳା କାନୁ କେବେ କହ ଦେଖା ଦେବୁ ମୋତେ, କିଏ ଲେଖେ ଯେଣୁ ମୋର ଭାଇଟିଏ ନାହିଁ, କାଳିଆ ବଳିଆ ମୋର ତୁମେ ଦୁଇ ଭାଇ, ଚିଠିରେ କେ ଲେଖି ତାଏ ହାତ ଯୋଡ଼ି ଅଳି, ଧନ ଜନ ଗୋପ ଲକ୍ଷ୍ମୀ ଦିଅନ୍ତୁ ଅଜାଡ଼ି, ଚିଠିରେ କେ ଲେଖି ତାଏ କେବଳ ଠିକଣା, ତଳେ ଖାଲି ଧାଡ଼ି ଟିଏ ଅନ୍ତର୍ଯ୍ୟାମୀ ସବୁ ତୋତେ ଜଣା, ଏହିପରି ନୀତିଦିନ କେତେ ଚିଠି ପାଏ, ଉତ୍ତର ଦିଏ କି ନାହିଁ ତାକୁ ଜଣାଥାଏ। ଏଇଟା ମୁଁ ଏ କବିତାଟା ମୁଁ ଲେଖିଥିଲି, କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ,
କିଏ ଲେଖେ ସଖା ଆମର ରଥ ନିଅ ଟାଣି, ମୁଁ ଜାଣିପାରୁନି, ଜୀବନ ବହୁତ କଷ୍ଟ ହେଲାଣି, ରଥ ନିଅ ଟାଣି। କିଏ ଲେଖେ ଭାଇ ପରି ଦେଖୁଛି ମୁଁ ତୋତେ, କିଏ ଲେଖେ ଜଣୁ ମୋର ଭାଇଟିଏ ନାହିଁ, କାଳିଆ ଭଳିଆ ମୋର ତୁମେ ବୁଇ ଭାଇ। ଆଉ ଯେଉଁ ପଦ କହିଲି ଯେ କିଏ ଲେଖେ ପୁଅ ପରି ଦେଖୁଛି ମୁଁ ତୋତେ, କଳା କାହ୍ନୁ କେବେ କହ ଦେଖା ଦେବୁ ମୋତେ। ଆଉ ଜଣେ ଲେଖୁଛି ଭଲ ନାହିଁ ସମୟ ବୁଢ଼ାଏ ପୁରା ଇଂଲଣ୍ଡର ପୁରା ଫୁଲେ ଲଫାଫା ପୁରା ଚାରି ପାଞ୍ଚ ପେଜ ହେଇଯାଇଛି। ସେଟା ଚିଠିରେ କେ କରିଥାଏ ହାତ ଯୋଡ଼ି ଅଳି, ଧନ ଜନ ଗୋପ ଲକ୍ଷ୍ମୀ ଦିଅନ୍ତୁ ଅଜାଡ଼ି। ଆଉ ଜଣେ ଜଣେ କ'ଣ କହିଲେ ଦରବାର ସିଂ ଜଣେ ଲେଖିଥିଲା ଚିଠି, ଇଣ୍ଡିଆନ ଲେଟର ଖୋଲିଦେଲା ବେଳକୁ ଗୋଟିଏ ଲାଇନ, ଅନ୍ତର୍ଯ୍ୟାମୀ ଆପ ତ ସବୁ ମାଲୁମ। ଆରେ ଯାହା ଭଲ ତାକୁ ଚିଠି ମାନେ ଲେଖିବି ଗୋଟେ ଲାଇନ, ଅନ୍ତର୍ଯ୍ୟାମୀ ଆପ ତ ସବୁ ମାଲୁମ ଦରବାର ସିଂ। ତେଣୁ ଚିଠିରେ ଲେଖିଥାଏ କେବଳ ଠିକଣା, ତଳେ ଖାଲି ପଦୁଟିଏ ଅନ୍ତର୍ଯ୍ୟାମୀ ସବୁ ତୋତେ ଜଣା। ତ ଜଣା ଅଛି ଆଉ ଲେଖିବି କ'ଣ ଚିଠି ଦୋକାନ। ତେଣୁ ଏହିପରି ଚିଠି କେତେ ଦିନ ପାଇ ଚିଠି କେତେ ସବୁ ପାଉଛି। ଗୋଟିଏ ଚିଠି କଥା ଆପଣ କହୁଛି, ଅତ୍ୟାଶା ପଟ୍ଟନାୟକ ବୋଲି ଜଣେ ଝିଅ, ଦେଖନ୍ତୁ ସେନା ହେଇଥାଏ ଗମ୍ହା ପୂର୍ଣ୍ଣମୀ, ବଳଭଦ୍ରଙ୍କ ଜନ୍ମଦିନ, ଅଳଙ୍କାର ମରାମତି ହେଉଛି, ଅଳଙ୍କାର ମରାମତି ହେଉଛି, କି ବିଚିତ୍ର କଥା ସବୁ ଅଭିଜ୍ଞତା। ଅଳଙ୍କାର ମରାମତି, ମୁଁ ସବୁବେଳେ ଶୋଇଲା ବେଳେ ମୋ ଖଟ ପାଖରେ ଗୋଟିଏ ନୋଟବୁକ୍ ଆଉ ପେନସିଲ୍ଟିଏ ଆଉ କଲମଟିଏ ରଖିଥାଏ, କେତେବେଳେ ଆଉ ଫୋନ୍ଟି ପାଖରେ ଥାଏ, କ'ଣ କ'ଣ ହେବ ମନ୍ଦିର ଅସୁବିଧା ହେଇଯିବ ବେଳେବେଳେ। ଆଜ୍ଞା ଆସନ୍ତୁ କୁକୁର ପଶିଗଲା, କୁକୁର ପଶିଗଲା, ଆରେ କୁକୁର ପଶିଗଲେ ତ ମହାସ୍ନାନ ହେବ, ଯେ ରାତି ଦୁଇଟା ଦୌଡ଼ିକିରି ଯିବି, ସାଙ୍ଗେ ସାଙ୍ଗେ ସ୍କୁଟର୍ରେ ବାହାର କର, ଆଷ୍ଟାନ ଥିଲା ବେଳେ କୁକୁର ଦୌଡ଼ିକିରି ଗଲା, ଗଲାବେଳକୁ କିରେ କୁକୁର କାହିଁ କିଏ କହିଲା, ଆଜ୍ଞା ସିଏ କହିଲା, ସେ କହିଲା ଆରେ କେହି ଜିନିଷ, ଆରେ ବାବୁ କାହିଁକି ରାତି ଡାକିଲ, ନା ଆଜ୍ଞା ଟିକେ ଗପସପ୍ କରି ଟିକେ ମଜା କରିବା, ବୋର୍ ଲାଗୁଥିଲା କ'ଣ ଆଉ କରିବ କ'ଣ। ତେଣୁ ତାକୁ ମୋତେ ଗପସପ୍ କରିବା ପାଇଁ ଡାକିଥିଲି। ଯାହା ହଉ, ଏଇ ଯେଉଁ ଚିଠିଟିଏ ସବୁ ଆସେ, ଏ ଚିଠି ସବୁ ମୋତେ ଗୋଟିଏ ଗମ୍ହା ପୂର୍ଣ୍ଣମୀ ଦିନ ଅଳଙ୍କାର ମରାମତି ହେଉଛି। ଦେଖନ୍ତୁ ସ୍ୱପ୍ନରେ କହୁଛନ୍ତି ମୋର ଅଳଙ୍କାର ମରାମତି କରୁନୁ, ମୋତେ କହିଲେ ଅଳଙ୍କାର ମରାମତି ଆଙ୍କେ ହାତ ଦେବାକୁ କହୁଛନ୍ତି। ଅଳଙ୍କାର ମରାମତି ପ୍ରଭୁଙ୍କର ବାହାରକୁ ବାହାରି ପାରିବ ନାହିଁ, ଜଗନ୍ନାଥ ମନ୍ଦିର ମେଘନାଥ ପାତ୍ରୀ ଭିତରେ ରହିବ, ବଣିଆ ଠିକ୍ ହେବା ଦରକାର। ଆଉ ଅଳଙ୍କାର ହାତ ଦେଲେ ମାନେ ପୁରୀ ସହରରେ ତାର ନାହିଁରେ ଖାଇଗଲା ନେଇଗଲା ଚାଲିଲା, ଆଉ ତାର ପତା ରହିବନି। ତେଣୁ କିଏ ମୁଁ ମୋତେ ସ୍ୱପ୍ନ ଅଳଙ୍କାର ମରାମତି କରୁନୁ, କିଏ ମୁଁ କହିଲି କିଏ କରିବ, ବଣିଆ କିଏ କରିବ, ନା କାଲି ରାତିରେ, କାଲି ସକାଳ 10:00 ବେଳେ ଭୁବନେଶ୍ୱର ସ୍ପେଶାଲ ସର୍କିଟ୍ ହାଉସ୍ରେ ଗଙ୍ଗାଧର ମହାପାତ୍ର ମନ୍ତ୍ରୀଙ୍କ ସାଙ୍ଗରେ ଜଣେ କଥାବାର୍ତ୍ତା ହେଉଥିବେ, ସେଇ ଅଳଙ୍କାର ବଣିଆର ଠିକଣା ଦେବେ। 10:00 ବେଳେ ସ୍ପେଶାଲ ସର୍କିଟ୍ ହାଉସ୍, ମୋ ସ୍ତ୍ରୀକି କହିଲି, ପତ୍ନୀ କହିଲି, ତାର ନମ୍ବର ଯଦି ରୋଷେଇ କରିଦିଅ ମୁଁ ଟିକେ ଯାଇକି ପହଞ୍ଚିବି। ମୁଁ କାର୍ରେ ଆଡ଼ମିନିଷ୍ଟ୍ରେଟର ଆସିଲା, ଆଡ଼ମିନିଷ୍ଟ୍ରେଟର ଥିଲେ, ଆଡ଼ମିନିଷ୍ଟ୍ରେଟରଙ୍କୁ କହିଲି, ମୁଁ କହିଲି ସାର୍ ଟିକେ କାର୍ ନେଇପାରେ, ନା ହଁ ଯାଆନ୍ତୁ ଯାଆନ୍ତୁ ବହୁ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଯାଇଲି। ଆସିଲେ 10:00 ବେଳେ ମୁଁ ସ୍ପେଶାଲ ସର୍କିଟ୍ ପହଞ୍ଚିଲି, ଗଙ୍ଗାଧର ମହାପାତ୍ର ବାହାରେ ବସିଛନ୍ତି, ସେଇ ଯେଉଁ ଲୋକଟି ତାଙ୍କ ନାଁ ହେଉଛି ଦଣ୍ଡ, ଯେ ଦଣ୍ଡ ଖଣ୍ଡ କ୍ଷୀରୋଦ ମିଶ୍ର, ଦଣ୍ଡ ନିରୋଧଙ୍କ ଭାଇ, ଦଣ୍ଡ ନିରୋଧ IAS ଅଫିସର ଥିଲେ, ତାଙ୍କ ଭାଇ ଖଣ୍ଡ କ୍ଷୀର, ହଁ ତାଙ୍କ ନାଁ ବଡ଼ ଭାଇ ସତ୍ୟ ସୁନ୍ଦର, ତତ୍ତ୍ୱକନ୍ଦର, ଦଣ୍ଡ ନିରୋଧ ଖଣ୍ଡ କ୍ଷୀରୋଦ, ତାଙ୍କ ନାଁ ବାପା ମା ନାଁ ଦେଇଥିଲେ, ସୁନ୍ଦର ନାଁ ସବୁ। ଯାହା ହଉ, ସତ୍ୟ ସୁନ୍ଦର ବଡ଼ ଭାଇ, ସେ ସବୁଠୁ ସେ ଠିଆ ହେଇଛନ୍ତି, ସେ ଉପରେ ସର୍କିଟ୍ ହାଉସ୍ ଉପରେ, ମୁଁ ତଳେ, ମୁଁ ଗୋଲ ଗୋଲୁ କାର୍ରେ, ରବ ବାବୁ ଅଳଙ୍କାର ମରାମତି ତ, ମୁଁ ସେଇଠୁ ଆରେ କ'ଣ, ମୁଁ ସେ ଆପଣ କେମିତି ଜାଣିଲେ, ଆପଣ କେମିତି ଜାଣିଲେ, ତାଙ୍କୁ କହିଛି ରବ ବାବୁ ଆସିବେ ତାଙ୍କୁ ଠିକଣା ଦେଇଦେବ। ଦେଖନ୍ତୁ କି ଆଶ୍ଚର୍ଯ୍ୟ କଥା। ମୁଁ ତାପରେ ସେଇଠୁ ତାପରେ ମୋତେ ସେ ବଣିଆ ଆଡ୍ରେସ୍ ଦେଲେ, ବଣିଆ ଆଡ୍ରେସ୍ ଦେଲେ କନକ, ଯେଉଁ କନିକା କୋଠି ପାଖରେ, ସେ ମଦନ ଦାସ ଆଣ୍ଡ କମ୍ପାନୀ, ଗୋଟେ ବଙ୍ଗାଳୀ ଲୋକ, ବହୁତ ଦିନ ଓଡ଼ିଶା ରହିଗଲେଣି, ତେଣୁ ଓଡ଼ିଆ କହୁଛନ୍ତି, ଫ୍ୟାମିଲି ଓଡ଼ିଆ ହେଇଗଲାଣି, ସେ ହେଉଛନ୍ତି ବଣିଆ ଲୋକ, ସେଇ ମରାମତି କରିବେ, ନିର୍ଦ୍ଦେଶ ଅଛି। ମୁଁ ଯାଇ ତାଙ୍କୁ କହିଲି, ଆଣିଲି, ଏ ବହୁତ ଚାପ୍ଟର ପିଲା କହିଲେ, ଆଉ ବହୁତ ହବ, ତେଣୁ ଆପଣଙ୍କୁ ସଂକ୍ଷେପରେ ମୁଁ ଗଡ଼େଇ ନେଉଛି। ଅଳଙ୍କାର ମରାମତି ଯେତେବେଳେ ହେଉଛି, ସେତେବେଳେ ସକାଳ 8:00 ଆମେ ବସୁ, ରାତି 11:00 ହେଇଯାଏ, ଗୋଟେ ପୁରା ନିର୍ଦ୍ଧୁମ ବସିଥିବୁ, ଅଳଙ୍କାର ମରାମତି ବିଭିନ୍ନ କଥା ସବୁ ହେଲା। ଉଦାହରଣ ସ୍ୱରୂପ ସେଇ ଯେତେବେଳେ ଏଇ ଯେତେବେଳେ ଅଳଙ୍କାର ମରାମତି ହେଉଛି ଗମ୍ହା ପୂର୍ଣ୍ଣମୀ ଦିନ, ଗୋଟେ ଚିଠି ପହଞ୍ଚିଲା ମୋ ପାଖରେ, ଲଫାଫାଟିଏ ପହଞ୍ଚିଛି, ରବୀନ୍ଦ୍ର ନାରାୟଣ ମିଶ୍ର, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର, ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୁରୀ।
ସେ ଲଫାପାଟି ଡାକେରେ ଚିଠି କେବେ ରାତି ଅଧରେ କେ ମିଳିବନି। ସବୁ ଚିଠି ତ ପୋଷ୍ଟ ଅଫିସରୁ ଆସିବ, ପୋଷ୍ଟ ଅଫିସରୁ ଆମେ ପିଅନ ନେଇକରି ଆସିବା, ଗାଡ଼ିରେ ଆସିବ, ଇଏ ଆସିବ, ଇଏ ଚିଠି ଡାକେରେ କିଏ ଦେଲା? ଯିଏ ମୋତେ ତାକୁ ପଚାରିଲି ବାବୁ ତ କିଏ ଦେଲା, ନା ଅମୁକ ଦେଲା, ରାମ କହିଲା, ଶ୍ୟାମ ଦେଲା, ତତେ କିଏ ଦେଲା? ଶ୍ୟାମ କହିଲା ଗୋବିନ୍ଦ। କେତେ ଖୋଜିବି, କିଛି ନାହିଁ, ବାଧ୍ୟ ହୋଇ ସେଟା କାହାକୁ ପଚାରିବା ଦରକାର ନାହିଁ। ଲଫାପାଟି ଖୋଲିଲି, ଖୋଲିଲା ବେଳକୁ କ'ଣ ହେଇଛି ନା ଗୋଟେ ଲଫାପ ଏମିତି ଚାରିପଦା ଉଗୁଡ଼ା ହେଇଛି, ଗୋଟେ ପାଞ୍ଚ ଟଙ୍କିଆ ନୋଟ୍ ଅଛି, ତାକୁ ଖୋଲିଲା ବେଳେ ପାଞ୍ଚ ଟଙ୍କା ଆଉ ଚିଠିଟିଏ ଅଛି, ଚିଠିଟିଏ ପୁଣି କଳା କାଳି କଲମ ଲେଖା ହେଇଛି, ଡଟ୍ ପେନ୍ ନୁହଁ, ତେଣୁ ଲୁହ କାନ୍ଦିକିରି ଲେଖିଛି ତ, ଆଠ ବର୍ଷର ଝିଅ, ସେ କ'ଣ କରିଛି ନା ତା ଲୁହ ପଡ଼ିକିରି ଅସ୍ପଷ୍ଟ ହେଇଯାଇଛି। ଚିଠି ଲେଖିଛି ମହାଶୟ, ଶୁଣନ୍ତୁ ଚିଠି ଭାଷା କେମିତି, ମହାଶୟ ମୁଁ ଅତ୍ୟାଶା ପଟ୍ଟନାୟକ, ବାପା ସୁରେନ୍ଦ୍ର ପଟ୍ଟନାୟକ, ଗାଁ ରାମଚନ୍ଦ୍ରପୁର, କିଶୋରନଗର, କଟକ, ମୋତେ ଆଠ ବର୍ଷ, ମୋର ଭାଇଟିଏ ନାହିଁ, ଆମେ ପାଞ୍ଚ ଭଉଣୀ, ଅତ୍ୟାଶା, ପୁଷ୍ପାଶା, ଆଦ୍ୟାଶା, ଏମିତି ସବୁ, ଆଉ ମୁଁ ଜଗନ୍ନାଥଙ୍କୁ ଭାଇ କରିଛି, ଆଉ ମୋର ଯାହା ଆପଣଙ୍କର ରାକ୍ଷୀ ପୂର୍ଣ୍ଣମୀ ଦିନ ଟିକେ ମୋ ଭାଇକି ରାକ୍ଷୀ ପିନ୍ଧେଇଦେବେ, ପାଞ୍ଚ ଟଙ୍କା ସେଥିପାଇଁ ଆପଣଙ୍କ ପାଖକୁ ପଠେଇଲି। ପାଞ୍ଚ ଟଙ୍କା ପାଇଲି, ଚିଠି ଅସ୍ପଷ୍ଟ ହୋଇଯାଇଛି, ରାକ୍ଷୀ ପୂର୍ଣ୍ଣମୀ, ତେଣୁ କ'ଣ କରି ସାଙ୍ଗେ ସାଙ୍ଗେ ମୁଁ ମଗେଇଲି, ଦୁଇଟି ରାକ୍ଷୀ ମଗେଇଲି, ଦୁଇ ଟଙ୍କାର ଦୁଇଟି, ଚାରି ଟଙ୍କା ଜଗନ୍ନାଥ ବଳଭଦ୍ରଙ୍କ ପାଇଁ, ଆଉ ଗୋଟିଏ ଟଙ୍କାର ଦୀପ ଦେଇଦେଲି, ଏବଂ ତାପରେ ଚିଠି, ତାପରେ ମୁଁ ତାପରେ ଭାବିଲି, ଦେଖନ୍ତୁ ଆପଣ ଚାରୋଟି ଆଶ୍ଚର୍ଯ୍ୟ କଥା ହେଲା। ଠିକ୍ ରାକ୍ଷୀ ପୂର୍ଣ୍ଣମୀ ଦିନ ଚିଠି ମିଳୁଛି, ଠିକ୍ ଯେଉଁଦିନ ଦେଖନ୍ତୁ ମୋତେ ଦେଉଳରେ ମିଳୁଛି, ଘରେ ମିଳିଥିଲେ ଅଫିସରେ ମୁଁ ତଥା ଏତେ ଜୋର ଦେଇନଥାନ୍ତି, ଆଉ ମୋତେ ମିଳୁଛି କାରଣ ମୋ କଥା ପଣ୍ଡା ଟିକେ ଶୁଣିବେ, ରାକ୍ଷୀ ନହେଲେ ଆଉ କ'ଣ ବେହିପୁଅ ରାକ୍ଷୀ ପିନ୍ଧେଇବ ଏମିତି କହିବେ, ଜାଣନ୍ତି ଭାଷା ଆପଣ ଜାଣିଛନ୍ତି, ତେଣୁ ତାଙ୍କୁ କହିକିରି ରାକ୍ଷୀ ଟିକେ ପିନ୍ଧେଇ ପାରିବି, ରାକ୍ଷୀ ପିନ୍ଧେଇ ଠିକ୍ ଡାକେରେ ଚିଠି ମିଳୁଛି, ଗମା ପୂର୍ଣ୍ଣମୀ ମିଳୁଛି, ମୋତେ ମିଳୁଛି, ଏବଂ ଆଉ କାହାକୁ ମିଳୁ, ମୋତେ ମିଳୁଛି, ଏବଂ ଠିକ୍ ଦେଖନ୍ତୁ ରାତି ପାଇଗଲେ ସେଇ ଆଉ ଦେଉଳରେ ମିଳୁଛି, ଆଉ କେଉଁଠି ମିଳୁନି, ଚାରୋଟି ଆଶ୍ଚର୍ଯ୍ୟ କଥା ହେଲା। ମୁଁ ରାକ୍ଷୀ ପିନ୍ଧେଇଦେଲି, ତାପରେ ଚିଠି ପଠେଇ ଚିଠି ତାପରେ ତୁଳସୀ ପଠେଇଦେଲି, ଅତ୍ୟାଶା ଆଠ ବର୍ଷର ଝିଅ, ତୁଳସୀ ପଠେଇଦେଲି, ଅତ୍ୟାଶା ପଟ୍ଟନାୟକ ଚିଠି ଯେମିତି ପାଇଛି, ଆଠ ବର୍ଷର ଝିଅ, ସାଙ୍ଗେ ସାଙ୍ଗେ ଗାଁ ସାରା ବୁଲିଲା, କହିଲା ମୋ ଭାଇ ରାକ୍ଷୀ ପିନ୍ଧିଲା। ତାପରେ ଚିଠି ଲେଖିଥିଲି, ମା ଅତ୍ୟାଶା ତୁମେ ଲେଖିଛ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧିବା ପାଇଁ, ଆଜି ବଳଭଦ୍ର ଜନ୍ମଦିନ, ବଳଭଦ୍ର କହିବେ ଆଉ ମୋ ରାକ୍ଷୀ କାହିଁ, ତେଣୁ ଦୁଇ ଜଣଙ୍କୁ ତାଙ୍କୁ ଦୁଇ ଦୁଇ ଟଙ୍କା ରାକ୍ଷୀ ପିନ୍ଧେଇଛି, ଆଉ ଗୋଟିଏ ଟଙ୍କାର ଦୀପ ଦେଇଦେଇଛି, ଆଉ ଏଥିରେ ତୁଳସୀ ପଠେଇଲି। ଅତ୍ୟାଶା ତୁଳସୀ ବାଣ୍ଟି ବାଣ୍ଟିକିରି ବୁଲୁଥାଏ ଗାଁରୁ, ମୋ ଭାଇ ପଠେଇ ତୁଳସୀ, ମୋ ଭାଇ ପଠେଇ ତୁଳସୀ, ତେଣୁ ଦେଖନ୍ତୁ ପ୍ରଭୁର କୃପା ଦେଖନ୍ତୁ। ତାପରେ ମୁଁ ବଦଳି ହୋଇଗଲି, କାଳକ୍ରମେ ଚାକିରି ସେ ସାଡ଼କୁ ପାରାଦୀପ ADM ହିସାବରେ ବଦଳି ହେଲି, ସ୍ପେଶାଲ ଅଫିସର, ସେଠି ଦୁଇ ତିନିଟା ଜିନିଷ ଥିଲା, ସେଠି ଅତ୍ୟାଶା ପଟ୍ଟନାୟକ ଗାଁକୁ ଭୋଟର ଲିଷ୍ଟ ଭେରିଫିକେସନ କରିବାକୁ ଯାଇଥିଲି, ତାଙ୍କୁ ଯାଇଥିଲା, ତାପରେ ଅତ୍ୟାଶା ତଳେ ବଡ଼ ହୋଇଗଲାଣି, ତାପରେ ମୁଁ ଖୋଜିଲି ଅତ୍ୟାଶା, ମୋତେ ଦେଖୁ ଦେଖୁ ନାଚିଗଲା ଆନନ୍ଦରେ, ଆପଣ ଆସିଛନ୍ତି ବାବୁ, ଆପଣ ଆସିଛନ୍ତି, ଆଉ କେତେ ଭଲ ଲାଗିଲା। ତାପରେ ମୋତେ ସେ ଆନନ୍ଦରେ ବୁଲିଲା, ଅତ୍ୟାଶା କାଲି CT ପରୀକ୍ଷା ଦେବ, ଅତ୍ୟାଶାକୁ ଜ୍ୱର ଆସିଲା, ଜ୍ୱର ଆସିଲା ପରେ ଡାକ୍ତର କହିଲେ ନା ମୋ ଭାଇ ଅଛି, ମୋର କ'ଣ ଜ୍ୱର ହେବ, ମୋ ଭାଇକି କହିବି, ସବୁବେଳେ ଭାଇ ଉପରେ ନିର୍ଭର କଲା। ଅତ୍ୟାଶା ରାତି କାଲି CT ପରୀକ୍ଷା, ଆଜି ରାତି ଅତ୍ୟାଶା ତିନିଟା ଶୋଉଛି, ଡାକ୍ତର ମନା କଲା, ତିନିଟା ଚାରିଟା ବେଳକୁ ଗୋଟେ ବଡ଼ ଖୁର ଧରିଛି ଜଣେ ଆସିକି ତାକୁ ଏଇଠୁ ରାଞ୍ଚିବାକୁ ଆରମ୍ଭ କଲା, ସ୍ୱପ୍ନ ଦେଖୁଛି, ଯେତେବେଳେ ଏ ମୁଣ୍ଡଠାରୁ ଆସିଲା ଗୋଡ଼ ପନ୍ତରେ ଲାଛି ହେଇଗଲା, ଅତ୍ୟାଶାର ଜ୍ୱର ଭଲ ହେଇଗଲା, ସେତେବେଳେ ରାତି ପରୀକ୍ଷା ଦେବାକୁ ଯାଉଛି। ଅତ୍ୟାଶାର ନାଁ ଶୁଣ ଏତେ ଭଲ ଲାଗେ ପ୍ରଭୁ, ତାପରେ ଦେଖିଲି ମୋତେ ଭାରି ଭଲ ଲାଗିଲା ଅତ୍ୟାଶାକୁ ଦେଖିକରି। ତାପରେ ବହୁତ ଦିନ ପରେ ପୁଣି ଜଗତସିଂହପୁରରେ ଗୋଟେ ପାଟଣୀ ଗାଁ, ସେଠି ଉତ୍ସବ ତମେ ଡାକିଥିଲେ କହିବା ପାଇଁ, ସେଠି ମଧ୍ୟ ଅତ୍ୟାଶା ବଡ଼ ହେଇଗଲା, ଦେଖା ହେଲା ଇଏ ମୋର ସ୍ୱାମୀ, ଇଏ ମୋର ମୋତେ କଥା, ତେଣୁ ଏହିପରି ଭାବରେ ଜଗନ୍ନାଥଙ୍କର ମହିମା ଦେଖନ୍ତୁ, ପ୍ରଭୁର କେତେ କୃପା ଦେଖନ୍ତୁ, ପ୍ରଭୁ କେମିତି ତାଙ୍କ ଜୀବନକୁ ଆମର ନିୟନ୍ତ୍ରିତ କରୁଛନ୍ତି ଦେଖନ୍ତୁ। ଆଉ କେତେ କଥା ଆପଣଙ୍କୁ କହୁଛି, ଆପଣ ଥିଲେ ମଙ୍ଗଳଗିରି ସୀତାରାମାୟ ବୋଲି ଜଣେ, ଜଣେ ଜଗନ୍ନାଥ ସ୍ୱାମୀ ବୋଲି ଶୁଣେ ତେଲେଙ୍ଗା ଲୋକ, ଗୋଟିଏ ମାତ୍ର ଲୋକ ଯାହାଙ୍କୁ ମୁଁ ଦେଖିଛି, ସେ ତାଙ୍କୁ ଜଗନ୍ନାଥ କହନ୍ତି ସ୍ୱପ୍ନରେ, ତତେ ବହୁତ ଦିନ ହେଲା ଦେଖିନି, ଟିକେ ଆସନ୍ତୁନି, ତାକୁ କହିବେ ସ୍ୱପ୍ନରେ, ଜଗନ୍ନାଥ ସ୍ୱାମୀ ଯେମିତି ସ୍ୱପ୍ନ ଦେଖିବେ, ଅନ୍ନ ଜଳ ଆଉ କିଛି ପାଣି ପିଇବେନି କି ହେବେନି, ସାଙ୍ଗେ ସାଙ୍ଗେ
ସେ ପ୍ଲେନ୍ ଧରିକିରି ଉଡ଼ାଜାହାଜରେ ଆସିବେ କେଉଁଠିକି ପ୍ଲେନ୍ କରିଦେବେ, ଅନ୍ନ ଜଳ ପୁରା ତ୍ୟାଗ କରିଦେବେ ଭୁବନେଶ୍ୱର, ଭୁବନେଶ୍ୱରରୁ କାହାର ଯାଇ ଜଗନ୍ନାଥ ମନ୍ଦିର ଦେଖିଲା ପରେ ସେ ପାଣି ଟିକେ ପିଅନ୍ତି, ମହାପ୍ରସାଦ ଦେଖା ଜଗନ୍ନାଥ ସ୍ୱାମୀ। ତେଣୁ ଏଇ ଜଗନ୍ନାଥ ସ୍ୱାମୀଙ୍କ କଥା ଆପଣଙ୍କୁ ଯେତେବେଳେ ମୁଁ କହୁଛି, ତାଙ୍କ ଜନ୍ମ କଥା ଶୁଣନ୍ତୁ। ବାପା ଥିଲେ ତାଙ୍କର ମଙ୍ଗଳଗିରି ସୀତାରାମାୟା, MS, ଜାତିରେ ବଣିଆ। ତାଙ୍କ ବଣିଆ ତାଙ୍କର ଯେଉଁ ପ୍ରତି ଅଳଙ୍କାର MS ଲେଖାଯାଇଥାଏ, ମଙ୍ଗଳଗିରି ସୀତାରାମ ସ୍ୱାମୀ। 1931 ମସିହା ସୀତାରାମ ସ୍ୱାମୀ ଆସିଥିଲେ ଜଗନ୍ନାଥ ମନ୍ଦିରକୁ, ପ୍ରଭୁଙ୍କୁ ଦେଖୁଛନ୍ତି। ସୀତାରାମାୟାଙ୍କର ଗୁଣ ଥିଲା, ଦେଖନ୍ତୁ କ'ଣ ହେଉଛି, ତାର ସତ୍ୟ ଧର୍ମରେ କେମିତି ରହିଲେ ହେବ, ସତ୍ୟ ଧର୍ମ ତାଙ୍କର କେତେ ଖାଦ ମିଶେ ପରିଷ୍କାର ଲେଖା ଥାଏ, ଏତିକି ଖାଦ ଇଏ ଅଳଙ୍କାରରେ ମିଶୁଛି। ନହେଲେ ବଣିଆ ମୋର ସାଙ୍ଗ ଥିଲା ଯେ, ବଣିଆ ମୋତେ ସାଙ୍ଗ କହେ, ଜାଣିଛୁ ବଣିଆ ଓଲ୍ଟେଜ୍ ଦେଲେ କ'ଣ ହେବ, ଆଣିବ ଆମେ ଯେଉଁଟାକୁ ଆଣୁ, ଆମେ କିଛି ଦେଉନା। ସେ ତା ଥଟାରେ ମୋତେ କହିଲା, ସେ ଯାହା ହଉ ମଙ୍ଗଳଗିରି ସୀତାରାମାୟା ତାଙ୍କର ତାଙ୍କର ସେ ଆସିଥିଲେ 1931 ମସିହାରେ ଜଗନ୍ନାଥ ମନ୍ଦିରକୁ। ଯେହେତୁ ମନ୍ଦିରକୁ ଆସିଥିଲେ ସେତେବେଳେ ଜଗନ୍ନାଥଙ୍କୁ ଥିଲେ, ରାତିରେ ଫେରି ଯାଇଛନ୍ତି, ଭାରି ଭକ୍ତ ଥିଲେ, ସଚ୍ଚାଟ କେବେ ମିଛ କହିନାହାନ୍ତି। ତେଣୁ ଯେତେବେଳେ ପହଞ୍ଚିଲେ ରାତିରେ ସ୍ୱପ୍ନ ଦେଖୁଛନ୍ତି ସୀତାରାମାୟା, ତାକୁ କହୁଛନ୍ତି ତୋର କ'ଣ ମାଗୁଛେ ମାଗୁନୁ, ଦେଖୁଛନ୍ତି ମୋର ତ କିଛି ମାଗିବାର ନାହିଁ, ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି, ନା ତୋର ପୁଅଟିଏ ନାହିଁ, ତୋତେ ଗୋଟେ ପୁଅ ଦେବି, ତା ନାଁ ଜଗନ୍ନାଥ ରଖିବୁ, ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ। ମଙ୍ଗଳଗିରି ତାଙ୍କର ତେଲୁଗୁମାନଙ୍କର ରହେ, ଆପଣଙ୍କର ଗାଁ ନାଁ ରହେ, ଜନ୍ମସ୍ଥାନ ରହେ। ତେଣୁ 1932 ମସିହାରେ ଦେଖନ୍ତୁ, ସେ ବସେ ପୁଅଟିଏ ହେଲା, ଜଗନ୍ନାଥ ସ୍ୱାମୀ ଯାହା କହିଥିଲେ। ମୋର ଗୋଟିଏ ଭଉଣୀ ଥିଲା ଯେ, ସେ ଭଉଣୀ ଫୋନ୍ କରି କହିଲା, ଅମୁକ ମୋର ସାଙ୍ଗର ପୁଆଟିଏ ହେଉନି, ଜଗନ୍ନାଥ ମନ୍ଦିର ଅଛ ଭାଇନା ଟିକେ ଚେଷ୍ଟା କର, ଯେମିତି ନିଶ୍ଚୟ ତାର ପୁଅଟିଏ ହେବ। ମୁଁ ସେଇଠୁ ଯେ ଜଣେ ସେବକ ଅଛନ୍ତି ଜଗନ୍ନାଥ ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା କରନ୍ତି, ପଚାରି ଟିକେ ପ୍ରଭୁଙ୍କୁ କହ ଟିକେ ପୁଅଟିଏ ହେବ, ପ୍ରଭୁ କହିଲେ ପୁଅଟିଏ, ତାହେଲେ ସେ ବି କହିଲେ ପୁଅଟିଏ ହେବ, କିନ୍ତୁ ତା ନାଁ ଜଗନ୍ନାଥ ରଖିବୁ। ଭଉଣୀ କିଛି ଲେଖିଲେ, ମୁଁ କହିଲି ହଁ ପୁଅଟିଏ ହେବ, କହିଛନ୍ତି ନା ଜଗନ୍ନାଥ ରଖିବୁ, ପୁଅଟିଏ ହେଲା। ଆଜ୍ଞା ଉତ୍ତର ଦେଲା, ଆମ ପାଖକୁ ଯାଇଥିଲା, ଭାଇନା ତୁମେ ଯୋଗ ଜଗନ୍ନାଥ ସାଙ୍ଗେ ଜଗା ଜଗା ତାକୁ ଡାକିବେ, ଅଡ଼ ଶୁଭିବ। କିନ୍ତୁ ଇଏ ଜଗନ୍ନାଥ ସ୍ୱାମୀ ଯେଉଁ କହିଥିଲେ, ଜଗନ୍ନାଥ ସ୍ୱାମୀ ନାଁ ରଖିଲେ, କାରଣ ତାଙ୍କ ନାଁ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ। 1932 ମସିହାରେ ଜନ୍ମ ହେଲେ, ତାପରେ ତାପର ବର୍ଷ ତା ଆଉ ଗୋଟିଏ ପୁଅ ଦେବି, ମଙ୍ଗଳଗିରି ବଳଭଦ୍ର ସ୍ୱାମୀ। ପୁଣି 2 ବର୍ଷ ପରେ ଝିଅଟିଏ ଦେବି, ମଙ୍ଗଳଗିରି ସୁଭଦ୍ରା। ତାପରେ ପୁଣି କହିଲେ, ମୁଁ 4 ରହେ ଯେଉଁଠି ରହେ, ମଙ୍ଗଳଗିରି ସୁଦର୍ଶନ ତାପରେ ଆସିଲେ। ତାପରେ ତାଙ୍କ ସ୍ତ୍ରୀ କହିଲେ, ଜଗନ୍ନାଥ ସୀତାରାମଙ୍କ ସ୍ତ୍ରୀ, ଇଏ ସବୁ ତ 4 ପ୍ରଭୁଙ୍କର, ଆମର ତ କିଛି ଗୋଟେ ହେବା ଦରକାର। ସେଇଠୁ ଜଗନ୍ନାଥ ପୁଣି ସ୍ୱପ୍ନରେ କହୁଛନ୍ତି ଯେ ସୀତାରାମାୟା ବୋହୁ କହୁଛି, ତାର ବୋହୁ ନିଜ ବୋହୁ ଦେଖନ୍ତୁ, ବୋହୁ କହୁଛି ନିଜର ନା, ହଉ ଆଉ ଗୋଟିଏ ହେବ, ମଙ୍ଗଳଗିରି ସୁଭଦ୍ରା, ମଙ୍ଗଳଗିରି ରାଜା ମା। ତେଣୁ ଦେଖନ୍ତୁ ଏ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ଏକମାତ୍ର ଭକ୍ତ, ମୁଁ ତାଙ୍କୁ ଦେଖିଛି, ତାଙ୍କ ଘରେ ଯାଇ ହାଇଦ୍ରାବାଦକୁ ମୁଁ ଯାଇଛି, ଏତେ ଭକ୍ତ କହିବା କଥା ନାହିଁ, ଯାହାକୁ କହନ୍ତି ଭକ୍ତ। ଏବଂ ଜଗନ୍ନାଥ ତାଙ୍କୁ ନ ଦେଖିଲେ ବ୍ୟସ୍ତ ହେଉଛନ୍ତି, ଫୋନ୍ରେ କହନ୍ତି, ତାକୁ ସ୍ୱପ୍ନରେ କହନ୍ତି, ତତେ ବହୁତ ହେଲା ଦେଖିନି, ଟିକେ ଆସିନୁ, ଜଗନ୍ନାଥ ସ୍ୱାମୀ ଏଭଳି ଭାବେ ଭକ୍ତ ଥିଲେ। ତାଙ୍କୁ ସ୍ୱପ୍ନ କଥା କହିଲେ, ମୋତେ କହିଲେ, ମିଶ୍ରା ଡୁ ୟୁ ନୋ ୱାନ୍ ଇନ୍ସିଡେଣ୍ଟ, ମୁଁ କହିଲି କୌଣସି ଇନ୍ସିଡେଣ୍ଟ, ନା ଏମିତି ହେଇଥିଲା ଥରେ, ସେ ବିନା ସ୍ୱପ୍ନରେ ଦେଖିନାହାନ୍ତି ଆସୁଛନ୍ତି, ସୁଦର୍ଶନ ଥାନ୍ତି ଭାଇଜାଗାପଟନରେ, ବିଶାଖାପଟନାରେ ସୁଦର୍ଶନ ବଣିଆ ଦୋକାନ ତାଙ୍କ ଦୋକାନ ଥିଲା, ଭାଇ ପାଖରେ ରହିଛନ୍ତି, ଟ୍ରେନ୍ରେ ଆସିଲେ ଟ୍ରେନ୍ ଟିକେଟ୍ କରି ଫାର୍ଷ୍ଟ କ୍ଲାସ୍ AC ଟିକେଟ୍ କରି ଆସୁଛନ୍ତି, ଭାଇଜାଗାପଟନା ଷ୍ଟେସନ୍ ବିଶାଖାପଟନା ଷ୍ଟେସନ୍ରେ ଆସିଲା କ୍ଷଣି ଟିକେଟ୍ ବସୁଛନ୍ତି, ଜଣେ ତ କହିଲେ ତୁମେ ନାଇଁ ୟୁ କ୍ୟାନଟ୍ ଗୋ, ତାକୁ ନାଇଁ ଯାଇପାରିବନି, ନା ମୁଁ ତ ଯିବି ଯାଇପାରିବି, ମୁଁ ଟିକେଟ୍ ନା ତୁ କିଏ ଯିବୁ, ମାରିକିରି ତାଙ୍କୁ ଗଡ଼େଇ ଦେଲା, ଗଡ଼ିକିରି ତା ପୁରା ପଞ୍ଜାବ ଧଳା ପଞ୍ଜାବ ରକ୍ତ ହେଇଯାଇଛି, ଏତେ ଏତେ ଅତ୍ୟାର ପୁରେଇ ଦେଲା, ନେ ଟ୍ରେନ୍ ଚାଲିଗଲା। ଇଏ ସେଠୁ କାନ୍ଦି କାନ୍ଦିକିରି ଫେରି ଆସିଲେ, କାରଣ ଜଗନ୍ନାଥ ସ୍ୱାମୀ ଯାଇପାରିଲେନି, ଆସିକି ଯେତେବେଳେ କହିଲେ ସୁଦର୍ଶନ କହିଲା, ଭାଇ ତୁମେ ଫେରି ଆସିଲ କ'ଣ, ନା ଆମେ ମୋତେ ଜଣେ ମାରିଲା, ନା ତୁମେ ପାଟି କରି କହିଲା ଲୋକ, ନା ମୁଁ ଯେତେ ପାଟି କରିଲି କେହି ଶୁଣିଲେନି, ଆମ ସହ ଧକା ପଡ଼ିଗଲା। ତାପରେ ହଉ ଭାଇ ଶୋଇପଡ଼, ରାତି ଗୋଟାଏ ଦିନ ଶୋଇଲେ, ସକାଳୁ ସକାଳୁ ଉଠିନାହାନ୍ତି, ସୁଦର୍ଶନ ଆସିକିରି କହିଲା, ଭାଇ ଦେଖ ଶୁଣ ଶୁଣ, ଛୋଟିଆ ଟ୍ରାନ୍ଜିଷ୍ଟର ଶୁଣେଇ ଦେଲା, ସେଇ ଗାଡ଼ି ଗୋଦାବରୀରେ ଆକ୍ସିଡେଣ୍ଟ ହେଇଯାଇଛି ଏବଂ ଟ୍ରେନ୍ ପୁରା ଚାଲିଛି। ଦ୍ୟାଟ୍ ଇଜ୍ ଦ ଓନ୍ଲି ଅକେଜନ୍ ମିଷ୍ଟର ମିଶ୍ରା, ଆଇ ୱାଣ୍ଟେଡ୍ ଟୁ କମ୍ ଟୁ ପୁରୀ ୱିଦାଉଟ୍ ଦି ଡ୍ରିମ୍, ମୋତେ ଡ୍ରିମ୍ ନଥିଲା, ମୁଁ ଚାଲି ଆସିଥିଲି।
ତେଣୁ ଏଭଳିଆ ଜଗନ୍ନାଥ ସ୍ୱାମୀ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀଙ୍କ କଥା ଏହିପରି କେତେ ଯେ କଥା ଅଛି ଆଉ କହିବା କଥା ନାହିଁ ଜଗନ୍ନାଥ କଥା ଏତେ କୃପାମୟ ସେ ପ୍ରଭୁ ତାଙ୍କର କୃପା ଅତ୍ୟନ୍ତ କୃପା ଏବଂ ସେ କୃପା କହିହେବନି ଆପଣଙ୍କର ଅଳଙ୍କାର ମରାମତି ଚାଲିଥାଏ ଅଳଙ୍କାର ମରାମତି ହେଉଛି ଆପଣ ଯଦି ଗୋଟା କିରିଟି ଥାଏ ଜଗନ୍ନାଥ ମୁଣ୍ଡରେ ଚାରିପଟେ ଆପଣ ମାନେ ଅର୍ଦ୍ଧବୃତ୍ତାକାର କିରିଟି ରଥରେ ଆପଣ ଦେଖିଥିବେ ସେ ବଣିଆ କହିଲେ ଆଜ୍ଞା ଏ କିରିଟି ଆପଣ ଦୁଇପଟେ ଯୋଡ଼ିଏ ଟଙ୍କା 1 ରୁପି କଏନ୍ ରଖିଦିଅନ୍ତୁ କାରଣ ମାର୍କେଟ୍ ଲାଗିକି ଘୋରି ହେଇଯାଉଛି ମୁଁ ଦୁଇପଟେ ଯୋଡ଼ିଏ ଟଙ୍କା ରଖିଦେଲି ରଖିଦେଲେ କିରିଟି ଦେଖୁଛି ମୁଁ ହାତ ପଶିଗଲା ଆଜ୍ଞା ଏତେ ପୁରା ଚିରି ହେଇଗଲା ରକ୍ତ ଝରଝର ହେଇ ବୋହିଲା କ'ଣ କରାଯିବ ରକ୍ତ ବୋହିଲେ ଦୁଇଟି କଥା ହେଲେ ଆପଣମାନେ ଜଗନ୍ନାଥଙ୍କର କୌଣସି ସମ୍ଭବ ଛୁଇଁବେନି କୌଣସି କଥା ଛୁଇଁବେନି ଗୋଟେ ହେଉଛି ମଳମୂତ୍ର ହେଇଗଲେ ଆପଣ ଦେହରେ ଯଦି ହେଇଯିବ ବା ଆପଣଙ୍କର ଯଦି ରକ୍ତ ଖଣ୍ଡିଆ ମଣ୍ଡିଆ ହେଇଯିବ କିନ୍ତୁ ଅଳଙ୍କାର ଫଳ କିଛି ଛୁଇଁବେନି ମନା ଅଛି କେମିତି ପୁଣି କାଲି କାଲି କେମିତି ମରାମତି ହେବ କାଲି କେମିତି ରତ୍ନ ଭଣ୍ଡାର ଖୋଲା ହେବ ବ୍ୟସ୍ତ ହେଇ ଉଠିଲି ସାଙ୍ଗେ ସାଙ୍ଗେ କାନରେ କହୁଛନ୍ତି ବିମଳା ମନ୍ଦିର ସିନ୍ଦୁର ଲଗେଇଲେ ବିମଳା ମନ୍ଦିର ସିନ୍ଦୁର ଲଗେଇଲେ ଆଚ୍ଛା ସିନ୍ଦୁରରେ କେଉଁଠି ଘା ଭଲ ହେବ କହିଲେ ମୋର ମୋଟେ ବିଶ୍ୱାସ ନାହିଁ ମୁଁ କହିଲି ସିନ୍ଦୁରରେ ମନ ମରିଛି ଆଉ କେହି ଶୁଣ ବଣିକା ଶୁଣୁନଥାନ୍ତି କେହି ଶୁଣୁନାହାନ୍ତି ମୁଁ ଶୁଣୁଛି ସିନ୍ଦୁରରେ କେମିତି ମନ ମନେକର ସିନ୍ଦୁର କେମିତି ଭଲ ହେବ ନାହିଁ ସେ ଚାଲିଲା ଭଏସ୍ ଯେମିତି ରେକର୍ଡ଼ ବାଜେ ତେରି ମେରି ପ୍ୟାର ତେରି ମେରି ପ୍ୟାର ପିନ୍ ଲାଗିଥାଏ ଶୁଣିଲା ସିନ୍ଦୁର ସିନ୍ଦୁର ସେଇଟା ଶବ୍ଦଟା ବନ୍ଦ କରିବା ପାଇଁ ମୁଁ ଜାଣିଲି କେବେ ସିନ୍ଦୁର ଭଲ ହେବନି ମୁଁ ବଣିଆମାନଙ୍କୁ କହିଲି ଟିକେ ଅପେକ୍ଷା କର ମୁଁ ଯାଇକରି ପୁରାଇ ସିନ୍ଦୁର ଭର୍ତ୍ତି କରିଦେବି ବିମଳା ସିନ୍ଦୁର ଭର୍ତ୍ତି କରିଦେବି ତା ଆସିଲେ ମୁଁ କହିଲି ଜାଣିଲି କେବେ ଭଲ ହେବନି ଡକ୍ଟର କହିଲେ ଦୁଇଟା ଷ୍ଟିଚ୍ ପକାଇଦେଲେ ଠିକ୍ ହେଇଯାଆନ୍ତା ଷ୍ଟିଚ୍ ମୁଁ ରାତି ସାଧାରଣତଃ ରାତି 3ଟାରେ ଉଠି ପଡ଼େ ମୁଁ ଏବେ ବି ଉଠୁଛି ସେମାନେ ପ୍ରଭୁଙ୍କ କାମ ଅଛି ତେଣୁ 3ଟା ଉଠିଲା ବେଳକୁ ଆଉ ଖାଲି ସିନ୍ଦୁର ଦାଗ ଅଛି ସିନା ଆଉ ଇଏ ନାହିଁ ମାନେ ଖଣ୍ଡିଆ ଜାଗାଟା ଆଉ ନାହିଁ ତେଣୁ ଏ ପ୍ରଭୁ ଏପରି କୃପାମୟ ଏ ପ୍ରଭୁ ଏପରି କୃପାମୟ ଆଉ କହିବା କଥା ନାହିଁ ଆସି ଅଛି ମୋର ବନ୍ଧୁ ଶ୍ରୀମନ୍ଦିର ଛପା ଚାଲିଥାଏ ସେଇ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବଦିନ ଅନୁପ ଜଳଟା ଆସିଛି ଭିଡ଼ ଯେ କହିବା କଥା ନାହିଁ କହିବା କଥା ରାତିରେ ଗୋଟେ ସୋରିଷ ପକାଇବାକୁ ଜାଗା ନାହିଁ ସେତେବେଳେ ଲୋକ ଏତେ ଥାଟ ଦେଇଛନ୍ତି ହଠାତ୍ ଏଠି ଶ୍ରୀମନ୍ଦିର ଛପା ହେଉଥାଏ ଅସିତ ଧୁଅ ଛିମ୍ବରେ ସେ ଥିଲେ କ୍ୱାଲିଟି ପ୍ରେସ୍ରେ ସାଙ୍ଗେ ସାଙ୍ଗେ ଫୋନ୍ରେ ଖବର କଲା ଯେ ଆପଣ ଚଞ୍ଚଳ ଆସନ୍ତୁ ମାନେ ଆମେ ଚେଷ୍ଟା କଲେ ଯେ ଜଗନ୍ନାଥ ଶ୍ରୀମନ୍ଦିର ଯେଉଁ କଭର ଛପା ହେଉଛି ଜଗନ୍ନାଥଙ୍କ ମୁହଁ କଳା ହେଉନି ଆରେ ସେ ତ କଳା ଛଡ଼ା ଆଉ କିଛି ହେବନି ମୁଁ କ'ଣ କରିବି ନା ଆପଣ ଆସିଲେ ହେଇଯିବ ପ୍ରେସ୍ରୁ କ'ଣ କରିବି ମୁଁ କଳା ସାଙ୍ଗେ ସାଙ୍ଗେ ଜଗନ୍ନାଥ ହାତ କଳା ହେବ ଆସିବି ତେଣୁ ମୁଁ ଯାଉଛି ଜଗନ୍ନାଥ କିନ୍ତୁ ଏତେ ଥାଟ ହେଇଛି ଆଉ ସେ ମୁଁ ନାକ ପହିଲେ ପାଣି ବୋହିଥାଏ ନାକରୁ ବୋହି ପଡ଼ିଥାଏ ମୁଁ ଏତେ ଥଣ୍ଡା ମୋତେ ହେଇଯାଇଥାଏ ମୁଁ ଇଏ ଥଣ୍ଡାରେ ଯିବି ତାପରେ ମନେ ପଡ଼ିଗଲା ଯେ ମୋତେ ନିମାଇ ହରିଚନ୍ଦନ ଆପଣ ଜାଣିଥିବେ ବାଳିଗଣ ନିମାଇ ହରିଚନ୍ଦନ ସୁନ୍ଦର ଗୀତ ବୋଲନ୍ତି ସବୁ କାଳୁବାସୀ ବୋଲନ୍ତି ସେ କହିଥିଲେ ଯେ ରବାବୁ ଆପଣ ଏମିତି ପାଟି କାହିଁ କରୁଛନ୍ତି ପଣ୍ଡା ସେବକମାନଙ୍କ ଉପରେ କ'ଣ ପାଟି ଥରେ କ'ଣ ଅକେଜନ ଥିଲା ଯେଉଁଦିନ ଯେଉଁ ଯାହାର ଜନ୍ମଦିନ ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରା ସୁଦର୍ଶନ ତାଙ୍କ ଜନ୍ମଦିନଟା ଅଧିକା ଆଳତୀ ହୁଏ ତାକୁ ଅଧିକା ଆଳତୀ ତାକୁ କହନ୍ତି ସେ କହିଲେ ମୁଁ ପଣ୍ଡା କହିଲେ ମୁଁ କରିବିନି ଆଜି ସେଇଥିପାଇଁ ଯୁକ୍ତି ଦରକାର ମୁଁ ଟିକେ ପାଟି କରିଥିଲି ଜୋରରେ ସେଇଟାକୁ ସେ ମୋତେ ପ୍ରାଣୀ କହିଥିଲେ କହିଲେ ବାବୁ ଏମିତି ପାଟି କରିବନି ଯାହା ମାଗିବ ସେ ଦେଇଦେବେ ତେଣୁ ପ୍ରଭୁ ଯାଉଛନ୍ତି କୁଆଡ଼େ ଯାଉଥିବେ ମୁଣ୍ଡିଆଟି ମାରି ଚାଲିଯିବେ କହିକିରି ଚାଲିଯିବେ ପ୍ରଭୁ ସବୁ କାମ କରିଦେବେ କିଛି ଅସୁବିଧା ହେବନି ପାଟି ତ ଏମିତି କରନ୍ତି ଆପଣଙ୍କର କଲେକ୍ଟର ଥିଲେ କମିଶନର ଥିଲେ ଆପଣ ପାଟି କରିଦେବେ ଚିଫ୍ ସେକ୍ରେଟେରୀ ଥିଲେ ଆଉ ସେମିତି ଏଠି ପ୍ରଭୁ ବସୁଛନ୍ତି ଆପଣ ଏମିତି କ'ଣ ପାଟି କରୁଛନ୍ତି ମୋତେ କହିଲେ ଆଉ ଯାହା ମାଗିବେ ଗଲା ପୂର୍ବରୁ ପ୍ରଭୁ କହିକିରି ଯାଉଥିବେ ଯେମିତି ରାତି 12 ଗୋଟାଏ ଅନୁପ ଜଳଟାଏ ଲୋକ ଭିଡ଼ ଚାରିଆଡ଼େ ଆଉ କହୁଛି ଟିକେ ଜାଗା ନାହିଁ ଦୋକାନ ପଡ଼ିଯାଇଛି ବାରଣ୍ଡାରେ ସବୁ ଲୋକ ଭିଡ଼ ହେଇଛି କ'ଣ କରାଯିବ ତାପରେ ତାପରେ ମୁଁ ସେଠୁ ବାହାରିଲି ବାହାରିକିରି ମୁଣ୍ଡିଆ ମାରିକି କହିଲି ଗୋଟେ ଭିକ୍ସ ଯଦି ପ୍ରଭୁଙ୍କୁ କହିଲି ଗୋଟେ ଭିକ୍ସ ଯଦି ମିଳନ୍ତା ମୁଁ ଟିକେ ତାକୁ ଶୁଣିକିରି ଆରାମ ଟିକେ ଆଶ୍ୱସ୍ତ ହୁଅନ୍ତି ଏବଂ ମୋ କାମ ଆଜି ହେଇଯାଆନ୍ତା ମୁଁ ଟିକେ ଏତେ ଥଣ୍ଡା ହେଇଛି ମୁଁ ଯାଉଛି ବର୍ତ୍ତମାନ ଭୁବନେଶ୍ୱର ବାହାରିଲି ମୁଁ ଆସିଲି ଗାଡ଼ି କାର୍ରେ ବସିଲି ଦେଖନ୍ତୁ ସବୁ ଦୋକାନ ବନ୍ଦ ଭିକ୍ସ କେଉଁଠି ମିଳିବ କିଛି କିଛି ଆଶ୍ଚର୍ଯ୍ୟ କେତେ କହୁନି ତାପରେ ମୁଁ ଚାଲିଛି କାର୍ ଚାଲୁଛି କାର୍ ଚାଲିଲା ପରେ ମୁଁ ଦେଖିଲି ଚାରିଆଡ଼େ କହୁଥିଲେ ମୁଁ ତ ମାଗିଛି ବାଣୀକଣ୍ଠ ହରି ସୀମା ହରିଚନ୍ଦନ କହିଛନ୍ତି ମୁଁ କାଲି ତାଙ୍କୁ କହିବି ଦେଖ ଆପଣ କହିଥିଲେ ମାଗିକିରି ଗଲେ କିଛି ମିଳିଲାନି ତାଙ୍କୁ କହିବି ମୋର ଏହା ତାଙ୍କୁ କାହାକୁ କହିବି ବୋଲି ମୋର ତାର ତେଣୁ ମୋର ମନରେ ଧାରଣା କରି ଚାଲିବେନି ଦୃଢ଼ ଧାରଣା କରି ତାଙ୍କୁ କାଲି କହିବି ତା ସେଠୁ କିଛି ବାଟ ଗଲା ପରେ ଦୋକାନ ସବୁ ବନ୍ଦ ଭିକ୍ସ କେଉଁଠି କାହିଁ ମିଳିବ ଗଲାପରେ ଦେଖିଲେ ଗୋଟେ ସାଧୁ ଯାଉଛନ୍ତି ସେ ଗୁଣ୍ଡିଚା ମନ୍ଦିର ପାଖରେ ତାଙ୍କର ମଠ ମୁଁ ତାଙ୍କୁ ଦେଖିଲି ସେ ଶୀତରେ ଥରି ଥରିକି ଯାଉଛନ୍ତି ରାତି ଗୋଟାଏ ଦୁଇଟା
ମୁଁ କହିଲି ବାବା ଆପଣ କ'ଣ ଯାଉଛନ୍ତି ଆଶ୍ରମକୁ? ନା ହଁ, ମୁଁ ଆଶ୍ରମକୁ ଯାଉଛି। ମୁଁ କହିଲି ଆପଣ ଏ ଥଣ୍ଡାରେ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇକରି ମୁଁ ଭୁବନେଶ୍ୱର ଯାଉଛି। ସେସବୁ ମୋ କାର୍ରେ ବସିଲେ, କାର୍ରେ ବସିଲା ପରେ ଏଠୁ ମୋତେ କିଛି ବାଟ ଗଲା, ଏଇ ଅଳ୍ପ ବାଟ ଯାଇଛି, ଦୁଇ ତିନିଟା ମାନେ ଯାଇଛୁ କି ନାହିଁ, ଦୁଇ ତିନି ଫୁଟ। କହିଲେ ଗୋଟେ କଥା କହିବି ରବାବୁ, ଆପଣ ରଖିବେ? ମୁଁ କହିଲି କ'ଣ, ଆପଣ କ'ଣ କଥା କହିବେ? କ'ଣ ସାଧୁମାନେ କ'ଣ କ'ଣ ସାଧାରଣତଃ କହନ୍ତି? ଗୋଟେ ଜଗନ୍ନାଥଙ୍କ କପଡ଼ା ଦେବ କି ଆମେ ଘୋଡ଼ିକି ପୂଜା କରିବୁ, ଏମିତି କହିବି? ମୋତେ ସେୟା ତ କହିବେ ଆଉ। ମୁଁ କହିଲି ହଁ, ଆପଣ କ'ଣ କହିବେ କ'ଣ? ନା ମୁଁ ହାତ ଧରି ପଡ଼ିଲି, ଆପଣ କାହାକୁ କହିବେନି, ଗୋଟେ ଗୁପ୍ତ କଥା। କହିଲେ କ'ଣ ଗୁପ୍ତ କଥା? ତାପରେ ସେଠୁ ମୋତେ କହିଲେ, କହିଲେ ଦେଖନ୍ତୁ, ମୁଁ ତ ଚାରିଟା ବେଳେ ସବୁଦିନ ମନ୍ଦିରକୁ ଆସେ, ଆଜି ଆସିଲା ବେଳକୁ ଗୋଟାଏ ବଡ଼ ଛତା ତା ତଳେ ଭିକ୍ସ ବିକ୍ରି ହେଉଥିଲା। ମୁଁ ଗୋଟେ ଭିକ୍ସ କିଣି ପକେଇଲି, ଆଉ କିଣି ମୋତେ ଯେଉଁଟା ଦୋକାନ 150 ଟଙ୍କା, ତାକୁ ମୋତେ କ'ଣ ତାର ଆଶ୍ରମ କ'ଣ ନେଇକି ଦେଇଦେଲା। କିନ୍ତୁ ଏଇଟାକୁ ଯଦି ମୁଁ ଆଶ୍ରମକୁ ନେଇକି ଯାଉଛି, ସେ ସମୟରେ ଆରେ କ'ଣ ବାବା ଭିକ୍ସ ଶୁଙ୍ଗିଲାଣି, ତେଣୁ ଆପଣ ଏଇଟା ଟିକେ ରଖିବେ, ଆଉ କାହାକୁ କହିବେନି। ଦେଖନ୍ତୁ ସେତେବେଳେ ମୋ ଆଖିରୁ ଲୁହ ଝରି ପଡ଼ିଲା, ମାଗିଲି ରାତି, ଦେଖନ୍ତୁ ମୁଁ ମାଗୁଛି ରାତି 12:00 ବେଳେ, 4:00 ବେଳକୁ ସେ ରେଡ଼ି କରିକି ରଖିଛି, 4:00 ବେଳକୁ ପ୍ରଭୁ ରେଡ଼ି କରି ରଖିଛି, ମାଗିବା ଆଗରୁ ରେଡ଼ି କରି ପ୍ରଭୁ ରଖିଛି। ଏ ପ୍ରକାର ପ୍ରଭୁ ଆପଣ ପାଇବେ, ବିଶ୍ୱାସ କରୁଛନ୍ତି? ଏ ପୁଣି କିପରି ଭାବରେ, ଏ କି ପ୍ରଭୁ, ଏ କି ଦୟାଳୁ ପ୍ରଭୁ, ମାଗିବା ଆଗରୁ ସେ କ'ଣ କ'ଣ ମାଗିବ ସେ ତ ରେଡ଼ି କରିକି ସବୁ ରଖିଛନ୍ତି। ତେଣୁ ଏ ଜଗନ୍ନାଥ ହେଉଛନ୍ତି ଏହି ପ୍ରକାର ଠାକୁର, ଅଦ୍ଭୁତ ଠାକୁର ମନ କଥା। ଏବଂ କ'ଣ କହିଲେ, ଅନୁକୂଳେ ଜଗନ୍ନାଥେ ଅନୁକୂଳମ ଜଗତ୍ରୟମ୍। ଯଦି ଜଗନ୍ନାଥ ଅନୁକୂଳ ହେବେ, ତିନି ଜଗତ ଅନୁକୂଳ ହେଇଯିବ। ପ୍ରତିକୂଳେ ଜଗନ୍ନାଥେ ପ୍ରତିକୂଳମ ଜଗତ୍ରୟମ୍, ତିନି ପ୍ରତିକୂଳ ହେଇଯିବ। ତେଣୁ ଆପଣ ବିଶ୍ୱାସ କରନ୍ତୁ, ଶ୍ରଦ୍ଧା ବିଶ୍ୱାସ ସହିତ ତାଙ୍କ ସହିତ, ଯେତିକି ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରଭୁଙ୍କ ଭକ୍ତିର ସହିତ, ସେ ହେଉଛି ଜଗବନ୍ଧୁ। ତାଙ୍କ ଭଳିଆ ବନ୍ଧୁ ଆଉ କେହି ନାହିଁ, ଜଗବନ୍ଧୁ ଗୋସାଇଁ ଯାହାକୁ ଗଦମାଙ୍କ ଭଳିଆ ବନ୍ଧୁ କେହି ନାହିଁ। ଗୋଟିଏ ଉଦାହରଣ ଦେଉଛି, ରାତି ଅଧ ହେଇଛି, ରାତି ଅଧ ହେଇଛି, ସେତେବେଳେ ଭିତର କାଠ ପାଖରେ ଜଣେ ସନ୍ନ୍ୟାସୀ ଠିଆ ହେଇଛନ୍ତି, ଆଉ ଜଣେ ତ୍ରିତକ ଜଣେ ଯୁବତୀ ଶିଷ୍ୟ ଠିଆ ହେଇଛି। ସନ୍ନ୍ୟାସୀଙ୍କର ପୁରା ଗୋଡ଼ ଯାଏ ତାଙ୍କ ପ୍ରତି ରୋବ ଗେରୁଆ ପିନ୍ଧୁଛନ୍ତି, ଏବଂ ତାର ଯୁବତୀ ଯିଏ ଠିଆ ହେଇଛନ୍ତି, ମୁଁ ପଛରେ ଠିଆ ହେଇଛି, ପ୍ରାୟ କେହି ନଥାନ୍ତି, ରାତି ପ୍ରାୟ 12:00 ହେବ, ବହୁତ ରାତି ହେଇଗଲାଣି। ପଚାରୁଛନ୍ତି, ବେଟି ଏଇସା ହିଁ, ଜଗନ୍ନାଥଙ୍କୁ ଦେଖେଇକିରି, ଏଇସା ହିଁ ସନ୍ତାନ ସାହି, ସେ ବୋଧେ ପିଲା ହେଇନି ବୋଧେ, ମୁଁ ଜାଣିନି, ମୁଁ ଖାଲି ପଛରେ ଶୁଣୁଥାଏ। ସେଥିପାଇଁ ହଁ ସ୍ୱାମୀଜୀ ଶ୍ରୀପା କେଜେ, ଏଇସା ହିଁ ଏକ ଜଗନ୍ନାଥ, ଏଇସା ହିଁ ଏକ ସନ୍ତାନ ଦିଏ, ଏଇସା ହିଁ, ହଁ ସ୍ୱାମୀଜୀ ଏଇସା ହିଁ, ଠିକ୍ ସେ ବୋଲ ବେଟି, ଏଇସା ହିଁ ସନ୍ତାନ। ପୁଣି ନା ହଁ, ଦେଖ ଇଏ ସନ୍ତାନ କା ହାତ ମେ ଉଙ୍ଗୁଳି ନେଇ ହୋଗା, ଆଙ୍ଗୁଳି ହେବନି, ଏ ସନ୍ତାନ କା ପେଟ ଇତନା ବଡ଼ା ହୋଗା, ଆଖ ଇତନା ବଡ଼ା ବଡ଼ା ହୋଗା, ଏଇସା ହିଁ ସନ୍ତାନ, ନେହି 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 ହେଲେ ଅଭିତ ଗଲା। ତେଣୁ ଏଇଖିନି କହୁଛି ଏଇ ସନ୍ତାନ, ସେ ତାହେଲେ ଜଗନ୍ନାଥ କ'ଣ ଏତେ ଅସୁନ୍ଦର ଦେଖୁଛନ୍ତି, ତା ଭିତରେ କ'ଣ ଅଛି? ଲୋକ କାହିଁକି ପାଗଳ ହେଇଯାଉଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ? କ'ଣ ପାଗଳ ହେଇଛନ୍ତି କାହିଁକି? ନା କାରଣ ହେଉଛି, ଇଏ ହେଉଛନ୍ତି ଯାହା କହନ୍ତି ଯେ ଠାକୁର, ଏ ପ୍ରକାର ହାତ ନାହିଁ ଗୋଡ଼ ନାହିଁ ସବୁ ଠାକୁର ଥିଲେ ମଧ୍ୟ, ୟା ଭିତରେ ପରମ ବ୍ରହ୍ମଙ୍କର ଯେଉଁ ଅଛି, ଯାହାକୁ ନବକଳେବର ଆପଣ ଜାଣିଥିବେ ଯେଉଁ ଅଛି, ବ୍ରହ୍ମ ଅଛି। ଟର୍ଚ୍ଚ ଲାଇଟ୍ର କିଛି ମୂଲ୍ୟ ନାହିଁ ଯଦି ବ୍ୟାଟେରୀ ନଥାଏ, ତେଣୁ ପରମ ବ୍ରହ୍ମ, ତା ଭିତରେ ଯେଉଁ ବ୍ରହ୍ମ ଅଛନ୍ତି, ସେ ବ୍ରହ୍ମ ହିଁ ତାଙ୍କର, ବ୍ରହ୍ମ ହିଁ ତାଙ୍କର ଓଜନ ବଢ଼େଇ ଦେଉଛି, ବ୍ରହ୍ମ ହିଁ ସବୁ, ବ୍ରହ୍ମ ସତ୍ତା ତାଙ୍କଠାରେ ଅଛି। ଅନ୍ୟ କେଉଁ ଯୁଗରେ ଆପଣଙ୍କୁ କହିଥିଲି ଯେ ମୃତ୍ୟୁ କ'ଣ ଜାଣିବା ପାଇଁ, ଜୀବନ ମୃତ୍ୟୁ ଆପଣ କହିଥିଲି ଜଗନ୍ନାଥ, ଜୀବନ ମୃତ୍ୟୁ କ'ଣ ଜାଣିବା ପାଇଁ ଆପଣ, ତାହା ଆମେ ସାଧାରଣ ଶୁଣିଲେ, କିନ୍ତୁ ସେ କ'ଣ କହିଲେ, ମୃତ୍ୟୁ ଆଗରୁ ମୃତ୍ୟୁ କିପରି ଭାବରେ ସମାହିତ ହୋଇପାରିବ, ମୃତ୍ୟୁ କିପରି ସ୍ୱାଗତ ଯୋଗ୍ୟ ହେବ, ସେ କଥା ପ୍ରଭୁ କହିଦିଅନ୍ତି। ତେଣୁ ଆପଣ ଦେଖନ୍ତୁ ଏଇ ଯେଉଁ ଜୀବନର ଯେଉଁ ଶକ୍ତି ଅଛି, ଯେଉଁମାନେ ଯେଉଁ ଶକ୍ତି ଅଛି, ଶକ୍ତି କିପରି ପ୍ରବାହିତ ହେଉଛି, ଏବଂ ଆମେ ଜଗନ୍ନାଥଙ୍କୁ କିପରି ଭାବରେ ଦେଖିବା ଉଚିତ, ତାହା ଜାଣିବା ଉଚିତ ଆମମାନଙ୍କର। ତେଣୁ ଏଇ ଯେଉଁ ସେ ସନ୍ତାନ ଚାହୁଁଛି, ସେ କହୁଛି ଏଇ ବିଷୟରେ ଏମିତି ସନ୍ତାନ ଚାହୁଁଛି କି ଜାଣିନଥିଲା ଯେ ବର୍ଣ୍ଣନା କରିବ, ଯେମିତି ତାର ହାତ ନଥିବ ଗୋଡ଼ ନଥିବ ଇଏ ନଥିବ, ସେ କହୁଛି ନାହିଁ ନାହିଁ ନାହିଁ, ଏସେଇ ସନ୍ତାନ ନେଇ ଚାହିଁ। ତେଣୁ ଏସବୁ ହେଉଛି ଜଗନ୍ନାଥଙ୍କର ଅଦ୍ଭୁତ ପରିସ୍ଥିତି। ବହୁତ ଠିଆ ହେଇଛନ୍ତି ଝିଅ ଗୁଡ଼ିକ, ଠିଆ ହେଇଛନ୍ତି ଜଗନ୍ନାଥ ମନ୍ଦିରରେ, ରାତି ପ୍ରାୟ 9:10 ହେବ ଠିଆ ହେଇଛନ୍ତି, ଆପଣ ହାତ ଯୋଡ଼ି ଠିଆ ହେଇଛନ୍ତି, ସବୁରି ଆଖିରୁ ଲୁହ ଝର ଝର ବୋହି ପଡ଼ୁଛି। ମୁଁ ବଡ଼ସିଂହାର ବେଳେ, ବଡ଼ସିଂହାର ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, ରାତି ଦିନ ପ୍ରଭୁଙ୍କ କାମ କରି ନିଜେ ଫାଇଲ୍ କାମ କରି ବ୍ୟସ୍ତ ଲାଗେ, ରାତିରେ ମୁଁ ବଡ଼ସିଂହାରଟି ଦେଖିକିରି କେତେବେଳେ ସୁବିଧା ହେଲେ ଯାଏ ଘରକୁ।
ରାତି ବାର ଗୋଟାଏ ଠିକ ନଥାଏ, କେତେବେଳେ ରାତି ଦୁଇଟା ତିନିଟା ବି ହୋଇଯାଏ। ତେଣୁ ବଡ଼ସିଂହାର ବୋଲି ଅଳ୍ପ ବାଳ ଅଛି, ଚନ୍ଦନ ଲାଗି ସରିଯାଇଛି, ସେ ଝିଅମାନେ ଠିଆ ହୋଇଛନ୍ତି, ସମସ୍ତଙ୍କର ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ମୁଁ ଚାହିଁବି ସମସ୍ତେ ଆଠ ଦଶ ଜଣ ଠିଆ ହୋଇଛନ୍ତି, ଆଉ ଦୁଇ ଜଣ ତାଙ୍କ ପରେ ଆଉ ଜଣେ ବୟସ୍କର ଠିଆ ହୋଇଛନ୍ତି। ତାପରେ ଗାନ୍ଧୀଜୀମାନେ ମଧ୍ୟ ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି। ତାପରେ ସେମାନେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ଯେତେବେଳେ ତଳକୁ ଚାହିଁଲେ ହାତ ବାରି ବାରି କରି ହେଲେ, ମୁଁ କହିଲି ଆରେ ସମସ୍ତେ ଅନ୍ଧ ଅନ୍ଧୁଣୀ ସବୁ ତାହେଲେ, ତାହେଲେ ତାଙ୍କ ଶିକ୍ଷୟ ହିତରେ ମଧ୍ୟ ଅନ୍ଧୁଣୀ। ତାପରେ ସେମାନେ ଦର୍ଶନ ସହିତ ପ୍ରଭୁଙ୍କୁ ମୁଣ୍ଡିଆ ମାରିକରି ତାପରେ ଗୋଟେ ଲାଇନ୍ରେ ଫେରିଲେ। ମୁଁ ସାତ ପାହାଚ ପାଖକୁ ଯେଉଁ ବାଟେ ଜଗନ୍ନାଥ ଯାଆନ୍ତି ଫେରି ଆସିଲି, ବସିଲି, ଝିଅଗୁଡ଼ିକ ପାଖ ଦେଇ ଯାଉଥାନ୍ତି। କି ବିକଳ ଅବସ୍ଥା, ବିକଳ ଅବସ୍ଥା! ଗୋଟିଏ ଝିଅ ଏତେ ସୁନ୍ଦର ଆଉ କହିବା କଥା ନାହିଁ, ବହୁତ ସୁନ୍ଦର ତାହା ଗୋଟିଏ ଜଣେ, କିନ୍ତୁ ଅନ୍ଧୁଣୀ। ମୁଁ ତାକୁ ଧରି ପକାଇଲି, ବେଟି ନାମ କିଆ ହେ, ତୋର ନାମ କିଆ ହେ? ସେ କହିଲା ମେରେ ନାମ ଶ୍ୟାମଳା, ଶ୍ୟାମଳା କହୁଛି। ମୋ ନାଁ ଶ୍ୟାମଳା, କହାଁ ସେ ଆୟୁ ହୋ? ଜଲଗାଓଁ ସେ, ମହାରାଷ୍ଟ୍ର ଜଲଗାଓଁ ବିଲ ଅଦନ୍ତାଲୁଡ଼ାକୁ ଯାଆନ୍ତି, ମହା ଜଲଗାଓଁ ସେ। କେଉଁ ଆଏ ଥେ ପଚାରିଲି, ଦର୍ଶନ କେ ଲିଏ ସେ କହିଲା। ମୁଁ କହିଲି ଦର୍ଶନ ମାନେ ତ ଅନ୍ଧ କ'ଣ, ଉଚ୍ଚ ଏ କଥା କହିବା କଥା ନୁହଁ, କିନ୍ତୁ ଅସୌଜନ୍ୟ ଏଇଟା ବାହାରି ପଡ଼ିଲା। ଦର୍ଶନ ହଁ ବାବୁଜୀ, ଆନ୍ଧି ଲୋକ କିଆ ଦର୍ଶନ ନାହିଁ କରତେ, ଦେଖନ୍ତୁ କି କଥା କହୁଛି ସେ, ଆନ୍ଧି ଲୋକ କିଆ ଦର୍ଶନ ନାହିଁ କରତେ, ଆପା ଭୀମ ବହି କିଆ ଥିଲେ, ଆପଣଙ୍କର ଭୀମ ବହି କ'ଣ ଥିଲା, ସୂରଦାସ କିଆ ଥିଲେ, ସୂରଦାସ କ'ଣ ଥିଲା? ତାପରେ କହୁଛି ଆପ୍ ଲୋକ ଯେଉଁ ପ୍ରାର୍ଥନା କରତେ ହେ କିଆ କରତେ ହୁଅ, କ'ଣ କରନ୍ତି ଆପଣ, ଆଙ୍କ ଆଙ୍କ ବୁଜ କର, ଆଙ୍କି ବୁଜ କରି ଆନ୍ଧିକା ନାଟକ କରତେ ହୁଅ, ଆପଣ ଅନ୍ଧ ନୁହନ୍ତି, ଅନ୍ଧରେ ନାଟକ କରନ୍ତି ଆଖି ବୁଝିକରି, ଆପ୍ ଯେଉଁ ପ୍ରାର୍ଥନା କରତେ ହେ ଆନ୍ଧିକା ନାଟକ କରତେ, ଆନ୍ଧିରୁ ଅନ୍ଧର ନାଟକ କରନ୍ତି, ଏ ପ୍ରଭୁକୁ କୃପା ଦେଖ, ଆମକୁ ସାରା ଜୀବନ ଅନ୍ଧା କରିଦିଏ। ଆପଣ ନାଟକ କରୁଛନ୍ତି, ଅନ୍ଧ ନୁହନ୍ତି, କିନ୍ତୁ ଏ ପ୍ରଭୁ ଆମକୁ ଦେଖନ୍ତୁ ସାରା ଜୀବନ ଅନ୍ଧ କରିଦେଲା। ତାପରେ ସେ ଜଗନ୍ନାଥଙ୍କୁ ରୂପ ବର୍ଣ୍ଣନା କଲା, କ'ଣ ପିନ୍ଧିଛନ୍ତି, କ'ଣ କରିଛନ୍ତି, ସବୁ କଥା କହିଚାଲିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ କିପରି ଭାବରେ ଯେ ଅନ୍ଧୁଣୀ ଶ୍ୟାମଳାର ଜଗନ୍ନାଥ ଦର୍ଶନ ମୁଁ ସେ ବହିରେ ମୋର ଲେଖିଛି। ହଁ, କଥା ପ୍ରସଙ୍ଗରେ କହିଦେଉଛି, କେତୋଟି ବିଚିତ୍ର ଅଭିଜ୍ଞତି ବହି ଆଣିଛି, ଆପଣଙ୍କୁ ଯଦି ଦରକାର କି ଯଦି ସ୍ନେହରେ ଦରକାର ଆପଣ ନେଇଯାଇପାରନ୍ତି। ବହି ଆସୁଛି, ଆମର ମୋର ବନ୍ଧୁ ଏଠି ପ୍ରସାଦ ଅଛନ୍ତି, ସେ ଆପଣଙ୍କୁ ଦେଇପାରିବେ। ଯାହା ହଉ, ଶ୍ୟାମଳା ଏକଥା ଜଗନ୍ନାଥଙ୍କ କଥା ମୋତେ କହୁଛି। ମୁଁ ତାପରେ ଇଏ କରିପାରିଲି, ଆଉ ସମୟ ପାଇଲି, ମୁଁ ତାଙ୍କ ଶିକ୍ଷା ହିତରୁ ଅନୁରୋଧ କଲି। ମୁଁ କହିଲି କେଉଁଠି ରହୁଛନ୍ତି, ବଗଡ଼ା ଧର୍ମଶାଳାରେ। ମୁଁ ତାଙ୍କୁ ଅନୁମତି ମାଗିକରି ମୁଁ ଗଲି ଶ୍ୟାମଳା, ଶ୍ୟାମଳା ମୋତେ ଜଗନ୍ନାଥ କଥା ଯାହା କହିଲା ଆପଣମାନେ ବିଶ୍ୱାସ କରିପାରିବେ, ଦଶ ବାର ବର୍ଷର ଝିଅ ସେ ଜଗନ୍ନାଥଙ୍କୁ ଏତେ ଇଣ୍ଟିମେଟଲି ଜାଣିଛି, ଏବଂ ସେଦିନର କଥା ବେଶ ବିଷୟରେ ସେ ଏତେ ସୁନ୍ଦର ଭାବରେ କଥା କହିଚାଲିଛି ଜଗନ୍ନାଥଙ୍କ କଥା। ତେଣୁ ଶ୍ୟାମଳାର ଅନ୍ଧୁଣୀ ଶ୍ୟାମଳାର ଦର୍ଶନ ସେ କଥା ମୁଁ ମୋର ହେଇ ମୋର ଗୋଟା କଥା ଲେଖିଛି। ଜଗନ୍ନାଥ ଅଦ୍ଭୁତ ଠାକୁର, ଏବଂ ତାଙ୍କ ଲୀଳା ମଧ୍ୟ ଅଦ୍ଭୁତ, ତାଙ୍କ ପ୍ରତ୍ୟେକ ଲୀଳାରେ ଆପଣ ପାଇବେ ଗୋଟେ ନୈସର୍ଗିକ ଭାବନା ଅଛି, ଗୋଟେ ଚିନ୍ତା ଅଛି, ଯେଉଁ କାମ କରିବା ଆପଣ ବିଶ୍ୱାସ କରିଥିଲେ। ଏ ଯେଉଁ ବେଦଜ୍ଞ ପୁରୁଷ 1947 ମସିହା କଥା, ଭାରତ ସ୍ୱାଧୀନ ହୋଇଥାଏ ଅଗଷ୍ଟ 15 ତାରିଖରେ, ନଭେମ୍ବର 3 ତାରିଖରେ ବେଦ କର୍ମକାଣ୍ଡ ବିଦ୍ୟାପୀଠର ପୁରୀର ପ୍ରାଇଜ୍ ସେରିମୋନି ହେଉଥାଏ, ପ୍ରାଇଜ୍ ପୁରସ୍କାର ବିତରଣୀ ସଭା ସେତେବେଳେ ଥାନ୍ତି। ସେତେବେଳେ ଗୋବର୍ଦ୍ଧନ ପୀଠର ଯିଏ ଆମର ଗୋବର୍ଦ୍ଧନ ପୀଠ, ତାର ମହନ୍ତ ଥାନ୍ତି କିଏ, ଭାରତୀକୃଷ୍ଣ। ଭାରତୀକୃଷ୍ଣ ହେଉଛି 8ଟି ବିଷୟରେ ଏମ୍ଏ, ଆଉ ସବୁଥିରେ ସେ ଫାଷ୍ଟ, ଇଂଲିଶରୁ ମ୍ୟାଥମେଟିକ୍ସ ସାଂସ୍କୃତ ସବୁଥିରେ ସେ ଫାଷ୍ଟ ହେଉଥିଲେ, 8ଟି ବିଷୟରେ ଏମ୍ଏ। ସେ ହେଉଛନ୍ତି ଅଧ୍ୟକ୍ଷ ସେ ବେଦ କର୍ମକର ବିଦ୍ୟାପୀଠର, ଆଉ ସେତେବେଳେ ତାଙ୍କର ଯେ ତାଙ୍କର ସେ ଚେୟାରମ୍ୟାନ୍ ପରିଚାଳନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ ରଥ, ସେ ମଧ୍ୟ ଅଛନ୍ତି ବେଦ କର୍ମଚାରୀ। ପ୍ରାଇଜ୍ ବିଷୟରେ ସେ ପ୍ରାଇଜ୍ ସେରିମୋନି ହେଉଛି ସେତେବେଳେ ଗଭର୍ଣ୍ଣରକୁ, ଗଭର୍ଣ୍ଣର ଥିଲେ କାର୍ଯ୍ୟୁ କୈଳାସନାଥ କାର୍ଯ୍ୟୁ, ସେ ହେଉଛନ୍ତି ମ୍ୟାଥମେଟିକ୍ସରେ ଏମ୍ଏ। ତାଙ୍କୁ ସ୍ୱାଗତ ବିଷୟ ଯେତେବେଳେ ଦେଲେ, ଭାରତକୃଷ୍ଣ କହିଲେ ଯେ ଜଗନ୍ନାଥ ବିଷୟରେ କହିଲେ ଯେ ପ୍ରଭୁ ଜଗନ୍ନାଥ ଯେ ଏମିତି ଆମେ ବେଦଜ୍ଞ ପୁରୁଷ, ଆଉ ବେଦରେ ଏମିତି କିଛି ଗୋଟା ଆପଣଙ୍କର ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ନାହିଁ, ଗାଣିତିକ ପ୍ରଶ୍ନ ନାହିଁ, ଯାହାର ସମାଧାନ ବେଦର ଶ୍ଳୋକରେ ସମାଧାନ କରିହେବ ନାହିଁ, କି ଏକଥା ଭାରତକୃଷ୍ଣ କହିଥିଲେ। ଯେତେବେଳେ କାର୍ଯ୍ୟ ଯେତେବେଳେ ତାଙ୍କର କଥା ତାଙ୍କ ଆସିଲା, ଗଭର୍ଣ୍ଣର ସେ ଥିଲେ, ସେ କହିଲେ କହିଲେ ଭାରତକୃଷ୍ଣ କହିଲେ ଯେ ବେଦରେ ସବୁ ଗାଣିତିକ ପ୍ରଶ୍ନର ସମାଧାନ ହୋଇପାରିବ, ଏଇଟା ଅତିରଞ୍ଜ ଏକ୍ସାଜରେସନ୍ ହୋଇଗଲା, ଏଇଟା କହିବା ଉଚିତ ନୁହଁ,
ଭାରତକୃଷ୍ଣ ଭଳିଆ ପଣ୍ଡିତ କଥା କହିବା ଉଚିତ ନୁହଁ। ଭାରତକୃଷ୍ଣ କହିଲେ ମୁଁ ଯାହା କହିଛି ଅକ୍ଷରେ ଅକ୍ଷରେ ସତ। ସେ ବି ପ୍ରତିବାଦ କଲେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପ୍ରଶ୍ନ କହନ୍ତୁ ମୁଁ ସମାଧାନ କରିବି। ଆଜ୍ଞା କଥା ପ୍ରାଇଜ୍ ଗିଭିଙ୍ଗ ସେରିମୋନି ବ୍ଲାକ୍ବୋର୍ଡ଼ ଅଣାଗଲା। ବ୍ଲାକ୍ବୋର୍ଡ଼ ଅଣାଗଲା ପରେ ଭାରତକୃଷ୍ଣ ଅନୁରୋଧ କଲେ କାର୍ଯ୍ୟକୁ ଆପଣ ପ୍ରଶ୍ନ ଲେଖନ୍ତୁ, ମ୍ୟାଥମେଟିକ୍ ପ୍ରୋବ୍ଲେମ୍ ଲେଖନ୍ତୁ। ସେ ପ୍ରଶ୍ନ ଲେଖିଲେ, କହିଲେ ନାଇଁ ହିଁ ଆପଣ ତାକୁ ଆପଣ ଇଂଲିଶରେ ଲେଖିଦେଲେ, ଆପଣ ତାକୁ ସାଂସ୍କୃତିକ ଯେପରି ଭାଷାରେ ଲେଖିଦିଅନ୍ତୁ। ସେ ବର୍ତ୍ତମାନ ସେ ଆସିଲେ ଭାଷାରେ ବଦଳେଇ ଦେଲେ, ସଂସ୍କୃତ ଲେଖିଲେ। ଲେଖିଲା ପରେ ତାପରେ କହିଲେ ସମାଧାନ କରିବାକୁ ଚକ୍ ପଢ଼େଇଲେ। ଭାରତକୃଷ୍ଣ ତାଙ୍କ ଗୋଟେ ଛାତ୍ରକୁ ଡାକିଲେ, ବେଟା ସମାଧାନ କର, 16-17 ବର୍ଷର ଗୋଟେ ଯୁବକ। ସେ ଆସି ତାର ଉତ୍ତରଟି ଲେଖିଦେଲା, ଉତ୍ତର ଲେଖିଦେଲା। କାର୍ଯ୍ୟ କହିଲେ ନା ନା ଉତ୍ତର ଲେଖିଲେ ହେବନି, କ'ଣ ମ୍ୟାଜିକ୍ ଆଣିଥିବେ, ମନ୍ତ୍ର ଆଣିଥିବେ, କରିଥିବେ, ତାକୁ ଆପଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସୋପାନ ବାଇ ସୋପାନ ଷ୍ଟେପ୍ ବାଇ ଷ୍ଟେପ୍ ଗଡ଼ି ଆଣିକି ସେ ଉତ୍ତରରେ ପହଞ୍ଚନ୍ତୁ, କାର୍ଯ୍ୟ କହିଲେ। ଭାରତକୃଷ୍ଣ ପୁଣି ଶିଷ୍ୟକୁ କହିଲେ, ଶିଷ୍ୟକୁ କହିଲେ ବାବୁ ଷ୍ଟେପ୍ ବାଇ ଷ୍ଟେପ୍ ସୋପାନରେ ଗଡ଼ି ଆଣ। ସେ ଛାତ୍ର ସେଠୁ ପ୍ରତ୍ୟେକ ସୋପାନରେ ଗଡ଼ି ଆଣି ଯେମିତି ଉତ୍ତରରେ ପହଞ୍ଚି ଯାଇ, ସେ ଉତ୍ତରରେ କାର୍ଯ୍ୟଙ୍କ ମୁଣ୍ଡ ତଳକୁ ନେଇଯାଇଥିଲା, ଆଖିରୁ ଧୂଆ ଝରଝରି ପଡ଼ିଯାଉଥିଲା, ଏବଂ ସଭାରେ କ୍ଷମା ମାଗିଲେ, ମୁଁ କ୍ଷମା ମାଗୁଛି ଦୟାକରି, ମୁଁ କହିଦେଲି ଏତେ ପ୍ରକାର କହିଦେଲି, ମୁଁ ଜାଣିନଥିଲି ଯେ ଏଇଟା ବେଦିକ ମ୍ୟାଥମେଟିକ୍ସ ଆପଣ ଜାଣିଥିବେ ସୃଷ୍ଟି ହେଲା। ଏବଂ ବେଦଜ୍ଞ ପୁରୁଷ ଜଗନ୍ନାଥଙ୍କ ସହିତ ସ୍ୱୀକାର କରାଗଲା। ତାପରେ ପଚାରିଥିଲେ କାର୍ଯ୍ୟ ଭାରତକୃଷ୍ଣଙ୍କୁ, କେତେ ଦିନ ଲାଗିବ, ଆପଣ ଯଦି 6 ମାସ ଆସିବେ ମୁଁ ଆପଣଙ୍କୁ ଏଇ ବେଦିକ ମ୍ୟାଥମେଟିକ୍ସ ଦେବି। ଏବଂ ତାପରେ ଗଭର୍ଣ୍ଣର ଗାଡ଼ି ପ୍ରାୟ 6 ମାସ ଭିତରେ ଅଧିକାଂଶ ସମୟ ଭାରତକୃଷ୍ଣ ମଠରେ ଲାଗୁଥିଲା, ଗୋବର୍ଦ୍ଧନ ପୀଠ ମଠରେ ଲାଗୁଥିଲା। ତେଣୁ ଇଏ ହେଉଛନ୍ତି ଜଗନ୍ନାଥ ପରମ ବ୍ରହ୍ମ ପରମ ପୁରୁଷ। ଏବଂ ତାଙ୍କର ନୀତିରେ ଏ ପ୍ରକାର ଭାବରେ ବେଦର ନୀତି ଅଛି। ତାଙ୍କରେ ଆପଣ ଦେଖନ୍ତୁ ସ୍କନ୍ଦ ପୁରାଣରେ ଅଛନ୍ତି, ପୁରୁଷ ସୁମହତ୍ କ୍ଷେତ୍ର ପବିତ୍ର ପାସନ ଯତ୍ରାସ୍ତେ ଦାରବିତନୁ, ଦାରବିତନୁ ଧରିଛନ୍ତି, କିନ୍ତୁ ସେ ହେଉଛନ୍ତି କ'ଣ ନା ପରମ ପାବନ। ତତ ମାନୁଷ ଲୀଳା ପ୍ରଭୃତି ମନୁଷ୍ୟ ଲୀଳା କରୁଛନ୍ତି, ଆଉ ଜଗନ୍ନାଥ ଭଳିଆ ମାନବିକ ଲୀଳା ଖାଇଛନ୍ତି, ଦାରୁ ମୂର୍ତ୍ତି ମାନବ ଲୀଳା କରୁଛନ୍ତି। ଦେଖନ୍ତୁ ରାତିରେ ପ୍ରତିଦିନ ଭୋଗ ହେଉଛି, ପ୍ରତ୍ୟେକ ଦ୍ୱାର ପିଠା ହେଇଗଲା, ଦ୍ୱାର ପିଠା ହେଇଗଲା ହେଇଗଲା ପରେ ଆପଣଙ୍କର ଆଳତି ହେଇଗଲା, ମଙ୍ଗଳ ଆଳତି ହେଇଗଲା, ସେତେବେଳେ କ'ଣ ହେଉଛି ନା ତାପରେ ଦ୍ୱାର ସୂର୍ଯ୍ୟ ପୂଜା ନୀତି ସବୁ ଦେଖନ୍ତୁ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷହମ, ତିନିଟା ନୀତି ଆଗ ହେବ। ଦ୍ୱାରପାଳ ପୂଜା ଦେଖନ୍ତୁ, ମୁଁ ଆପଣ ଆସୁଛି ଯେତେବେଳେ ଦେଖନ୍ତୁ ଆମର ବାହାଘର ବ୍ରତଘର ହେଲେ ରାମା କ'ଣ ସଉଦା ଆଣିଛି, ଅଇଁଠା ଗୋଟେଇଛି, ସବୁ କରିଛି, କିନ୍ତୁ ତାକୁ କଥା କେହି ବୁଝୁନାହାନ୍ତି, ସେଇଟା ହେ ରାମା ଖାଇନି, ହେ ରାମାଠୁ କ'ଣ ଦୁଇଟା ଦେଇଦିଅ। କିନ୍ତୁ ଜଗନ୍ନାଥ ଦେଖନ୍ତୁ ଦ୍ୱାରପାଳଙ୍କୁ ଆଗ ଖାଇବାକୁ ଦେଉଛି, ନିଜେ ଖାଇବା ଆଗରୁ ଦ୍ୱାରପାଳ ପୂଜା ହେଉଛି। ତେଣୁ ଏ ପ୍ରକାର ପ୍ରଭୁ ଆପଣ ଦେଖିଛନ୍ତି, ଚିହ୍ନିବାକୁ ଜାଣେ ନାହିଁ ପରମନ, ସେ କି ପ୍ରଭୁ ପ୍ରଣକୁ ଭାଜନ। ତେଣୁ ଏ ପ୍ରଭୁର କେତେ ମାୟା ଆପଣ ଦେଖନ୍ତୁ, କେତେ ତାଙ୍କର କେତେ ସ୍ନେହ, କେତେ କେତେ ଦରଦି କେତେ ଦରଦି। ତେଣୁ ସେ କଥା ମନେ ପଡ଼ିଲେ ଆଜି ଆମକୁ ଲାଗେ କ'ଣ ନା ପ୍ରଭୁଙ୍କର ଯେଉଁ ଲୀଳା ଅଛି, ଏ ପ୍ରତ୍ୟେକ ଲୀଳାରେ ଆପଣ ଦେଖିବେ, ଆଜି ବି ଲୀଳା ସବୁ ଲୀଳା ସବୁ ଲୀଳା ଆବି ଯେତେବେଳେ ତରତର ହେଇ ଯାଆନ୍ତୁନି ମନ୍ଦିରକୁ, ଆପଣ ସ୍ଥିର ସ୍ଥିର ଭାବେ ଯାଆନ୍ତୁ, ରାତି ଅଧରେ ରହନ୍ତୁ, ପ୍ରଭୁଙ୍କ କଥା ଶୁଣିବେ, କି ବିଚିତ୍ର କଥା ସବୁ ଶୁଣିବେ, କି ଅଦ୍ଭୁତ କଥା ସବୁ ଶୁଣିବେ। ମୁଁ ଏବେ ମୁଁ ଯେଉଁ ମୋର ଜୀବନ ଯେଉଁ ଅନୁଭୂତି ସବୁ ବିଚିତ୍ର ଅନୁଭୂତି ସବୁ ଅଛି। ତେଣୁ ଏକଥା ଏ ଯେଉଁ କହିବା କଥା ଆପଣଙ୍କୁ ମୋର କହିବା କଥା ହେଉଛି କ'ଣ ନା ପ୍ରତ୍ୟେକ ଜିନିଷରେ ଯେଉଁ ମାନବିକତା ଫୁଟି ଉଠିଥାଏ। ମୁଁ ଆମ ସାଙ୍ଗରେ ଜଣେ ଥିଲା, ଆପଣ ଶୁଣିଲେ ମଜା କରନ୍ତି, କୌଣସି କେତେ ଜଣ ଯାହା ପ୍ରଭୁଙ୍କ କଥା ଲୀଳା ଦେଖନ୍ତୁ, ମୋ ସାଙ୍ଗରେ ଆମ ସାଙ୍ଗରେ ଜଣେ, ମୁଁ ଥିଲି ସହକାରୀ ପ୍ରଶାସକ, ଆଉ ଜଣେ ସହକାରୀ ପ୍ରଶାସକ ହେଲେ, ସେ ତାଙ୍କ ନାଁ କହିବେନି, ସେ ଜାତିରେ କୁମୁଟି, କୁମୁଟି ଆପଣ ଜାଣିଛୁ, ସାଧା ପଇସା ପତ୍ର ଭାରି ତାଙ୍କର କୁନ୍ଥୁ କୁନ୍ଥୁ ହୁଅନ୍ତି, ହେଲେ ତାଙ୍କୁ ଫାଇନାନ୍ସ ତା'ର ରଖାଯାଇଥାଏ। ତେଣୁ ଯେଉଁ ଆମେ କଟକ ଯାଇଥିଲୁ ଏତିକି ଟିକେ ରିଷ୍ଟାର କରୁଛୁ, ଠିକ ପଇସା ଟିକେ ଦେବାକୁ ହେଲେ, କିନ୍ତୁ ଯଦି ତାକୁ କହିବ ଏଇଖିନି ଏଠି କହିବ ଯେ ବର୍ତ୍ତମାନ ତୁ ଯଦି ବାଣୀବିହାରୀ ଯାଇ ଚାଲିକିରି ଯିବୁ, ତାହେଲେ 500 ଟଙ୍କା ଜଗନ୍ନାଥଙ୍କୁ ଦେବି, ଏ ଚାଲିବ ସାଙ୍ଗେ ସାଙ୍ଗେ ଚାଲିଲା। ତା ଭଳିଆ ଭକ୍ତ ବୋଧେ ମୁଁ ବ୍ରାହ୍ମଣ, ସେ କୁମୁଟି ବ୍ରାହ୍ମଣ ହେଲେ କ'ଣ, ତା ଭଳିଆ ତା ସାଙ୍ଗରେ ମୁଁ ସମାନ ହେଇପାରିବିନି। କୁମୁଟି ଯାଇଛି ଖାଇବାକୁ ଘରକୁ, ସେତେବେଳେ ହେଉଛି କାର୍ତ୍ତିକ ମାସ, ବହୁତ ଭିଡ଼, ଆପଣ ଜାଣିଛନ୍ତି କାର୍ତ୍ତିକ ମାସରେ ଭିଡ଼, ଦୋଳମଣ୍ଡପ ସାହି ଘର, ତା ଘରୁ ତା ସିଂହଦ୍ୱାରରୁ ତା ଘର 5 ମିନିଟ୍ ଲାଗିବ, ତା ଘରକୁ ଯାଇଛି କାର୍ତ୍ତିକ ଖାଇବାକୁ ଯାଇଛି। ସେ ତ ମୁଁ ତାପରେ ଫେରୁଛି, ଯେତେବେଳେ ଯେ ମୋ ସ୍କୁଟର ରଖିକିରି ମନ୍ଦିର ଯାଉଛି, ଆମ ଅଫିସ ରାଜମହଲ ରାଜାଙ୍କ ପ୍ରସାଦ ସାମ୍ନାରେ ବଡ଼ ଷ୍ଟେପ୍ ଥିଲା, ସେତେବେଳେ ଗଲାବେଳକୁ ସେ ବସିଛି, କହିଲା କ'ଣ କାଲି କୁଆଡ଼େ ଯାଇଥିଲୁ,
ମୁଁ କହିଲି ନାଇଁ ଏମିତି ଗୋଟେ ନା ଜଗନ୍ନାଥ ଅତି ଭଲ ମାନବ ପ୍ରାଣ ଭକ୍ତ ପ୍ରାଣ ଆଉ ଯାହା କହନ୍ତି ଦୟାର୍ଦ୍ର ହୃଦୟ ମହାପ୍ରଭୁ ଏସବୁ ଏ ତ କହିକି ଆସିଲୁ ବକ୍ତୃତାରେ ମୁଁ କହିଲା ନା ସବୁଠୁ ଯଦି ସ୍ୱାର୍ଥପର ଆଉ ସବୁଠୁ ଯଦି ବଦମାସ ଏ ହେଉଛି ଜଗନ୍ନାଥ ମୁଁ କହିଲି ଏଠି କାହିଁକି ହଠାତ୍ ଏମିତି ନା ଶୁଣ କ'ଣ ହେଲା ପୁଣି କ'ଣ ହେଲା ନା ଆଜି ଶୁଣୁ କାଲି ମୁଁ ଯାଇଥିଲି କାଲି ଖରାବେଳେ ଗଲା ଖାଇବାକୁ ଗଲା ଘରକୁ ଘରକୁ ଗଲା ପରେ ଖାଇବାକୁ ଗଲା ପରେ ଘରକୁ ସେଠି ତାପରେ ଖାଇଲେ ଲଞ୍ଚ ଖାଇକିରି ଫେରୁଛି 100 ଟଙ୍କା ପଡ଼ିଥିଲା ଜଗନ୍ନାଥ ରାସ୍ତା ଉପରେ ପଡ଼ିଥିଲା 100 ଟଙ୍କା ଚାରିଆଡ଼ୁ କୁମିଡ଼ି ଚାହିଁଲା ସେଠୁ 100 ଟଙ୍କା ଆଣି ପକେଟ୍ରେ ପକେଇଦେଲା 100 ଟଙ୍କା ପକେଟ୍ରେ ପକେଇଲା ତାପରେ ସେଠୁ ସାଙ୍ଗେ ସାଙ୍ଗେ ସେ ଟଙ୍କାଟା ଜଗନ୍ନାଥଙ୍କର ମୁଁ ତ ପାଇଲି ବରଦାନ ଦେଇଦେବି ଆଉ ସେ ତ ଫାଇନାନ୍ସ ଚାର୍ଜରେ ଚକଳ ଆସି ବସେଇଲା ତାହେଲେ ପରେ ସେଦିନ କ'ଣ ହେଇଛି ବହୁତ ଟଙ୍କା ମିଳୁଛି ବହୁତ ପଇସା ମିଳୁଛି ଆଚ୍ଛା ମୁଁ ତ ଯେଉଁ 100 ଟଙ୍କା ପାଇଲି ମୁଁ ତ ସେ ତ ଆଉ ତ କିଏ ନେଇଯାଇଥାନ୍ତେ ପୁରା ପାଇନଥାନ୍ତେ ମୋର 100 ଟଙ୍କା କାହିଁକି ଦେବି ମୁଁ 50 ମୋର 50 ଜଗନ୍ନାଥ କିଣିଲା ମୁଁ କହିଲି ହଉ ତାହେଲେ ଠିକ୍ ଅଛି ମୁଁ ତାପରେ କ'ଣ ହେଲା ନା ତାପରେ ଏତେ ଟଙ୍କା ପଇସା ମିଳିଲା ମୁଁ କହିଲି 50 ତାର ତ ଆଙ୍ଗୁଠି ନାହିଁ ଉଠେଇ ପାରିନଥାନ୍ତା ଆଉ କିଏ ନେଇଥାନ୍ତା ତେଣୁ ମୋର 60 ଜଗନ୍ନାଥ 40 ତାପରେ ଯେତେବେଳେ ଅଫିସ୍ ସରି ଆସୁଛି ଶେଷ ଆଡ଼କୁ ଅଫିସ୍ ଆସୁଛି ମୁଁ କହିଲି କ'ଣ ହେଲା ତୋତେ ଦେଇଦେଲୁ ନା ରହ ତାପରେ କହିଲା ପୁରା ନେଲା ତାପରେ କିଛି ହେଲା କିଣିଥାନ୍ତା କିଏ ନେଇଥାନ୍ତା କ'ଣ କରିଥାନ୍ତା ଆଜି ଏତେ ଟଙ୍କା ତ ମିଳୁଛି ଇଏ 100 ଟଙ୍କା କ'ଣ ମୋର 80 ଜଗନ୍ନାଥ 20 ଏକରି ନା ନାଁଟା କହିବିନି ଭଲ ନୁହେଁ ନାଁଟା ତା ଦସ୍ତଖତ କରିଥିଲା 100 ଟଙ୍କା ନୋଟ୍ ଉପରେ ମୁଁ କହିଲି ଦେଇ ନା ଦେନି ସେ ଚାଲି ଘରକୁ ଚାଲିଗଲି ଘରକୁ ଗଲା ମୁଁ କହିଲି ତାପରେ କ'ଣ ହେଲା ନା ଘରକୁ ଗଲି ଘରକୁ ଯାଇକରି ମୋ ସାର୍ଟ ପ୍ୟାଣ୍ଟ ବଦଳେଇଦେଲି ସେ ନମ୍ବର ହୁଣ୍ଡି ଗଣିବା ଡ୍ୟୁଟି ତେଣୁ ହୁଣ୍ଡି ଅଫିସରମାନଙ୍କର ଥାଏ ଆମର ସବୁ ଅଲଗା ଅଲଗା କେଉଁ ଦିନ କିଏ ଯିବ ତେଣୁ ପାଳି ହୁଣ୍ଡି ଗଣିବା ଦେଲେ ହୁଣ୍ଡି ଖୋଲା ହୁଏ ଜଣେ ଲୋକ ବସିବ ଜଣେ କର୍ମଚାରୀ ବସିବ ଜଣେ ଅଫିସର ବସିବ ଲେଖା ହେବ ବ୍ୟାଙ୍କ ବାଲା ସାଙ୍ଗେ ସାଙ୍ଗେ ଟଙ୍କା ନେଇଯିବେ ସେ ସବୁ କ'ଣ କଲା ସେଦିନ ସେଦିନ ଯାଇକି ଘରେ ପହଞ୍ଚିକିରି ପାର୍ଟି ଦେଲା ଫୁଲ୍ ପ୍ୟାଣ୍ଟ ସାର୍ଟ ପାର୍ଟି ଦେଇକିରି ତାର ଗୋଟେ ଲୁଗା ପଞ୍ଜାଇ ପିନ୍ଧିକିରି ବନ୍ଧୁକୁ ଚାଲିଗଲା ଟଙ୍କା ଗଣା ହେବାକୁ ଚାଲିଗଲା ଟଙ୍କା ଗଣା ହେଲା ହଉ ବସିଲେ ବ୍ୟାଙ୍କ ବାଲା ବସିବ ବସିଲେ ଥାକ ଥାକ ହେଇଗଲା ଆଗ 50 ଟଙ୍କିଆ 100 ଟଙ୍କିଆ 20 ଟଙ୍କିଆ ଯେଉଁ ଥର ଥାକ ହେଇଗଲା ତାର ଯେଉଁ 100 ଟଙ୍କିଆ ଥାକ ହେଲା ଦେଖିଲା ବେଳକୁ ତାର ସେ ଟଙ୍କାଟା ତାର ଅଛି କହିଲା ଆରେ ଏଇଟା କ'ଣ ଅଛି ଏଇଟା କ'ଣ ଆଜି ହେଲା ଆଉ ତାପରେ ସେଠି କହିପାରୁନି ସେଠି କ'ଣ କହିବ ମୋର ଟଙ୍କା ନେଲେ ଆଉ ସେ ଦସ୍ତଖତ ହେଇଛି ତାପରେ ସେ ଟଙ୍କା ଚାଲିଲା ବ୍ୟାଙ୍କ କହିଲା ଦେଖ ଦେଖିଲୁ ତ ମୁଁ ତ କହିଥିଲି 20 ଦେବି ବୋଲି ପୁରା ନେଇଗଲା ମୁଁ କହିଲା ଆଉ ମୁଁ କହିଲା ମୋତେ ହସ ଲାଗୁଥାଏ ମୁଁ ଆଉ ତା ହସିଲେ ପୁଣି ଆହୁରି ରାଗିବ ଭୟଙ୍କର ରାଗିଯାଇଥାଏ ମାନେ ଭୟଙ୍କର ରାଗିଥାଏ କାରଣ କୁମୁଟିର ଯାଇଛି ପୁରା 20 ଟଙ୍କା 80 ଟଙ୍କା ଯାଇଛି ତାପରେ ମୁଁ କହିଲି କ'ଣ ହେଲା ନା ତାପରେ ମୁଁ କହିଲି ତାପରେ ନା ଆଉ ଦର୍ଶନ ଫର୍ଶନ ନାହିଁ ମୁଁ କହିଲି ଦର୍ଶନ ନା ରାଗ ଲାଗିଲା ଆଉ କ'ଣ କି ଦର୍ଶନ କରିବି ସ୍ୱାର୍ଥପର ଲୋକଟା କିଛି ନେବ ତ କିଛି ବୁଝୁନି ହେଲେ ଆଚ୍ଛା ସାରା ପୁରୀ ଅନ୍ଧାର ହେଇଛି କାହିଁକିନା ଅନ୍ଧାର ଭିତରେ ଦୀପ ଜାଳିକି ଟଙ୍କା ଗଣା ହେଲା ପୁରା ସାରା ଅନ୍ଧାର କରିଦେଇଛେ ପୁରା କିଟି କିଟି ଅନ୍ଧାର ହେଇଛି ତେଣୁ କହିଲା ଏ ତ ଅନ୍ଧାର ତାପରେ କ'ଣ ହେଲା ତାପରେ ଘରକୁ ଗଲି ଆଉ ନମସ୍କାର ପ୍ରଭୁ ନାହିଁ ସ୍ତ୍ରୀ ସ୍ତ୍ରୀ ସବୁ ଘରକୁ ପହଞ୍ଚୁ ପହଞ୍ଚୁ ଆପଣ ତ ଜାଣିଛନ୍ତି ମାଆ ମାନଙ୍କ କଥା ମାଆ ମାନେ କହିଲେ ମୋତେ ରାଗିବେ ବୋଲି ଘରେ ପହଞ୍ଚିଲା ଏ ତୁମେ କୁଆଡ଼େ ଚାଲିଗଲ ଚାଉଳ ନାହିଁ ଅମକ ନାହିଁ ଆପଣମାନେ ପାଟି କରନ୍ତି ଏ କୁଆଡ଼େ ଚାଲିଗଲ ତୁମେ ଆସିଲ ପ୍ୟାଣ୍ଟ ତା ଟିକେ ପିଇ ଦେଇକି ଚାଲିଗଲ ମୁଁ ଟିକେ କ'ଣ ନେଇକି ଠାକୁରଙ୍କ ଘରେ ପକାଏ ଦେଖିଲା ବେଳକୁ କିଛି ନାହିଁ କିଛି ଭଲ କିଛି ନାହିଁ ମୁଁ ତୁମ ପକେଟରୁ କ'ଣଟା ବାହାର କରି ନେଇକି ହୁଣ୍ଡିରେ ପକେଇଦେଲି ନା ଆରେ ତୁଇ ନା ତେଣୁ ଜଗନ୍ନାଥ ପ୍ରକୃତ ଲୀଳା ଦେଖନ୍ତୁ କି ପ୍ରକାର ଭାବରେ ଭାରି ହସ ଲାଗିଲା ମୋତେ ତେଣୁ ତାପରେ ସେ ସବୁଠୁ ବୋଲେ ଚାଲିଗଲା କିଛି ବେଳ ପରେ ତାର ସେ ରାଗିଯାଆନ୍ତି ପୁଣି ତାପରେ ଆସିଯାଆନ୍ତି କିନ୍ତୁ ମୋ ରୁମ୍କୁ ଆସି ପଚାରିଲେ କହିଲେ ହେ ଠିକ୍ କଥା ହେଲା ମୁଁ କହିଲି କ'ଣ ଠିକ୍ କଥା ନା ସେ ଟଙ୍କାଟା ତ ମୋର ନୁହଁ ଆ ନେଲା ତା ନେଲା ମୁଁ କହିଲି ନାଇଁ ସେ କଥା ନୁହଁ ଆଉ ଗୋଟେ କଥା ମୁଁ କହିଲି କ'ଣ ଆଉ ଗୋଟେ କଥା କ'ଣ ମୁଁ କହିଲି କ'ଣ କହିଥିଲୁ କ'ଣ ନା ଆଙ୍ଗୁଠି ନାହିଁ କେମିତି ଉଠେଇବ କେମିତି ଉଠେଇଲା ଦେଖିଲୁ ତ ନା ଏଥର ଦେଖିଲି ପ୍ରକୃତରେ କେମିତି ଉଠେଇଲା ତେଣୁ ଏଇ ଜଗନ୍ନାଥଙ୍କର ଯେଉଁ ଲୀଳା ଅଦ୍ଭୁତ ଲୀଳା ଔଷଧମ ଜଗତ ସେତୁ ଭଗବାନଙ୍କର ହେଉଛି ନା ହେଉଛି ଔଷଧ ଔଷଧ ତେଣୁ ଔଷଧେ ସ୍ମରେତେ ବିଷ୍ଣୁ ବିଷ୍ଣୁଙ୍କୁ ଔଷଧ ଖାଇ ବିଷ୍ଣୁଙ୍କୁ ସ୍ମରଣ କରିବ ତେଣୁ ଭଗବାନଙ୍କର ନାଁ ହେଉଛି ଔଷଧ ସେଇଥିପାଇଁ ଅଛି ଆପଣଙ୍କୁ ଗୋଟିଏ କଥା ଖାଲି କହୁଛି ଯେ ଭାବୁଲ ସନ୍ନ୍ୟାସୀଙ୍କ କଥା ଆପଣ ଜାଣନ୍ତୁ ଭାବୁଲ ସନ୍ନ୍ୟାସୀ ବୋଲି ଜାଣିଥିଲେ ସେ କେସ୍ ଗୋଟେ କାଲକାଟା ହାଇକୋର୍ଟରେ ବଡ଼ କେସ୍ ଗୋଟେ ହେଇଥିଲା ଭାବୁଲ ସନ୍ନ୍ୟାସୀଙ୍କ କେସ୍ ସେ କେସ୍ର ବ୍ୟାକ୍ଗ୍ରାଉଣ୍ଡ ହେଉଛି ଏଇଆ ଯେ ଜଣେ ସେ ଜଣେ ଡାକ୍ତର ଥିଲେ ତାଙ୍କର ତାଙ୍କର ଜଣେ ତାଙ୍କର ଯେ ସ୍ତ୍ରୀ ଥିଲେ
ସେ ତା ଡାକ୍ତରଙ୍କ ପ୍ରେମରେ ପଡ଼ିଗଲେ। ଡାକ୍ତର ତାଙ୍କୁ ଆଣିକରି ଏ ଯେଉଁ ଭାୱେଲରେ ଯେ ରାଜା ଥିଲେ ତାଙ୍କୁ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲେ କ'ଣ ଇଞ୍ଜେକ୍ସନ୍ ଦେଲେ ନା ତାଙ୍କର ବଢ଼ିବ ବୋଲି, ଏନର୍ଜି ପାୱାର ବଢ଼ିବ ବୋଲି ଭାୱେଲ ସନ୍ନ୍ୟାସୀ ଇଞ୍ଜେକ୍ସନ୍ ଦେଲେ, ସେ ବିଷ ଇଞ୍ଜେକ୍ସନ୍ ଦେଇ ଚାଲିଲେ। ତେଣୁ ଅଲ୍ଟିମେଟଲି ସେ ତାଙ୍କର ଡେଥ୍ ହେଇଗଲା। ଭାୱେଲଙ୍କର, ଭାୱେଲ ରାଜକୁମାର ଡେଥ୍ ହେଇଗଲା ପରେ ତାକୁ ନେଇକରି ହିମାଳୟ ଉଦ୍ୟାନ ପୋଡ଼ା ହେଲା। ପୋଡ଼ା ଅଧା ପୋଡ଼ା ଅବସ୍ଥାରେ ବର୍ଷା ଆସିଲା, ତାକୁ ଧୋଇ ନେଇ ଚାଲିଗଲା। ସେତେବେଳେ ସ୍ୱାମୀ ରାମଙ୍କର ସେତେବେଳେ ଦେଖିଲେ ଯେ ଧୋଇ ତା ଶିଶୁକୁ କହିଲେ, ଦେଖିଲେ ସେ ଲୋକଟା ମରି ଚାଲି ଆସିଲେ। ଭାୱେଲ ସନ୍ନ୍ୟାସୀ ତାକୁ ଉଠେଇ ନେଇ ଆସିଲେ, ସବୁ ନେଇ ସେ ଭାସି ଯାଉଥିଲେ, କାରଣ ପୋଡ଼ି ଦେଇଛନ୍ତି, ମରିଗଲା ବୋଲି ଭାବିଲେ। ଫେରି ଆସୁଛନ୍ତି, ଫେରି ଆସିଲେ ସନ୍ନ୍ୟାସ ଆସିଲେ ତାଙ୍କ ପାଖରେ ରଖିଲେ। ଭାୱେଲ ସନ୍ନ୍ୟାସୀଙ୍କର ସେ ବିଷ ଇଞ୍ଜେକ୍ସନରୁ ଆଉ ସ୍ମୃତି ଶକ୍ତି ପୁରା ହ୍ରାସ ହୋଇଯାଇଥିଲା, ଆଉ ତାଙ୍କ ସ୍ମୃତି ଶକ୍ତି ନଥିଲା। ତେଣୁ ସେ ତାଙ୍କ ରାଜା ଥିଲା, ରାଜକୁମାର ଥିଲେ, ତାଙ୍କର ରାଜ୍ୟ ଥିଲା, ସେସବୁ କଥା ପୁରା ଭୁଲି ଯାଇଛନ୍ତି, ପୁରା ଭୁଲି ଯାଇଛନ୍ତି। ତାପରେ ସେତେ ଦିନେ ଯାଉଥିଲେ, ତାଙ୍କର ଭିକ୍ଷା ମାଗି ସେ ବୁଲୁଛନ୍ତି, ହଠାତ୍ ତା ଭଉଣୀ ଘରେ ଯାଇ ଭିକ୍ଷା ମାଗିଲେ। ଭଉଣୀ, ଆରେ ଇଏ ତ ମୋର ଭାଇ, ଚିହ୍ନା ପରିଚୟ ହେଇଗଲା। ଭାୱେଲ ମନେ ପକେଇଲା, ଆରେ, ତାପରେ ସ୍ମରଣ ଶକ୍ତି ଆସିଗଲା ଯେ ମୋର ହେଉଛି, ଇଏ ହେଉଛି ମୋର ରାଜ୍ୟ ଥିଲା। ତାପରେ ଭାୱେଲ ଗୋଟେ ବଡ଼ ରିପୋର୍ଟେଡ୍ କେସ୍ କାଲକାଟା ହାଇକୋର୍ଟରେ, ତେଣୁ କେସ୍ରେ ସେ ଜିତିଲେ। ଜିତିଲା ବେଳେ ସେ କହିଥିଲେ, ଜଗନ୍ନାଥଙ୍କୁ କହିଥିଲେ, ଯଦି ମୁଁ କେସ୍ରେ ଜିତିବି, ମୋ ରାଜ୍ୟ ଫେରିପାଇବି, ମୁଁ ଯୋଡ଼ିଏ କଥା ଦେବି, ଗୋଟିଏ ମାଳ ଦେବି। ତା ମାଳ ହେଉଛି ବେଡ଼ା ମାଳ, ଏଠୁ ଏଇ ଯାଏ ଲମ୍ବ ବେଡ଼ା ମାଳ ତାକୁ କହନ୍ତି। ଆଉ ଗୋଟିଏ ପତାକା ବାନ୍ଧିବି, ନୀଳ ଚକ୍ରୁ ନୀଳ ଦରିଆ, ଦୁଇଟା କଥା ମୁଁ କରିବି। ସେ ଜିତିଲେ, ମକଦ୍ଦମାରେ ଜିତିଲେ, ତେଣୁ ବେଡ଼ା ମାଳ ଅଛି, ବେଡ଼ା ମାଳ ଅଛି ଏବଂ ପତାକା ଅଛି। ପତାକା ତ ଆପଣ ଲଗେଇଥିଲେ, ଆପଣ ନୀଳ ଚକ୍ରୁ ନୀଳ ଦରିଆ ପୁରା ପତାକା ଲାଗିଥିଲା। ତେଣୁ ସେ ପେଡ଼ା ମାଳଟା ଏମିତି ମାଳ ଯେ ତା ଦେହରେ ତାକୁ ପିନ୍ଧିଲେ ଜଗନ୍ନାଥ ତାକୁ ମାନେ ହସି ଉଠିବେ, ପୁରା ପୁରା ଏତେ ଏଇ ଲମ୍ବା ମାଳ, ଏଇ ଲମ୍ବା ମାଳ ପୁରା ହସି ଉଠିବେ। ମଣି ମୁକ୍ତା ଥା ଏତେ ଖଞ୍ଜା ହେଇଛି ଯେ ତା ଦେହରେ ସବୁ ସାପ ଖେଳିଲା ଭଳିଆ ଏମିତି ଖାଲି ଖେଳିବ। ମୁଁ ତାକୁ ଦିଏନି କାହିଁକି ନା, ଏତେ ଫୁଟି କାମର ସୁନା କାମ ହେଇଛି ଯେ ତାକୁ କାଳେ ଅସୁବିଧା ହେଇଯିବ, କିଏ କାଳେ ହାତ କରିଦେବ। ତେଣୁ ମୁଁ ନିଜେ ରହିକି ତାକୁ ଥରେ ପିନ୍ଧେଇଥିଲି। ଅପୂର୍ବ ଦେଶ ଜଗନ୍ନାଥଙ୍କର ତା ଦେହରେ ଦେଖାଯାଏ, ଅପୂର୍ବ ଦେଖାଯାଆନ୍ତି। ତେଣୁ ତାପରେ ସେ ପେଡ଼ା ମାଳ ଦେଇଥିଲେ ଭାୱେଲ ସନ୍ନ୍ୟାସୀ ସହିତ ମେଳାବଣ ମଣ୍ଡପ। ତେଣୁ ଏ ପ୍ରକାର ଭାବରେ ଜଗନ୍ନାଥଙ୍କ ଲୀଳା ବହୁତ ପ୍ରକାର ଅଛି, ତାକୁ ଆପଣମାନେ ସମସ୍ତେ ଜାଣିବା ଦରକାର ଯେ କିପରି ଭାବରେ ଏ ପ୍ରଭୁଙ୍କର କି ଲୀଳା ଚାଲିଛି। ଏବଂ ଆପଣଙ୍କ ବାର ମାସରେ ତେର ଯାତ୍ରା ଯେଉଁ ହେଉଛି, ସବୁଥିରେ ମାନବିକତାର ସ୍ପର୍ଶ ଅଛି, ମାନବିକତା ଚୈତ୍ର ଯେଉଁଠି ମାନୁଷ ଲୀଳା ପ୍ରଭୁ ମନୁଷ୍ୟ। ଶୀତଦିନେ ଘୋଡ଼ି ହେଇ ପଡ଼ୁଛନ୍ତି, ଘୋଡ଼ ଲାଗି ହେଇଯାଉଛି, ଖରାଦିନେ ଯାଉଛନ୍ତି, ଚନ୍ଦନ ଯାତ୍ରା ହେଉଛି ଏବଂ ବୈଶ ଯାତ୍ରା ହେଉଛି, ରଥଯାତ୍ରା ହେଉଛି, କି ପ୍ରକାର ଭାବରେ ଯାତ୍ରା ସବୁ ଚାଲିଛି। ବାର ମାସରେ ତେର ଯାତ୍ରା ପ୍ରଭୁଙ୍କର ଚାଲିଛି ଏବଂ ଲୀଳା ଚାଲିଛି, ଜଗନ୍ନାଥ ଲୀଳା ଚାଲିଛି। ତେଣୁ ଏ ବିଷୟରେ ଆପଣ ଖାଲି ଏତିକି ଅବଧାନ କରାଉଛି ଯେ ପ୍ରଭୁଙ୍କର ଯେଉଁ ଲୀଳା ଚାଲିଛି ତା ଦେହରେ କ'ଣ ହେଉଛି। ଆପଣ ଯଦୁମଣିଙ୍କ କଥା ଶୁଣିଥିବେ, ହାସ୍ୟରସ କବିତା, ଇଟାମାଟିରେ ତାଙ୍କ ଘର ନୟାଗଡ଼ ପାଖରେ ଯଦୁମଣି ଲେଖିଥିଲେ, ଗୋଟେ କବିତା ଲେଖିଥିଲେ, ସେ କବିତାର ନାଁ ହେଉଛି ଅଶୀଟା ଳା ଅଛି ତା ଦେହରେ, ହୋଲ୍ କବିତାରେ ଅଶୀଟା ଳା ଅଛି, ଳା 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 ସେମିତି। ଆଉ ଚାରିଟା ପଦ ତା ଦେହରେ ଅଛି, ପ୍ରତ୍ୟେକ ପଦ ହେଉଛି ଗୋଟିଏ ପ୍ରତ୍ୟେକ ଯୁଗ ପାଇଁ, ସତ୍ୟ ତ୍ରେତୟା ଦ୍ୱାପର କଳି, କଳି ଯୁଗର ଯେଉଁ ଠାକୁର ତା ଦେହରେ ଜଗନ୍ନାଥଙ୍କ ନାଁ ସେ କହିଥିଲେ, ତା ସ୍ତ୍ରୀକି ନେଇ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ସେ କବିତା ଲେଖନ୍ତି ଆପଣ ଜାଣିଥିଲେ, ତା ସୁନ୍ଦର ଭାବରେ ଯଦୁମଣିଙ୍କର କଥା, ଆପଣଙ୍କ ଇଟାମାଟି, ଏସବୁ ସଂସ୍କୃତି ଆମର ନାହିଁ, ସଂସ୍କୃତି ଭୁଲିଗଲେଣି ଆମେ, କ'ଣ ହେଇଗଲୁଣୁ, କି ସୁନ୍ଦର କବିତା ତାଙ୍କର ଥିଲା। ଆଉ ଏତେ କବିତାରେ ଏତେ ସାଙ୍ଗେ ସାଙ୍ଗେ ସେ ଗଢ଼ି ଦେଉଥିଲେ କବିତା, ଯେତେ କବିତା ଅଛି ତାଠୁ ଆହୁରି କେତେ ଯେ ଲେଖିଥିଲେ ଇଟାମାଟିର ସେ ଲୋକ ଆଉ ନାହିଁ, ଆଉ ତା'ର ହିସାବ ମଧ୍ୟ ରହିନାହିଁ। ସେ ଯେଉଁ ଲେଖିଥିଲେ, ଜଣଙ୍କୁ ଉଦାହରଣ ସ୍ୱରୂପ ସେ ଗୋଟେ କଥା କହିଥିଲେ ଯେ ତାଙ୍କର ଜୀବନଟା ମଧ୍ୟ ଅତି ଭଲ, ଜଗନ୍ନାଥଙ୍କ ସମ୍ପର୍କ ଆପଣଙ୍କୁ ମୁଁ କହୁଛି। ସେ ଗୋଟେ ଜାଗା ମାଗିଥିଲେ, ହେ ରାଜା ମୋତେ ଗୋଟେ ଜାଗା ଦିଅ, ମୁଁ ଘର କରିବି ନୟାଗଡ଼ ରାଜାଙ୍କୁ। ବର୍ଷେ ଚାଲିଗଲା, ଭେଟିଦିନ ଶୁଣିବା ଭେଟିଦିନ କହିଛନ୍ତି, ବର୍ଷକ ପରେ କ'ଣ ହେଇଛି ଦେଖିଲା ବେଳକୁ ପୁଣି ରାଜା ପଚାରିଲେ, ଯଦୁମଣି ଜାଗା ପାଇଲ ଯେଉଁ କହିଥିଲ? ନା ମଣିମା, ବିଷ ଅସକରା ପିତକୁ ନାଶଇ ଗରୁଡ଼ ଗୋବର ଧନିଆ। ଗୋବରଧନୀ ବି ଗୋଟେ ଲୋକ ଥିଲା, ଯିଏକି ଜମିବାଡ଼ି କଥା ବୁଝୁଥିଲ, ରାଜା କହିଥିଲେ ଗୋଟେ ଜାଗା ଯଦୁମଣି, ଗୋଟେ ଜାଗା ଦେଇଦେବ। ସେ ଲେଖିଥିଲା, ବିଷ ଅସକରା ପିତକୁ ନାଶଇ, ରାଜା ଉତ୍ତର ଦେଉଛି କବିତାରେ, ଗରୁଡ଼ ଗୋବର ଧନିଆ। ବିଷକୁ କିଏ ନାଶ କରେ? ଗରୁଡ଼ ଅସକରା ହେଇଗଲା, ଅଳିଆ ଅସକରା ହେଇଛି, ଟିକେ ଗୋବର ଲିପିଦେଲୁ,
ଗୋବର ଆଉ ପିତ୍ତକୁ ନାଶ କଲେ ଧନିଆ ବିଷ ଅସକରା ପିତ୍ତକୁ ନାଶଇ ଗରୁଡ଼ ଗୋବର ଧନିଆ ମଣିମାଙ୍କ ଆଶା ମଣିମାଙ୍କ ଆଜ୍ଞା ନାଶ କରିଦେଲା ଗୌଡ଼ ଗୋବର ଧନିଆ ଗୌଡ଼ ହେଉଛି ଗୋବର ଧନ ସେ ମଣିମାଙ୍କ ଯେଉଁ ଆଶା ଯାଉ ତାକୁ ସେ ନାଶ କରିଦେଲା ଏ କବିତାରେ ଲେଖିବାରେ ଏକ୍ସପର୍ଟ ଥିଲେ ଯେଉଁ ତାଳ ଉପରେ ବସୁଛନ୍ତି ସାର୍ ବସୁଛନ୍ତି ରାଜାଙ୍କର ଗୋଟେ ଖୋସାମତିଆ ଯାଉଛି ଯଦୁମଣି ତା ଚାଳ ଉପରେ ଘର ଚାଳ ଘର ବସିଛି ବସିଲା ପରେ ଯେମିତି ଯାଉଛି ତାପରେ ସାଙ୍ଗେ ସାଙ୍ଗେ କହିଲେ ଟିକେ କ୍ଷମା କରିବି ଶବ୍ଦଟା ଆମେ ୟୁଜ୍ କରୁଛି ବୋଲି ଯେ ସାଙ୍ଗେ ସାଙ୍ଗେ ଯଦୁମଣି ଗୋପା ଶୁଆଟା ଯେମିତି ପୁଅ ଶୁଆଟା ସେମିତି ସେ ଯାଇ କହିଲା ଆଜ୍ଞା ଆପଣଙ୍କ ବାପାକୁ କହିଲା ଏମିତି ଆପଣଙ୍କୁ ବି କହିଲା ଶଳା କହିଲା ସାଙ୍ଗେ ସାଙ୍ଗେ ପିଲାଜି ଧରିକିରି ଆସିଲେ ଏ କ'ଣ ତମେ କ'ଣ ମୋ କ'ଣ ତୁମର କାମ କରୁଛ ମୋ ମୋ ବାପାକୁ କହିଲ ଗୋପା ଶୁଳା ପୁଅ ଶୁଳା ସେମିତି ନା ଆଜ୍ଞା କିଏ କହିଲା ନା ଆମକୁ କହିଲା ନା ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ ନା କ'ଣ ନା ମୁଁ ଚାଳଘରଟିଏ କରିଥିଲି ଚାଳଘରଟିଏ ପବନ ଆସିଲା ଉଡ଼େଇ ନେଇ ଚାଲିଗଲା ମୁଁ ତା ଦେହରେ କ'ଣ କଲି ତା ଗୋଟେ ଗୋଟେ ସେଠି ଖୁଞ୍ଚା ମାରିଥିଲି ସବୁ କିନ୍ତୁ ମାଙ୍କଡ଼ ଆସିଗଲା ଖୁଞ୍ଚା ସବୁ ଟାଣି ନେଇଗଲା ପବନ ହେଉଛି ବାପ ମାଙ୍କଡ଼ ହେଉଛି ପୁଅ ତେଣୁ ମୁଁ କହିଲି ବାପ ଶୁଳାଟ ଯେମିତି ପୁଅ ଶୁଳାଟ ମୁଁ ଆପଣଙ୍କୁ କାହିଁ କହିବି ନା ଆରେ ଯେମିତି କଥା ଆଜି କହିଥିଲା ତାକୁ ଶୁଳିରେ ବସା ଏତେ ତେଣୁ ଏଥିରେ ଜଗନ୍ନାଥଙ୍କର ଏଇ ଯେଉଁ ଯଦୁମଣି ସେ ଗୋଟେ କବିତା ଲେଖିଥିଲା ଅଶ୍ଳୀଳା ସ୍ତ୍ରୀକି ଆଣିଛି ସ୍ତ୍ରୀକି ଦେଖାଉଛି ପଳାହକ କୁନ୍ତଳା ନୀଳା ଚଳରେ ଖେଳା ଚଳାଇଛନ୍ତି ଚକା ଡୋଳା ଦେଖନ୍ତୁ ଗୋଟାଏ ଲାଇନ୍ରେ କେତେବେଳେ ଅଛି ବଳାହକ କୁନ୍ତଳା ନୀଳା ଚଳରେ ଖେଳା ଚଳାଇଛନ୍ତି ଚକା ଡୋଳା ଛଅଟା ସାତଟା ରହିଲାଣି ଏମିତି ଭାବରେ ପ୍ରତି ଯୁଗ ପାଇଁ ବଳାହକ କୁନ୍ତଳା ମାନେ ସ୍ତ୍ରୀକି କହୁଛି ମେଘବର୍ଣ୍ଣର ଯେଉଁ କେଶ ରାଶି କେଶ ରାଶି ଉପରେ ସେ କହୁଛି ବର୍ଣ୍ଣନା କରୁଛି ମୁଁ ନୀଳାଚଳ ଖେଳା ନୀଳାଇଛନ୍ତି ଚକା ଡୋଳା ନୀଳାଚଳରେ ଖେଳା ରହିଛନ୍ତି ଯେଉଁ ଚାରିଟା ପଦ ଥିଲା ଚାରି ଯୁଗର ଶେଷ ପଦରେ କଳିଯୁଗ କଥା ଅଛି କଳିଯୁଗ କଥା ଅଛି କଳିଯୁଗ କ'ଣ ଅଛି ନା ଏଇଠି ଯଦି ଯେଉଁ ଆପଣ ପ୍ରତି ତିନିଟା ଯୁଗ ଆପଣ କହିଛି ଚାରିଟା ପଦ ସେ ପଦ ଅଛି କ'ଣ ଅଛି କଳିଯୁଗ କଥା ସେ କହିଛନ୍ତି କଳିଯୁଗରେ କ'ଣ କ'ଣ ହେଉଛି କେମିତି ହେଉଛି ଆପଣ ଦେଖିବେ ଗୋଟେ କଥା ହେଉଛି ଯେ ସତ୍ୟ ତ୍ରେତୟା ଦ୍ୱାପର ଏଇ ତିନିଟା ଯୁଗରେ ଯେଉଁ ଯେଉଁ ଠାକୁରମାନେ ଥିଲେ ସେମାନେ ଅବତାର ଥିଲେ ଜଗନ୍ନାଥ ବିଷୟରେ ଆପଣ କନସେପ୍ଟଟା ଭଲକରି କ୍ଲିଅର କରନ୍ତୁ ଜଗନ୍ନାଥ ହେଉଛନ୍ତି କ'ଣ ନା ପରମ ବ୍ରହ୍ମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନିଟା ତାଙ୍କ ତାଙ୍କ ଠୁରୁ ଜାତ ଭଲକରି ବୁଝନ୍ତୁ ପରମ ବ୍ରହ୍ମ ତାଙ୍କର ପୁରା ହୋଲ୍ ହୋଲ୍ ଜଗନ୍ନାଥଙ୍କୁ କ'ଣ କରିବ ନା ଯେକୌଣସି ମନ୍ତ୍ରୀ ପୂଜା କରାଯାଇପାରିବ କାରଣ ତା ପରମ ବ୍ରହ୍ମ ତା ଗଣେଶ ସରସ୍ୱତୀ ସବୁ କରୁଛନ୍ତି ପିଲା ଆସନ୍ତି ସରସ୍ୱତୀ ମନ୍ଦିର ପୂଜା କରନ୍ତି କିଏ ଗଣେଶ ମନ୍ଦିର ପୂଜା କରନ୍ତି ସର୍ବରୂପମୟ ହେ ସର୍ବମନ୍ତ୍ରମୟ ପ୍ରଭୁ ସବୁ ପ୍ରକାର ପରମ ବ୍ରହ୍ମ ସବୁ ହୋଲ୍ କୃଷ୍ଣ ରାମ ସବୁ ତାଙ୍କଠୁ ଆସୁଛନ୍ତି ଅବତାରୀ ସେ ଅବତାର ନୁହନ୍ତି ତେଣୁ ପରମ ବ୍ରହ୍ମ ଗଣେଶ ମନ୍ଦିର ପୂଜା କରେ ବୁଦ୍ଧ ମନ୍ତ୍ରୀରେ ଜୈନ ମନ୍ତ୍ରୀରେ ସବୁ ମନ୍ତ୍ର ପୂଜା କରାଯାଇପାରିବ ତେଣୁ କ'ଣ ନା ସେଠି ଜଗନ୍ନାଥଙ୍କୁ ସେ କୁହାଯାଇଥାଏ ପରମ ବ୍ରହ୍ମ ସେ ଅଛନ୍ତି ତେଣୁ ଏଇ ଯେଉଁ ନୀତା ଆସୁନି ସେଠି କହୁଛି କଳିଯୁଗର କଥା ବର୍ଣ୍ଣନା କରୁଛନ୍ତି ଚାରିଟା ଯୁଗ ଟାଇମ୍ ଦେଉଛି ତିନିଟା ଯୁଗ ଛାଡ଼ି ଦେଉଛି କଳିଯୁଗ କଥା ଜଗନ୍ନାଥ ବର୍ଣ୍ଣନା କରୁଛନ୍ତି ମାଳା ଧରି ପିତୁଳା ପରି ସାଧୁ କଲଦୋଳା କୁଶଳା ନନ୍ଦେ କରି ରୀଳା ମାଳା ଧରି ପିତୁଳା ପରି ସାଧୁ କଲଦୋଳା କୁଶଳା ଚନ୍ଦେ କରି ରୀଳା ଭବାର୍ଣ୍ଣବକୁ ଭେଳା ଦେଇ ହେ ଚକା ଡୋଳା ପଳାଇ ଯାଅ ଏ ଯେଉଁଟା ଜଗନ୍ନାଥଙ୍କୁ ଜଗନ୍ନାଥ କଥା ସେ ବର୍ଣ୍ଣନା କରୁଛି ଶ୍ରୀ ଆଗରେ ମାଳା ଧରି ପିତୁଳା ପରି ସାଧୁ କଲଳା କୁଶଳା ନନ୍ଦେ କରି ଲୀଳା ହେଲା ମାଳା ଧରି ପିତୁଳା ପରି ସାଧୁ କଲଳା ସେ ଲୀଳା କରୁଛି ଆନନ୍ଦରେ କରୁଛି କ'ଣ ହେଉଛି ନା ସେ କରୁଛି ନା ସାଧାରଣ ହିସାବରେ ସେ କହୁଛନ୍ତି କ'ଣ କ'ଣ କହୁଛନ୍ତି ଯେ ଇଏ ଚାଲିଯାଉଛି ମାଳା ଧରି ପିତୁଳା ପରି ସାଧୁ କଲଳା କୁଶଳା ନନ୍ଦ କରି ଲୀଳା ଏଇ ଯେଉଁ ଳ ସବୁ ଆପଣ ଦେଖନ୍ତୁ କେତେ ଳ ଅଛି ତେଣୁ ସେଠି ସେ କହୁଛନ୍ତି ଯେ ଜଗନ୍ନାଥ ହେଉଛନ୍ତି କ'ଣ ନା କୁଶଳା ଆନନ୍ଦରେ ଲୀଳା କରୁଛନ୍ତି ହେଲା ମାଳା ଧରି ପିତୁଳା ପରି ସାଧୁ କଲଳା କୁଶଳା ନନ୍ଦ କରି ଲୀଳା କରୁଛନ୍ତି ଏବଂ ସେ କ'ଣ କହିଲେ କଳା ଧଳା କଳା ଭୁଜଙ୍ଗ ଶିର ଦଳା ଯଦୁମଣ୍ଡ ଗଳା ହେଳା ଉହଲା ମୁକୁଳା ତେଣୁ ଏ ହୋଇଲା ଅଶ୍ଳୀଳା ତେଣୁ ମାଳା ଧରି ପିତୁଳା ପିତୁଳା ହେଇକିରି ମଧ୍ୟ
ଭବାର ନବକୁ ଭେଳା ଦେଇ ହେ ଚକ୍ରା ଢୋଳା ପଳାଇ ଯାଅ ଦୁଃଖାକୁଳା ଭବାର ନବକୁ ଭେଳା କଳିଯୁଗ ଆସୁଛି ଦୁଃଖ ଯେତେବେଳେ କରୋନା ଆସୁଛି କ'ଣ ହେଉଛି ନାଶ ହେଉଛି ଚାରି ନାଶ ଆହୁରି ବିଶ୍ୱଯୁଦ୍ଧ ମୋତେ ଆଗେଇ ଆସୁଛି ଯାହା ମାଳିକା କହୁଛି ତେଣୁ ଭବାର ନବକୁ ଭେଳା ଦେଇ ହେ ଚକ୍ରା ଚକ୍ର ଚଳା ପଳାଇ ଯାଅ ଦୁଃଖାକୁଳା ଦୁଃଖରେ ପଳାଇ ଯାଉଛନ୍ତି ବାୟାବାବୁଙ୍କୁ ପ୍ରଶ୍ନ କରିଥିଲି ବାବା ମେଛ ନିବହ ନିଧନେ କଲି କର ଏସି କର ବାଳଂ ଥୁମ କେ ତୁମି ବକିମତି କରାଳ କରାଳ କାହିଁ ହୁଅନ୍ତି ଭଗବାନ ତ ଆସିବେ ସାଙ୍ଗେ ସାଙ୍ଗେ ନାଶ କରିଦେବେ ସତଳେଇ ଦେବେ ନା ଦେଖ ଏଠି ଠିପିଟା ଠିକ୍ ରୂପେ ବସିନି ରଙ୍ଗ ଫେଡ଼୍ ହେଇଯାଇଛି ତାକୁ ଖୋଲିବା କ'ଣ ମୁହଁଟା ଏମିତି ହେଇଯାଉନି ନଟ୍ ବଲ୍ ଠିକ୍ ଲାଗିନି ତମେ ତାକୁ ରେଞ୍ଚି ଲଗାଉଛ ପେନ୍ ଠିକ୍ ନିପ୍ ଯାଉଥିଲେ କାଳି ଯାଉଥିଲେ ଟିକେ ଠିକ୍ ଲାଗିନି ତେଣୁ ଯେତିକି ତୁମେ ଏତିକି ଟିକେ କରିବାକୁ ତୁମ ମୁହଁ ଏମିତି ହେଇଯାଉଛି ତାର ଏଡ଼େ ସୃଷ୍ଟି ସେ କେଡ଼େ ସୁନ୍ଦର ଭାବରେ ନଷ୍ଟ ହୋଇଯାଉଛି ତେଣୁ ତାକୁ ଯେତେବେଳେ ସଜାଡ଼ିବାକୁ ଆସୁଛି ତା ମୁହଁ ବିକଟ ତେଣୁ କ'ଣ ମେଛ ନିବହ ନିଧନେ କର ଏସି କର ବାଳଙ୍ଗ ଧୂମ କେ ତୁମି ବକିମେ ଭୟଙ୍କର ରୂପ ହେଇଯାଉଛି ତେଣୁ ସେ ଭୟଙ୍କର ରୂପ ହେଇକିଣି ଏଇ ମହାମାରୀରେ ଆପଣ କରୋନାରେ ମଧ୍ୟ ଦେଖୁଛନ୍ତି ବାୟ ବାବା ମୋତେ ବୁଝେଇଦେଲେ ମୁଁ ଆଶ୍ଚର୍ଯ୍ୟ କଲି କେଡ଼େ ସୁନ୍ଦର ଭାବରେ କଥାଟିଏ କହିଲେ ବଡ଼ ବଡ଼ ସୁନ୍ଦର କଥା କହନ୍ତି ବାବା କହନ୍ତି ମୁଁ କହିଲି ଜଣେ କିଏ କହିଲା ସଭାରେ ତାଙ୍କ ସତ୍ସଙ୍ଗରେ ବାବା ଅମୁକ ସାଧୁଟା ଭଣ୍ଡ ନାଇଁ ରେ ସାଧୁଟା ଭଣ୍ଡ ନୁହଁ ଭଣ୍ଡଟା ସାଧୁ ହେଇଯାଇଛି ତେଣୁ ବାୟ ବାବୁଙ୍କର କଥା ଗୁଡ଼ିକ ବଡ଼ ଅମୃତ କଥା ଅମୃତ କଥା ଜଗନ୍ନାଥଙ୍କ କଥା ତାଙ୍କ ବିଷୟରେ ଲୀଳାବଦ୍ଧ ବହୁତ କଥା ଅଛି ବାୟ ବାବୁଙ୍କ ରାମଦାସ ଥିଲେ ତାଙ୍କର ସେ ରାମଦାସଙ୍କର ଶିଷ୍ୟ ଥିଲେ ରାଧାରମଣଙ୍କ ଶିଷ୍ୟ ସ୍ୱର୍ଗଦ୍ୱାରରୁ ଆସୁଛନ୍ତି ଦେଖନ୍ତୁ କିପରି ଭାବରେ ଲୀଳା ଚାଲିଛି ଜଗନ୍ନାଥ ଲୀଳା ସବୁ ସ୍ୱର୍ଗଦ୍ୱାର ସ୍ୱର୍ଗଦ୍ୱାରରୁ ଆସୁଛନ୍ତି ମନ୍ଦିର ଆଡ଼କୁ ଆସୁଛନ୍ତି ଷଣ୍ଢଟିଏ ମରିପଡ଼ିଛି କେମିତି ପ୍ରସେସନ୍ ଯାଉଛି ରାମଦାସ କୀର୍ତ୍ତନ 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 ପ୍ରିୟ ରାମଦାସ ଯାଉଛନ୍ତି ମରିପଡ଼ିଛି ସାଙ୍ଗ ସାଙ୍ଗେ ସମେତ ସଙ୍ଗଟାକୁ କେମିତି ଟେକି ସଙ୍ଗଟାକୁ ତାହେଲେ ଶବଟା ପଡ଼ିଛି କେମିତି ଯିବା ସେ କହିଲେ ଜୋର କୀର୍ତ୍ତନ କର ଜୋର କୀର୍ତ୍ତନ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାସନମ୍ ଭାଗବତର ସଭା ଶେଷ ଶ୍ଳୋକ ଶୁଣନ୍ତୁ ଇଏ କରୋନାରେ ମଧ୍ୟ ଏଇଟା ଦାୟୀ ହେବା କରୋନାରେ ମଧ୍ୟ ଏଇଟା ଲାଗୁ କରନ୍ତୁ ନାମ ସଂକୀର୍ତ୍ତନ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାସନମ୍ ପ୍ରଣାମ ଦୁଃଖ ସମନଂ ତଂ ନମାମି ହରିଂ ପରଂ କେବଳ ଦୁଃଖକୁ ଦୂର କରି ହରିନାମ କରନ୍ତୁ ହରିନାମ ହରି ହରର ନାମ ହରର ନାମ ହରର ନାମେବ କେବଳ କଳୌ ନାସ୍ତିବ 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 ଗତିରଞ୍ଜତା କେବଳ ହରିନାମ କରିଦେଲେ ସଂକୀର୍ତ୍ତନ କଲେ ହେବ ସଂକୀର୍ତ୍ତନ କରିକି ଆସୁଛନ୍ତି ଷଣ୍ଢ ପଡ଼ିଛି କ'ଣ କରାଯିବ ଜୋର କୀର୍ତ୍ତନ କର ସେ ରାମଦାସ କହିଲେ ଜୋର କୀର୍ତ୍ତନ ହେଲା ସଂଘ ଉଠିଲା ଷଣ୍ଢ ଉଠିଲା ଯେତେବେଳେ ଉଠିଲା ତାପରେ କହିଲା ଆମେ ଚାଲିବା ନା ନା ଷଣ୍ଢ ହିଁ ଆମକୁ ଆମ ଶୋଭାଯାତ୍ରାରେ ଚାଲିବ ଶୋଭାଯାତ୍ରା ଷଣ୍ଢ ଲିଡ୍ କଲା ଏବଂ ରାମଦାସ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାସନମ୍ ପ୍ରଣାମ ଦୁଃଖ ସମନଂ ତଂ ନମାମି ହରିଂ ପରଂ ହରିଙ୍କି ହରିଙ୍କି ଆମେ ସ୍ମରଣ କରିବା ହରିଙ୍କି ସ୍ମରଣ କଲେ ହରି ହରିଙ୍କ ନାମ କୀର୍ତ୍ତନ କଲେ ସର୍ବ ପାପ ପ୍ରଣାସନମ୍ ପାପକୁ ନିଶା କରିବ ପୂର୍ବ ଜନ୍ମକୃତ ପାପଂ ଆପଣଙ୍କ ଏଇ ଯେଉଁ ବ୍ୟାଧି ରହୁଛି ପୂର୍ବ ଜନ୍ମକୃତ ପାପ ବ୍ୟାଧି ରୂପେଣ ବାଧତେ ଆମ ପୂର୍ବ ଏଇ ଯେଉଁ ପାପ ଅଛି ଏଇ ମୁଁ ଚାଲିପାରୁନି ମୋ କଥା ନିଯୋଗ ମୁଁ ଚାଲିପାରୁନି ଚାଲିପାରୁନି କ'ଣ ମୋର ପୂର୍ବ ପାପ ହେଉଛି ପୂର୍ବଜନ ପାପ ଛୁଟୁଛି ବିବେକାନନ୍ଦ କହିଥିଲେ ପାପର ପୂର୍ବ ପାପକୁ ଏବେ ଭୋଗ କରୁଛ ତେଣୁ ଏଭଳିଆ କର୍ମ କର ଯେପରି ଆଉ ଆର ଜନ୍ମରେ ତୁମେ କଷ୍ଟ ପାଇବନି ଯେତେ ଆମେ କଷ୍ଟ ଭୋଗୁଥାଏ ଆମ ପୂର୍ବ ଜନ୍ମକୃତ ପାପ ବ୍ୟାଧି ରୂପେଣ ବାଧତେ ତେଣୁ ଏ କଥା ଆଉ ବ୍ୟାଧିନୀ ମାଆଙ୍କର ନାଁ ହେଉଛି ବ୍ୟାଧିନୀ ବ୍ୟାଧିନାଶିନୀ ମାଆଙ୍କର ନାଁ ହେଉଛି ତେଣୁ ସେଇ ନାଁ କଥା ସ୍ମରଣ କରି ନାମ ସଂକୀର୍ତ୍ତନ କରି ଆମେ ଉଦ୍ଧାର ପାଇଯିବା ମୋତେ ଜଗନ୍ନାଥଙ୍କ କଥା ଆପଣ କହୁଛନ୍ତି ଜଗନ୍ନାଥଙ୍କ ଜୀବନ ସହିତ ଜଗନ୍ନାଥଙ୍କର ଆମର ଏପରି ସମ୍ପର୍କ ଅଛି ମୃତ୍ୟୁ ଆମର ନିଶ୍ଚୟ ହେବ ମୃତ୍ୟୁ ନିଶ୍ଚୟ ହେବ କିପରି ଭାବରେ କେଉଁ ଦିନ କିପରି ଆଚ୍ଛା ମୁଁ 7:05 ହେଇଗଲାଣି ମୁଁ ସାଢ଼େ ଦେଉଛି ଅଳ୍ପ ବେଳେ ଆଉ ଟିକେ ମୋତେ 15 ମିନିଟ୍ ଖଣ୍ଡେ ସମୟ ଦିଅନ୍ତୁ କାହିଁକି ଆପଣ ସମୟ ହେଇଗଲାଣି ଆଜି ମୁଁ କହୁଛି ନିର୍ଦ୍ଦେଶକୁ ଅନୁରୋଧ କରୁଛି ଯଦି ସୁବିଧା ହେବ ଆଉ କେତେବେଳେ ଯୋଗାଡ଼ କରନ୍ତୁ ଭଲ ଭାବରେ କରିବା ଆଜି କେବଳ କରିଦେବେ ସେ ଶେଷ କଥା ମୁଁ କହିଦେଉଛି ତେଣୁ ଏଇ ଯେଉଁ ନାମ ସଂକୀର୍ତ୍ତନ ଯଶ୍ୟ ପ୍ରାପଣା ସଂଘ ଆମେ ନାମ ସଂକୀର୍ତ୍ତନ କରି ପ୍ରମୁଖ ନାମ ସଂକୀର୍ତ୍ତନ କରି ତା ନା ମାଆଙ୍କର ନାଁ ହେଉଛି ବ୍ୟାଧିନୀ ବ୍ୟାଧିନାଶିନୀ ଏ ଜୀବନ ହେଉଛି ଜୀବନ ଜୀବନ ଜଗନ୍ନାଥ ଜୀବନ ଆଜିର ସର୍ବତା ଜୀବନ ପ୍ରଦୀପ ଜଳୁଥାଏ ନିତ୍ୟ ଆୟୁଷ ତୈଳ ଥିବା ଯାଏ ଆୟୁଷ ତୈଳ ସବୁ ନିଶେଷିତ ହେଲେ ନିର୍ବାଣ ସେ ହୋଇଯାଏ ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବା ଅଧିକାର ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର ଦେଖନ୍ତୁ ଆମର ଜୀବନ ଯେଉଁ ଦୀପ
ଇଏ ହେଉଛି ଜଳୁଥାଏ ଗଙ୍ଗାଧର ମେହର, ଇଏ ପାଠ ହେଉଛି ପଞ୍ଚମ ଶ୍ରେଣୀ, ପଞ୍ଚମ ଶ୍ରେଣୀର ଗଙ୍ଗାଧର ମହାପାତ୍ର ଲେଖୁଛି ଦେଖନ୍ତୁ। ଜୀବନ ପ୍ରଦୀପ ଜଳୁଥାଏ ନିତ୍ୟ, ଆୟୁଷ ତୈଳ ଥିବା, ଆୟୁଷ ତେଲ ଥିବା ପର୍ଯ୍ୟନ୍ତ ଜୀବନ ପ୍ରଦୀପ ଜୀବନ ଦୀପ ଜଳୁଥିବ, ଆୟୁଷ ତୈଳ ସବୁ ନିଶ୍ଚେଷିତ ସରିଯିବ, ନିର୍ବାଣ ସେ ହୋଇଯାଏ ନିଶ୍ଚିତ। ଆଉ ତୈଳ ତାର କିଏ ରଖୁଛି? ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବା ଅଧିକାର, ଅପକ୍ଷ ପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର, ସେ ତେଲ କାହା ଅଚିନ୍ତ୍ୟ ପୁରୁଷ ଚିନ୍ତା କରିହେବନି, ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବା ଅଧିକାର, ଅପକ୍ଷ ପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର ଯେମିତି କର୍ମ ଅପକ୍ଷ ପାତରେ ବଣ୍ଟନ କରନ୍ତି, ନହେଲେ ବିଜେଡ଼ି ହାତରେ ତେଲ ଥିଲେ ବିଜେପି ସଫା ହେଇଯାଆନ୍ତି, ବିଜେପି ହାତରେ ବିଜେଡ଼ି ସଫା ହେଇଯାଆନ୍ତି, କିନ୍ତୁ ନାହିଁ, ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବା ଅଧିକାର। ତେଣୁ ଏଇ ମୃତ୍ୟୁକୁ ଆମେ ଦରକାର, ମୃତ୍ୟୁର ହେଉଛନ୍ତି ନାମ ସଂକୀର୍ତ୍ତନ ଦସ୍ୟ ସର୍ବ ପାପ ଆସନ, ହରର ନାମ ହରର ନାମ ହରର ନାମେବ କେବଳମ ତଳୁ ନାସ୍ତିବ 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 ଗତି ଦଣ୍ଡତା। ତେଣୁ ଜଗନ୍ନାଥଙ୍କ ନାମ ସ୍ମରଣ କରି ଆମେ ଯଦି ଏହି କରୋନା ଭୟରୁ ଦୂର ହୋଇପାରିବା, ମୁଁ ଆହୁରି ମଧ୍ୟ ବହୁତ କଥା କହିବାର ଥିଲା କିନ୍ତୁ ସମୟ ଅତିକ୍ରାନ୍ତ, ପ୍ରାୟ ଦୁଇ ଘଣ୍ଟା ପାଖାପାଖି ହେଲାଣି, ଆଉ ଦିନେ ପୁଣି ନିର୍ଦ୍ଦେଶକୁ କହୁଛନ୍ତି ସୁବିଧା ହେବ ଆଉ ଥରେ କହିବା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ସାଧାରଣ କଥାରେ ବ୍ୟାଧିନୀ ବ୍ୟାଧିନୀ ଆସିନୀ ଦୁର୍ଗାଙ୍କ ନାଁ ସ୍ମରଣ କରିବା, ଯାହାକୁ ନାଁ ସ୍ମରଣ କରନ୍ତୁ, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, କାହିଁକିନା ପ୍ରଭୁ ହିଁ ସବୁଥିରେ ଉଦ୍ଧାର କରିବେ। ଯମ ଯେ ନ ଜାଣଇ ବାଳୁତ ଯୁବା ଜିଥୁ ବୋଲି ମନେ କରିଛୁ ଅବା, ଜଣେ ହେ ଏଥୁ କେହି ନୁହେଁ ଅମର, ଜଗତ୍ନାଥଙ୍କୁ ଭଜ ହେବୁ ଉଦ୍ଧାରରେ, କହି ମନ ଆରେ ମୋ ଭୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, କହି ମନ ଆରେ ମୋ ଭୋଲ କର। ପ୍ରଭୁଙ୍କ ନାମ ସ୍ମରଣ କରିବା, ପ୍ରଭୁଙ୍କ ବିଷୟରେ ଜାଣିବା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଯେଉଁ ମାନବିକତା ଅଛି ତାକୁ ଆମ ଜୀବନରେ ପ୍ରୟୋଗ କରିବା, ତେଣୁ ଜଗନ୍ନାଥଙ୍କୁ ସ୍ମରଣ କରି ଆମ ଜୀବନକୁ ଧନ୍ୟ କରିହେବ। ଆପଣମାନଙ୍କୁ ଏତିକି କହୁଛି, ତାପରେ କହୁଛି ସେତେବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଭଗବାନଙ୍କ ନାମ କୀର୍ତ୍ତନ କଲେ ଆମେ ସଂସାର ରହିବାନି। ଏଇ କେତେ ଘଣ୍ଟା ଚାଲିଗଲାଣି ଆମେ, ମୁଁ କହିଯାଉଛି ଆପଣ ଶୁଣୁଛନ୍ତି, ଆନନ୍ଦ ଲାଗୁଛି। ମୋ ନାମ ସ୍ମରଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହଁ ସଂସାରୀ। ସଂସାରୀ ହୁଏନି, ଆମେ ସଂସାର ନଥାଏ, ଆମେ ଭକ୍ତି ଯୋଗର ଅଧିକାରୀ ଆମେ ଆସି ରହିବୁ। ବର୍ତ୍ତମାନ ମୁଁ ଏକଠୁ ସାରୁଛି, ଧନ୍ୟବାଦ ଦେଉଛି ନିର୍ଦ୍ଦେଶକୁ, ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ମୋ କଥା ଅତି ସାଧାରଣ ଲୋକଟେ, ମୁଁ ତ ଜ୍ଞାନବର ବେଶୀ ନାହିଁ, ପ୍ରଭୁଙ୍କ କଥା ତାଙ୍କ ପାଖରେ ଠିକ ଯାହା ତାଙ୍କ ପାଖରେ ଥିଲି ବୋଲି କେତେ କଥା କହିପାରୁଛି ଶୁଣିଲେ ଆପଣମାନେ ଆନନ୍ଦର ସହ ଶୁଣିଲେ। ଆପଣମାନେ ପରମ ବ୍ରହ୍ମ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି ଏବଂ ସେସବୁ କହୁଛି ଜଗନ୍ନାଥଙ୍କ ନାଁରେ ଟିକେ ଜୟଧ୍ୱନି କରିବା, ଜୟଧ୍ୱନି ଶେଷରେ ମୋର ଏତିକି ଅନୁରୋଧ। ଜୟଧ୍ୱନି କାହିଁକି ଯାଏ ନା, ଜୟଧ୍ୱନି କରିବାର କାରଣ ଏତେ କାରଗିଲ ଯୁଦ୍ଧ ତ ଲାଗୁନି, ଏତେ ୟୁକ୍ରେନ୍ରେ ଯୁଦ୍ଧ, ଜୟଧ୍ୱନି କାହିଁ କରାଯାଏ? ଜୟଧ୍ୱନି କରିବା ଉଦ୍ଦେଶ୍ୟ ଦେଖନ୍ତୁ, ଏ ମାଇକ୍, ଏ ଲାଇଟ୍, ଏ ହଲ୍, ଏସବୁ କାହାର ପାୱାର ହାଉସ୍କୁ, ପାୱାର ହାଉସ୍ ତୁମେ ଜୟ ହୋଇଥାଉ, ତୁମର ଯେ ଜୟ ହେବ, ମାଇକ୍ ଠିକ୍ ଚାଲିବ, ମିଶନ ଠିକ୍ ଚାଲିବ, ଆପଣମାନେ ଶୁଣିବେ, ଲାଇଟ୍ ଠିକ୍ ସବୁ ହେବ। ତେଣୁ ସବୁଥିରେ ପାୱାର ହେଉଛନ୍ତି ଅନୁକୂଳ, ଜଗନ୍ନାଥ ହେଉଛନ୍ତି ସବୁ ପାୱାରଫୁଲ, ପ୍ରଭୁଙ୍କର କୃପା ଯାହା ପରମ ବ୍ରହ୍ମ, ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମଙ୍କ ନାମ ସ୍ମରଣ କରି ତାଙ୍କର ଜୟଧ୍ୱନି କରିବା, ଆନନ୍ଦର ସହିତ କହିବେ ମୁଁ କହୁଛି, କାହିଁକିନା ଜୟଧ୍ୱନି କଲେ ପ୍ରଭୁଙ୍କର ଜୟଧ୍ୱନି ଏଇଥିପାଇଁ ଦିଆଯାଏ, କାରଗିଲ ଯୁଦ୍ଧ ନୁହଁ, ଏ ମାଇକ୍ ଏ ଫାଇଲ୍ ଯେମିତି ସମସ୍ତେ ପ୍ରଶ୍ନ କରେ, ପାୱାର ହାଉସ୍ ତୁମର ଠିକ୍ ରହୁ, ଆମର ସେମିତି ମିଟିଂଟା ଠିକ୍ ହେବ, ସେମିତି ପ୍ରଭୁଙ୍କର ଜୟଧ୍ୱନି ହେଲେ ସବୁ କଥା ହବ। ଅନୁକୂଳେ ଜଗନ୍ନାଥ ଅନୁକୂଳମ ଜଗତ୍ ରାମ, ପ୍ରଭୁ ଅନୁକୂଳ ହେଇଗଲେ ପରବ୍ରହ୍ମ ଅନୁକୂଳ ସବୁ ଅନୁକୂଳ ହେଇଯିବ, ସେଇଥିପାଇଁ ଟିକେ ଜୟଧ୍ୱନି ମୋ ସହ ଯୋଗ ଦେବେ ଏବଂ ତାହା ହିଁ ମୋର ଶେଷ କଥା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋ ଭଳି ଅକିଞ୍ଚନ ଠାରୁ ମୋର କିଛି ଜ୍ଞାନ ନାହିଁ, ପ୍ରଭୁଙ୍କ ପାଖରେ କେତୋଟି ଦିନ ଥିବାରୁ ତାଙ୍କ ସେବା କଥା କହିକିରି ଆପଣଙ୍କ କଥା କହିବି। ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ବଳଭଦ୍ର ସ୍ୱାମୀ କି, ବୋଲ ସୁଭଦ୍ରା ମୟା କି, ବୋଲ ଚକ୍ର ସୁଦର୍ଶନ କି, ବୋଲ ମାଧବ କି, ବୋଲ ଭୂଦେବୀ କି, ବୋଲ ଶ୍ରୀଦେବୀ କି, ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
विधिवत भाव में धन्यवाद प्रस्ताव देवा पूर्व मुझे गोटे कथा खाली कहबी सर प्रथम कही अनेक मूल्यवान बही से आणिक आसी जो मैंने चाहिए नहीं पारे एठूर जो तृतीय नयन बही कथा जो प्रथम उल्लेख करते जो थे कि आकाशचारी साधु मैंने आसती से बही अंतर्भुक्त अच्छी जो मैंने चाहिए नहीं पारे बर्तमान मुझर विभाग उपंजय कुमार बेहरा बाबू को अनुरोध करी से आनुष्ठानिक भाव धन्यवाद नमस्कार आज 61वां संस्कृत चर्चा सम्पन्न श्रीजुक्त नवीन्द्र नारायण मिश्र महोदय जीवन और श्रीजगन्नाथ उपर निजर अनुभूति भित्तिक वक्तव्य रखिले बहुमूल्य समय दे कार्यक्रम अंशग्रहण करुक्त मिश्र महोदय को ओडिशा राज्य अभिलेखागार तथा ओडिया भाषा साहित्य संस्कृति विभाग तरफ धन्यवाद अर्पण करुच्ची विभाग निर्देशक तथा अतिरिक्त शासन सचिव श्रीजुक्त रंजन कुमार दास महोदय प्रत्येक तत्वावधान उक्त कार्यक्रम सफल रूपायन हो पार्थिवर श्री दास महोदय को कृतज्ञता ज्ञापन करतीस ओडिशा राज्य अभिलेखागार अधीक्षक डॉक्टर शेख सलमन अली महोदय एवं अभिलेखागार समस्त कर्मचारीवृंद को धन्यवाद अर्पण करने आलोचना चक्र को सफल कर प्रत्येक दर्शक बुद्धिजीवी गणमाध्यम प्रतिनिधि एवं शिक्षावित ओडिशा राज्य अभिलेखागार तथा ओडिया भाषा साहित्य संस्कृति विभाग तरफ धन्यवाद अर्पण करुच्छे वंदे उत्कल जननी।